ଓହୋ ଆପଣ ବୁଝୁନାହାନ୍ତି କାହିଁକି ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବିନି ଆଇ କ୍ୟାଣ୍ଟ ହେଲ୍ପ ୟୁ ନୋ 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 ଆରେ କାହିଁକି ମୋତେ ଆପଣ ରିଚିଟ୍ କରୁଛନ୍ତି କହିଲେ ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବିନି ବାସ୍ ସରି ସରି ମ୍ୟାଡ଼ାମ୍ ଇୟର୍ ଇଜ୍ ନୋ ଭେକେନ୍ସି ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି ହୋଟେଲ୍ରେ କେଉଁ ଗୋଟାଏ ବି ରୁମ୍ ଫାଙ୍କା ନାହିଁ ବରଂ ଭଲ ହବ ଆପଣ ଅନ୍ୟ ହୋଟେଲ୍ ଦେଖନ୍ତୁ ଦେଖନ୍ତୁ ସାର୍ ମୁଁ ଏରିଆର ସବୁ ହୋଟେଲ୍ ବୁଲି ସାରିଲିଣି ଏଇଟା ହେଉଛି ମୋ ପାଇଁ ଲାଷ୍ଟ ହୋଟେଲ୍ ସମସ୍ତେ ସେଇ ଗୋଟାଏ କଥା କହୁଛନ୍ତି ସହରରେ ଶୈଶବ ଧରା ଲାଗୁ ହୋଇଛି ଆପଣ କୁହନ୍ତୁ ମୁଁ ଏକୁଟିଆ ଝିଅ ପିଲାଟା ରାତି ଅଧରେ କୁଆଡ଼େ ଯିବି କ'ଣ କରିବି କ୍ଷମା କରିବି ମ୍ୟାଡ଼ାମ୍ ଇଚ୍ଛା ଖାଇବି ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବି ଦେଖନ୍ତୁ ସାର୍ ଆପଣଙ୍କର ହୋଟେଲ୍ରେ ପଛେ ଆପଣ ମୋତେ ରୁମ୍ ନଦେଲେ ନାହିଁ କିନ୍ତୁ ଆପଣଙ୍କ ଏଇ କରିଡୋର୍ରେ ଆଜି ରାତିରେ ଟିକେ ରହିବା ପାଇଁ ଅନୁମତି ଦେଇଦିଅନ୍ତୁ ବିନା ପଇସାରେ ନୁହଁ ଆଜ୍ଞା ଆପଣ ଯେତେ ଟଙ୍କା କହିବି ମୁଁ ସେତେ ଟଙ୍କା ରାତି ଦେବା ପାଇଁ ରାଜି ଅଛି ମ୍ୟାଡ଼ାମ୍ ମୁଁ ଏଇ ହୋଟେଲ୍ରେ ଚାକିରି କରିଛି ସାର୍ ଏଇଠୁ ପଇସା ନେଇ ମୁଁ ପରିବାର ଚଳାଏ ଆପଣ ଜଣେ ଝିଅ ପିଲା ବାହାରେ ରହିବେ ହୋଟେଲ୍ରେ କେତେ ପ୍ରକାର ଲୋକ ଅଛନ୍ତି ସାର୍ କାଲି ସକାଳେ ଯଦି ଆପଣ କିଛି ହେଇଯାଏ ତାହେଲେ ହୋଟେଲ୍ ତ ବଦନାମ ହବ ମାଲିକ ମୋତେ ଚାକିରିରୁ ବାହାର କରିଦେବ ତେଣୁ ମୁଁ କହୁଛି ଯେତେ ଶୀଘ୍ର ଏଠୁ ଚାଲିଯାଆନ୍ତୁ ପ୍ଲିଜ୍ ଦେଖନ୍ତୁ ସାର୍ ଆପଣ ଖାଲି ଆପଣଙ୍କ ଚାକିରି କଥା ଚିନ୍ତା କରୁଛନ୍ତି ଆପଣଙ୍କ ପରିବାର ଆପଣଙ୍କ ପିଲା ଛୁଆ କଥା ଚିନ୍ତା କରୁଛନ୍ତି ହେଲେ ଥରୁ ଟିକେ ମୋ କଥା ଚିନ୍ତା କରୁନାହାନ୍ତି ମୁଁ ଯଦି ଆପଣ ନିଜ ଭଉଣୀ ହେଇଥାନ୍ତି ତଥାପି ମୁଁ କୌଣସି ସାହାଯ୍ୟ କରିପାରିନଥାନ୍ତି କାରଣ ହୋଟେଲ୍ର ନିୟମ ମାନିବା ମୋର ଧର୍ମ ଦୟାକରି ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ ଦେଖନ୍ତୁ ସାର୍ ମୁଁ ଆପଣଙ୍କ କଥା ବୁଝୁଛି ହେଲେ ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି ଆପଣ କହୁନାହାନ୍ତି ଏକୁଟିଆ ଝିଅ ପିଲାଟା ରାତି ଅଧରେ ରାସ୍ତାରେ ବୁଲିଲେ ତା ଅବସ୍ଥା କ'ଣ ହବ ଆପଣ କ'ଣ ଜାଣିପାରୁନାହାନ୍ତି ମୁଁ ଆପଣ ହାତ ଯୋଡ଼ୁଛି ସାର୍ ମୁଁ ଆପଣଙ୍କୁ ନେଉରାଉଛି ମୋତେ ଦୟା କରନ୍ତୁ ମୋ ପରିସ୍ଥିତି ମ୍ୟାଡ଼ାମ୍ ପ୍ଲିଜ୍ ଯୋଉ ଫାଉଣ୍ଡେସନ୍ ଆପଣଙ୍କ ପ୍ରୋଗ୍ରାମ ପାଇଁ ବୁକ୍ କରିଥିଲା ସିଏ ଆପଣ ସବୁ ବ୍ୟବସ୍ଥା କରିବା କଥା କିନ୍ତୁ ସେମାନେ ତ ଆତଙ୍କବାଦୀ ଭୟରେ କିଏ କୁଆଡ଼େ ଯାଇଛନ୍ତି ତାକୁ ପତା ହିଁ ନାହିଁ ମୁଁ ଆପଣଙ୍କୁ କି ସାହାଯ୍ୟ କରିବି କହିଲି ବରଂ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ନେଉରାଉଛି ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ ତା ନହେଲେ ମୁଁ ବାଧ୍ୟ ହୋଇ ଦରୱାନଟାକୁ ଆପଣଙ୍କୁ ବାହାର କରିବି ଠିକ ଅଛି ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ ସାର୍ ମାନେ ମୁଁ ବିଶ୍ୱାସ କରନ୍ତୁ ଆପଣଙ୍କୁ ଦେଖା କରିବାକୁ ମୋର ବହୁତ ଇଚ୍ଛା ଥିଲା ଭଗବାନଙ୍କର ଇଚ୍ଛା ଦେଖନ୍ତୁ ଦେଖା ହେଇଗଲା ସତରେ ଆପଣଙ୍କ ସ୍ୱରରେ ଯାଦୁ ଅଛି କିଛି ଲାଭ ନାହିଁ ଆଜ୍ଞା ଏଠି କେବଳ କଳାକାରମାନଙ୍କୁ ଷ୍ଟେଜ୍ରେ ତାଳି ମିଳେ ଆଉ ପ୍ରଶଂସା ବି ମିଳେ କିନ୍ତୁ ମୋର ରଙ୍ଗ ଛାଡ଼ିଗଲା ପରେ ତାକୁ କେହି ବି ପଚାରନ୍ତିନି ସାମାନ୍ୟ ଟିକେ ସାହାଯ୍ୟ କରିବା ପାଇଁ ତାକୁ କେହି ବି ହାତ ବଢ଼େଇ ଦିଅନ୍ତି ନାହିଁ ନାହିଁ ଆପଣ ସେମିତି କାହିଁ ଭାବୁଛନ୍ତି ମୋତେ କୁହନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି କହିଲେ ବି କିଛି ଲାଭ ନାହିଁ ଆଜ୍ଞା ମ୍ୟାଡ଼ାମ୍ ହୋଟେଲ୍ରେ ରହିବା ପାଇଁ ଗୋଟେ ରୁମ୍ ଚାହୁଁଥିଲେ ହୋଟେଲ୍ ତ ରୁମ୍ ଫାଙ୍କା ନାହିଁ ମୁଁ ତାଙ୍କୁ ରଖିବି କେମିତି କିନ୍ତୁ ତାଙ୍କର ଗୋଟାଇଛି ରୁମ୍ ନହେଲା ନାହିଁ ସେ କରିଡର୍ରେ ରହିବି ବଡ଼ ଅଡ଼ୁଆ ଝିଅ ପ୍ଲିଜ୍ ମ୍ୟାଡ଼ାମ୍ ଯାଆନ୍ତୁ ଠିକ୍ ଅଛି ଆପଣ ଟେନସନ୍ ହୁଅନ୍ତୁନି ହେଲା ମୁଁ ଚାଲିଯାଉଛି ଏନିଅନ୍ତୁ ଆପଣଙ୍କ ଫୋନ୍ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ ଆସୁଛି ସରି ମ୍ୟାଡ଼ାମ୍ ଶୁଣନ୍ତୁ ଆପଣ ଏଇ ହୋଟେଲ୍ରେ ରହିବେ କେମିତି ରହିବେ ମୁଁ ପୁରା କହୁଛି ହୋଟେଲ୍ ରୁମ୍ ଫାଙ୍କା ନାହିଁ କୋଉଠି ରହିବି ସେ ମୁଁ ବୁକ୍ କରିଥିବା 302 ନମ୍ବର ରୁମ୍ଟା ମ୍ୟାଡ଼ାମ୍ଙ୍କୁ ଦେଇଦିଅନ୍ତୁ କିନ୍ତୁ ଆପଣ ଆପଣ କୋଉଠି ରହିବେ ଆରେ କିଛି ନାହିଁ ମୋ ପୁଅ ପିଲାଟା
ରାତି ସାରା ହୋଟେଲ ବାହାରେ ରହି ମୋବାଇଲରେ ମ୍ୟାଡମଙ୍କ ଗୀତ ଶୁଣିବି ଆଉ ସକାଳ ହେଲେ ଚାଲିଯିବି ଆସନ୍ତୁ ମ୍ୟାଡମ୍ ମୁଁ ଆପଣଙ୍କ ରୁମ୍ରେ ଛାଡ଼ି ମୋ ଜିନିଷ ପତ୍ର ନେଇଆସିବି ନାଇଁ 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 ସେଇଟା କେମିତି ହେଉଛି ଯାହା ହେଲେ ବି ରୁମ୍ ଆପଣ ବୁକ୍ କରୁଛନ୍ତି ଆପଣ ବାହାରେ ରହିବେ ମୁଁ ରୁମ୍ରେ ରହିବି ନାଇଁ ଆଜ୍ଞା କ୍ଷମା କରିବେ ମୁଁ ଏଥିରେ ରାଜି ହେଇପାରିବିନି ଆସୁଛି ମୁଁ କିନ୍ତୁ ଆପଣଙ୍କୁ ଏ ପରିସ୍ଥିତିରେ ବାହାରୁ ଯିବାକୁ ଦେଇପାରିବିନି ଜାଣୁ ଜାଣୁ ମୁଁ ଆପଣଙ୍କୁ ବିପଦ ମୁହଁକୁ ଠେଲି ଦେଇପାରିବିନି ଠିକ୍ ଅଛି ମୁଁ ଆପଣଙ୍କ ତ ରାଜି ହେଇପାରେ କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି କଣ୍ଡିସନ କୁହନ୍ତୁ ଆପଣ ବାହାରକୁ ଯିବେନି ଆଉ ସେ ଗୋଟେ ରୁମ୍ରେ ଆମେ ଜଣେ ଜାଗାରେ ରହିଯିବେ ଗୋଟେ ରୁମ୍ରେ ଆମେ ଦୁଇ ଜଣ ହଁ ଅସୁବିଧା କ'ଣ ଆପଣ ତ ଏଇ ଟିକେ ପୂର୍ବରୁ କହୁଥିଲେ ଆପଣ ରାତି ସାରା ମୋବାଇଲରେ ମୋ ଗୀତ ଶୁଣି ଶୁଣି କାଢ଼ିଦେବେ ବୋଲି ବରଂ ଦୁଇ ଜଣ ରହିଲେ ଭଲ ହବ ଗପସ କରି ରାତିରେ କାଢ଼ିଦେବା ନାଇଁ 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 ସେମିତି ମୁଁ ଆପଣ ଗୋଟେ ରୁମ୍ ରହିବାକୁ ଦେବିନି ଏମିତି ତ ଆପଣ କେହି କାହାର ସମ୍ପର୍କୀୟ ନୁହନ୍ତି ସବୁଦିନ ରାତିରେ ପୋଲିସ କଷ୍ଟମର ଲିଷ୍ଟ ଦେବାକୁ ପଡୁଛି ତା ଛଡ଼ା ସହର କଣ୍ଡିସନ ବର୍ତ୍ତମାନ ଯାହା ଯଦି କେତେବେଳେ ପୋଲିସ ଆସି ଆମ ହୋଟେଲ ଚଢ଼ଉ କରେ ତାହେଲେ ମୁଁ ଫସିଯିବି ଦେଖନ୍ତୁ ଆଜ୍ଞା ଆପଣ ପ୍ରଥମେ ଜଣେ ମଣିଷ ତାପରେ ହୋଟେଲ କର୍ମଚାରୀ ସହର ଏ ପରିସ୍ଥିତିରେ ରାତି ଅଧାରେ ମ୍ୟାଡମ୍ କୁଆଡ଼େ ଯିବା ଆପଣ ଚିନ୍ତା କରି କୁହନ୍ତୁ ଠିକ୍ ଅଛି ମୁଁ ଆପଣଙ୍କୁ ଗୋଟିଏ ରୁମ୍ ଦେବି ଯଦି ଆପଣମାନଙ୍କୁ ହୋଟେଲ ରେଜିଷ୍ଟର ଲେଖିଦେବେ ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏମିତି କ'ଣ ସବୁ କହୁଛନ୍ତି ଆରେ ଏଇଟା କ'ଣ କେବେ ସମ୍ଭବ ସିଧା ସିଧା କହିଦିଅନ୍ତୁ ଆପଣ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି ବୋଲି ମୋ କଣ୍ଡିସନରେ ରାଜି ନହେଲେ ମୁଁ କେବେ ବି ଆପଣଙ୍କୁ ଗୋଟିଏ ରୁମ୍ ଦେବିନି ନାଇଁ ନାଇଁ ଆପଣ ସେମିତି ରିଜେକ୍ଟ ହୁଅନ୍ତୁ ନୋ ନୋ ଆଜ୍ଞା ନୋ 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 ଦେଖନ୍ତୁ ରାତି ଅନେକ ହେଲାଣି ଆପଣ ରୁମ୍କୁ ଯାଆନ୍ତୁ ମ୍ୟାଡମ୍ ଆପଣ ଆସନ୍ତୁ ମୁଁ ରେଷ୍ଟ ନେବି ପୁରାଜୀ ମ୍ୟାଡମ୍ ଆପଣ ଖାଲି କାଗଜ କଲମରେ ଲେଖିଦେଲେ କେହି କାହାର ସ୍ତ୍ରୀ ଜାଣେ କେହି କାହାର ସ୍ୱାମୀ ଯାଏ ନା ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି କିନ୍ତୁ ଏଇ କେହି ମୁହୂର୍ତ୍ତର କଥାବାର୍ତ୍ତାରେ ମୁଁ ଜାଣିପାରୁଛି ଆପଣଙ୍କ ସାଙ୍ଗରେ ଗୋଟାଏ ରୁମ୍ରେ ଗୋଟାଏ ରାତି କ'ଣ ଶହେ ରାତି ରହିଲେ ମୋର କିଛି ଅସୁବିଧା ହବନି କ'ଣ ଆଜ୍ଞା ଲେଖିବ ପରା ଜଷ୍ଟ ଏ ମିନିଟ୍ ଲେଖନ୍ତୁ ନହେଲେ ଦିଅନ୍ତୁ ମୁଁ ଲେଖିଦେଉଛି ଆପଣ ନାଁଟା କ'ଣ କୁହନ୍ତୁ ସମୀର ରାୟ ଗୁରୁ ସିରିଏଲ ନମ୍ବର 302 ସମୀର ରାୟଗୁରୁ ସାମୁକା ରାୟଗୁରୁ ରିଲେସନସିପ WIFE ଏନିଅନ୍ତୁ ଇଟ୍ସ ଓକେ ଆଉ କିଛି ଅସୁବିଧା ନାହିଁ ଆପଣ ଦୁଇ ଜଣ କୋଟି ରୁମ୍ ରହିପାରନ୍ତି ଥ୍ୟାଙ୍କ ୟୁ ସାର୍ ଆଉ ଗାଇଟି ହେଲେ ଚାଲନ୍ତୁ ରୁମ୍କୁ ଯିବା ଆପଣ ଆଉ ମୋବାଇଲରେ ଗୀତ ଶୁଣିବାକୁ ପଡ଼ିବନି ମୁଁ ଗାଇବି ଆପଣ ଶୁଣିବେ ଆଉ ଜାଣନ୍ତି ସାମୁକା ମ୍ୟାଡମ୍ ପିଲାଦିନେ ଗୀତ ପ୍ରତି ମୋର ଭାରି ଦୁର୍ବଳତା ଥିଲା ସ୍କୁଲରେ ପାଠ ପଢିଲା ବେଳେ ମୁଁ ଅନେକ ସାର୍ଟିଫିକେଟ୍ ପାଇଛି ପରେ କିନ୍ତୁ ବାପା ପସନ୍ଦ କଲେନି ତେଣୁ ପାଠ ପଢିବାରେ ବ୍ୟସ୍ତ ରହି ଗୀତଟା ସମ୍ପୂର୍ଣ୍ଣ ଦୂରେଇ ଗଲି ଠିକ କଲେନି ସୌରଭ ଏଇଟା ଆଦୌ ବି ଠିକ କଲେନି ଗୀତଟାରୁ ଏମିତି ସମ୍ପୂର୍ଣ୍ଣ ଭାବେ ଦୂରେଇ ଆସିବା ଆପଣଙ୍କର ଜମା ଠିକ ନଥିଲା କିନ୍ତୁ ଆଉ ଗୋଟେ ଲକ୍ଷ୍ୟ ଅଛି କୋଉ ଲକ୍ଷ୍ୟ ମୁଁ ସିନା ଗାୟକ ହେଇପାରିଲିନି ଘରେ କିନ୍ତୁ ସମସ୍ତଙ୍କୁ ଏ କଥା କହିଦେଇଛି କୋଉ କଥା ମୁଁ ଜଣେ ସିଙ୍ଗରକୁ ହିଁ ମ୍ୟାରେଜ୍ କରିବି ସମୀର ଗୋଟେ ବଡ଼ ଅସୁବିଧା ହେଇଛି କ'ଣ ହେଇଛି ଆପଣ ଜାଣନ୍ତି ଆତଙ୍କବାଦୀମାନେ ସହରକୁ ପଶି ଆସିଛନ୍ତି ସେଥିପାଇଁ ପୋଲିସ ସାରା ସହର ତାକୁ ଛାନଭିନ କରୁଛି ହଁ ସେଇଥିପାଇଁ ତ ଶହେ ଚୋର ଧରା ଲାଗୁଛି ପୁଣି ଅସୁବିଧା କ'ଣ ହେଲା ଆଉ ଆତଙ୍କବାଦୀମାନେ କୋଉଠି ଅଛନ୍ତି ଜାଣିବା ପାଇଁ ପୋଲିସ ସହରର ସବୁ ହୋଟେଲ ସବୁ ରୁମ୍ ଚେକ୍ କରୁଛି ଆପଣ କହିବାକୁ ଚାହୁଁଛନ୍ତି ପୋଲିସ ସେ ରୁମ୍ ବି ଚେକ୍ କରିବ କିନ୍ତୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ଆପଣମାନେ ଏମିତି କିଛି କହିବେନି ଯୋଉଥିରେ ମୋ ହୋଟେଲଟା ବ୍ଲାକ୍ ଲିଷ୍ଟ ଦେଇଛି ଆମେ ବି କ'ଣ କରିବା ଆରେ ପୋଲିସ ଯଦି ଆସି ପଚାରେ ଆମ ଦୁଇ ଜଣ ଭିତରେ ସମ୍ପର୍କ କ'ଣ ମୁଁ କ'ଣ କହିବି ମୋ ମୁଣ୍ଡରେ କିଛି କାମ କରୁନି ଏଥିରେ ଟେନସନ ହବାର କ'ଣ ଅଛି ହୋଟେଲ ରେଜିଷ୍ଟ୍ରେସନ ଯାହା ଲେଖା ସେ କହିଦେବେ କହିଦେବି ମୁଁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ସ୍ୱାମୀ ବାସ ପୋଲିସ ତା ବାଟରେ ଚାଲିଯିବ ଅସୁବିଧା କ'ଣ କାଲି କୁଆଡ଼େ ଯିବା କାଲି ସପିଂ ମଲ୍ ଯିବା ନାଇଁ ଇଚ୍ଛା ନାହିଁ ତାହେଲେ ପାର୍କ ବୁଲିଯିବା ଭୁବନେଶ୍ୱର
तुम दुजन स्वामी स्त्री सर ऑफ कोर्स सर ये मो स्वामी स्वामी रायगर मो दास स्त्री सामगर रायगर अच्छा मिस्टर समीर सर बाहागर केबे हला सर बाहागर दा फेब्रुवारी मो पतर छ बाहागर केबे हला हो सर मो त कहू छी हां बाहागर डेट भी मन नै कोन भाबि छ पुलिस वाला बोका तमे स्वामी से तमे स्त्री अच्छा बाहागर डेट मन नै बड़ो अब कुछ तुम्हारे भाग रही थी से तुम स्वामी को बता स्त्री सर मुनरे सुंदर कहीं लगे ना हाथ रे सोका कहीं पिदिलो मोगलो पतर जुपरा सर माने और छोड़ेबा सर प्रकृत कथा रहू छी आमे जणो स्वामी स्त्री कथा सत किंतु हमरे जाय भाग रही नहीं हट बिना भाग रे स्वामी स्त्री हबु आ गया हबु काल सगला बाबू सर माने प्रकृत कथा रहू छी कोन की आमे दुई दुई को 15 वर्ष लेने भलो पाछु किंतु हम भलो पाइबा को हम घर लोग मन जब हम ग्रहण करना थी समीर ठीक कोइलु ना हां ठीक अछि दोटा बंद कर दे सर एक्सक्यूज मी हां सर कोन सर मो तमन आओ एड्रेस नै जाउ छी आज्ञा सर फोन नंबर ता दियो फोन नंबर हां 9437672546 72546 ठीक अछि दरकार पड़े मुझे डकैबी थाना जाए देखा करो हाँ शुण तुम दिज को गोटे जॉइंट फोटो दियो दरकार पड़ पारे ओके ओ नो माय गॉड हे भगवान टिके जदी कथा कहबर एफर्ट्स उठै तांदा सीधा हम अरेस्ट करने थाना रे पूरी दे थाना मु तो पूरा डरी जैतली मैडम खेले आपन को साहस किंतु मानिवक पडियो साहस न समीर बाबू मु भी कोन कहली केमि कहली मु निजे भी जानि हां हां बा आ से पुलिस वाला भी मो कथा पूरा सत बोली भाबिनला ता न होले छाड़ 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 हे भगवान अच्छा कहले आपन ये सोरु कोपे आस्तिले आपन ये सोरे रुंती ना ये सोरे आपन के काम थिला समीर बाबू समीर बाबू समीर बाबू आगे कोन कहले कोन कोन भाबु चोंदी नहीं से कथा कोन की ए देखो तो आपन मते कथा दी चोंदी आमे राती सारा गपिबा मु गीत गाइबी आपन सुनबे आ आपन गीत गाइबी मु सुनबी प्रथम मु गाल सुनो तू तूनी पाणी तू समीर बाबू समीर बाबू समीर बाबू आगे कौन कहले कौन बाबू चंदी नाई से किसी नो नहीं संग जी भाव चंदी ना कौन कौन भाव चंद प्लीज कौन अपनों पुलिस के जहाँ से वो कहले मिचो कहले या तो अरे बाबा एमडी मिचो था कोई न दिले आमिर दोनों तो जहाँ होयरा नहीं था नहीं था दे बिचारा से होटल वाला डबी आम भाई होयरा नहीं था अपनों पुलिस के जहाँ से वो कहले से सब सतो ही चाहता कि माने आमे दुहे परस्पर को 15 वर्ष वाला भलो पाउछु आमो घर लोके आमो प्रेम को ग्रहण करुनाथि आमे दुहे घर लुची पळे आसीछु आ आसंता खाली पाखा पखी मंदिर रे आमो दि जण कर बाहा कर भंता आ तापरे तापरे मु तमको बहु करी आमो घर को नै जाती अच्छा मते मोबाइल ले तमो गीत सुनिबा पडंता नै मोर जते इच्छा होंता तमे गीत गांथो आउ मु तुम कोले रे मथा रखी चुपचाप तुम गीत को सुनंती मु भी बहुत खुशी होंती हां आपन पर जने भलो मनीस मु गीत गाई सुनाई परले मु गीत गाई भी धन्य होई जांदा आपन फटा कुन सब मिछ उड़ा सत होई जांदा आम 15 वर्षर प्रेम घर लुची पळे आसीबा आसंदा गेली पाको मंदिर बा घर नहीं माने आपन फटा कुन नथि तो कोन अविश्वास करचोंती ए केईटा मुहूर्त रे मु आपन भलो पाई सारी छी आ आपन जो चाहौ जने हम भलो पाईबा जन्म जन्म पाई रहू ताले काली मंदिर रे नहि एठी ए सुनसान रात्रि रो नीरवता को साखी रखी
आपण मते सबुदिन पई निजर करि नियंतु जोगी तोरी तोरा होयो की सिगी दियो की दिलो होई रही जोगी रे तबो होयो की शिवही की दिलो पढी रही भलो पतंग चिंता दी भलो पाई जी जीव तो पाई तो पाई मरी रे जोगी तो ना सिती बोलई तोरी पाई तो पाई तोरी पाई तो पाई तोरी पाई तो पाई सामुका सामुका अरे तुम कुआडे चली गलो सामुका तमने मु कोन स्वप्न देखुतली नाही रे सामुका मते छेड़ी कोन जाई परिवनी सामुका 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 समीर देव अजा मैडम तो अनेक बोल चली गले बस अवस्था आपण सोई जाईतिले से आपण डिस्टर्ब न करी चिट्ठीटा दी चिट्ठी मते क्षमा करबे समीर बाबू आपण एते निदरे सोईतिले जे उठेबा पई मोर आदो इच्छा हलानी काली रात रे मु आपन को अनेक मिछ कथा कहिथिली सेति बाय मु क्षमा मागुछि मु जाने आपन भोली भलो लोक मते निश्चय क्षमा कर देबे प्रकृत रे मु जन को 10 वर्ष हलानी भलो पाउछि मिछ वेसो मिछ एमिति कबि बे बेरोनी नाही हे हते बे संभव न न तांको सहित मोर बाहा घर भी ठीक हे सारिछि आसंता कलि आमो बाहा घर मते भूल बुझबे नि जीवन रे निश्चय कोठि ना कोठि देखा तो निश्चय हो बो इति आपणकर सुनसान रातिर बेईमान साथी नहीं सबका तुम्हें मत छोड़ी हो को भाई मरी बनी तुम्हें कमल मोरो ओ सबका तुम्हें कमल मोरो सबका आज तुम भौणी बाहाघर गोटे बोली भौणी से तुम भाई हिसाब से तुम हसी हसी बेदमे पड़ा कथा खुशी नाचवा कथा अथच तुम्हें गुमसुम कौन भारी डर मर जी स्मृति बाबू कहीं कहे कजा भय छाती भेत मो थरी उठू दम भात छिड़ा के पादर मोर शक्ति ना अरे बाबा अजथे तुम व्यस्त हो पड़ मु तुम कथ दूच तुम भौणी सामकार आम घर किसी असुविधा हम ताछा तुम्हें तो जान सामुकार मोर भल पाइबा आज नुह दीर्घ 10 वर्ष जाणी स्मृति बाबू सब जाणी सब बुझीचे आज भी निज आखिर देखुचे तुम्हें बर बेस आसीच तुम बापा तुम साथ आसीना ओहो यही कथा ये टेनसन अरे बाबा से कथा किसी नुह एक्चुअली कथ कौन कि मो निज इच्छा भल पाइबा तो मो डा टे रागि तुम्हें कह स्मृति बाबू गोटे बोली पुअर बाहा तुम बापा कर तुम साथ आसवा उचित ना बुझीपुरी से मो सामुका को केते घोड़ा करती नहीं सिवा मु तुम कथा दूचे आम घरे सामुकार किसी भी असुविधा हावन आदि टिकिए कि क्षति हुए निया लगे देवी से घरे मु सेमती किसी भी हावन सामका किसी दिन आम घर रही गला मो डर तक आपे आपे बहु बोली ग्रहण करे अरे ग्रहण करेंगे कौन गोटे बोली पुमु ग्रहण करने बाध्य जानी स्मृति बाबू हाँ से विश्वास मो निश्वास टेक चली मो भर किसी कहे मुझे पंची पारे किसी हमने मरी जी अरे बाबा तुम मु तुमको हाथ जोड़े देख मु तुमको डेहरा स्मृति बाबू मो भर जीवन में तुम के पर करदे बाबा तुम गोटल कौन ये बुझे पिलामणी कौन एमती हो पूरा कथा दे सामुकार किसी असुविधा हो खुश तो
আচ্ছা শিবা শামুকা কোড় গলা কি হ্যাঁ শুভবেলা হয়ে গেল বাহর প্রথম কর্ম আরম্ভ হব সমস্ত বেদী পাখু আসন্তু শিবা সময় হয়ে গেলি যদি বেদী পাখু তুমি গোটে কাম কর শামুকা নিয়ে বেদী পাখু আস হ্যাঁ ব্রাহ্মণ ডাকিলে হ্যাঁ মস্ত হে ঠাকুর মো শামুকা তুমি হি সাহা ভরসা প্রভু বাপা মা মরি গলে সেতবেলকে ভাই ভুণ যেতে তাকে আমি ছোট ছোট হয়েছিল সেই দিনঠু কত কষ্ট করে মো শামুকা মো সাগরে মো বড় করেছি আজ তার বাহাগর হাতের শঙ্খা মথার সিন্দুর পিঁধি ভৌণী মোর পর করে হয়েছি খুশির মো ছাতিটা ফাটি পড়ুছে তোম পাখে মোটর এত অলি ঠাকুর মো ভৌণী মথার সিন্দুর যেমন শপথ দিন ছোট কথা মোর কিছু দরকার নেই কিছু দরকার নেই মোর কিছু দরকার নেই ॐ मङ्गलं भगवान् विष्णु मङ्गलं मधुसूदन मङ्गलं पुण्डरीकाक्ष मङ्गलं गरुडध्वज माधव माधव वाक्य माधव माधव हरि स्मरन्ते साधव नित्य सकल काज सुमाधव ବାହାଘର ସରିବା ଉପରେ ଖାଲି ହାତ ଗୋଟି ପଡିବାର ବାକି ଆପଣ ଯଦି ବାହାଘର ବନ୍ଦ କରିବାର ଥିଲା ଆପଣ ମୋରୁ ବନ୍ଦ କରିପାରନ୍ତେ ହେଲେ ଏବେ ସେମିତି କହନ୍ତୁନି ସେମିତି କହିଲେ ଭଉଣୀଟା ମୋର ମଙ୍ଗଳ ହେଇକି ରହିଯିବ ମୁଁ ଆପଣଙ୍କୁ ହାତ ଧରୁଛି ବାବୁ ମୁଁ ଆପଣଙ୍କୁ ନେହୁରା ହେଉଛି ମୁଁ ଆପଣଙ୍କୁ କର୍ତ୍ତବ୍ୟ କରୁଛି ବାବୁ ଆପଣ ହଠାତ୍ ବହୁତ ଫର୍ସ ହେଇଗଲା ବହୁତ ଫର୍ସ ହେଇଗଲା ଆଗରୁ ଯଦି ମୁଁ କଥା ମାନିଥାନ୍ତି ତାହେଲେ ଏମିତି କେବେ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ଦାଦା ଚାଲ ମୋ ସାଙ୍ଗରେ ଘରକୁ ଫେରି ଚାଲ ମୁଁ କହୁଛି ଏ ବାହାଘର ହେଇପାରିବନି ବାହାଘର ହେଇପାରିବନି ନୁହଁ ବାହାଘର ହେଇସାରିଛି କ'ଣ ହେଇଛି ନ ହେଇଛି ସେ କଥା ବୁଝିବା ମୋର ଦରକାର ନାହିଁ ମୁଁ ତତେ କହିଲି ମୋ ସାଙ୍ଗରେ ଘରକୁ ଫେରିଛି କାରଣ ଆପଣ ବୁଝୁନାହାନ୍ତି କାହିଁକି ବାହାଘରଟା ପିଲା ଖୋଲ ମୁଁ ଜାଣିଛି ଆପଣ ବାହାଘର ରାଜି ନଥିଲେ କାହିଁକି ନା ମୁଁ ଯାହାକୁ ବାହାଘର ଯାଉଛି ସେ କୋଟିପୁତ୍ର ଝିଅ ନୁହଁ ବରଂ ଆପଣଙ୍କ ଡ୍ରାଇଭରର ଭୁଲ ଯିଏକି ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଯୌତୁକ ଦେଇପାରିବନି ଆରେ ସତ କଥାଟା ଜାଣିନୁ ସତ କଥାଟା ମୋଠୁ ଶୁଣ ତାହେଲେ ମୋ କଥା ବି ଶୁଣନ୍ତୁ ନା ଆଗରୁ କହିଛ ଏବେ ବି କହୁଛି ଶାମୁକା ମୋ ସ୍ତ୍ରୀ ହେଇସାରିଛି ଗୋଟାଏ ବେଶ୍ୟା କେବେ ମୋ ଘରର ବୋହୂ ହେଇପାରିବ ହାତ ଯୋଡ଼ୁଛି ସନ୍ତ ପିତା ତାହେଲେ ମୁଁ ଭୁଲିଯିବି ଆପଣ ମୋ ଡାଟ ଆଉ ମୁଁ ଆପଣଙ୍କ ପୁଅ ବୋଲି ବାବୁ ଆପଣ ଯେ ଭଲରେ ଛିଡ଼ା ହେଇଛନ୍ତି କାରଣ ଆପଣ ହେଉଛନ୍ତି ସ୍ମୃତି ବାବୁଙ୍କ ଦାଦି ଶିବ ତା ହେଇନଥିଲେ ଆପଣ ଯେମିତି ମୋ ଶାମୁକାଙ୍କୁ ନେଇ କଥା କହୁଛନ୍ତି କେତେବେଳୁ ଆପଣଙ୍କ କଥା କୁହା ଯିବାକୁ ଛିଡ଼ାଇ ମୁଁ ଆପଣଙ୍କ ହାତରେ ଦେଇସାରନ୍ତି ବାଧିଯାଉଛି ନାଇଁ ବାଧିଯାଉଛି ଆରେ ଭଉଣୀ ତୋର ବାହା ହେଇ ହୋଟେଲରେ ରାତି କଟେଇ ପୁଣି ଥରେ ବେଦୀ ଉପରେ ବସି ବାହା ହଉଛି ତାକୁ କ'ଣ ସତୀ ସାବିତ୍ରୀ ବୋଲି କହିଛନ୍ତି ମୁଁ ଆପଣଙ୍କୁ ହାତ ଦେଉଛି ହାତ ଦେଉଛି ମୁଁ ଆପଣଙ୍କୁ ଆପଣ ସେମିତି କଥା କୁହନ୍ତୁନି ବସୁତା ଫାଟିଯିବ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ ଭୁବନେଶ୍ୱର କୋଉ ହୋଟେଲରେ ରାତି କଟେଇଥିଲା ତୋ ଭଉଣୀ ଶାମୁକା ହାତ ଦେଉଛି ହାତ ଦେଉଛି ଶାମୁକା ନାଁରେ ଏତେ ବଡ଼ କଥା କୁହନ୍ତୁନି ଆପଣଙ୍କ ଇଚ୍ଛା ରହୁ କି ଅନିଚ୍ଛା ରହୁ ଶାମୁକାକୁ ମୁଁ 10 ବର୍ଷ ଧରି ଭଲ ପାଇଛି ବେଦରେ ବସି ବାହା ହେଉଛି ଖାଲି ଖାଲି ଯେ ହାତ ଗୁଣ୍ଡା ବାକି ଅଛି ଆଉ ସେତିକି ସରିଗଲା ପରେ ସେ ଆପଣଙ୍କ ପିତୃପୁରୁଷକୁ ପିଣ୍ଡଦାନ କରିବଟା ସାମାନ୍ୟ ଟିକେ ସ୍ୱାର୍ଥ ପାଇଁ ଆପଣ ଶାମୁକା ନାଁରେ ଏତେ ବଡ଼ କଥା କୁହନ୍ତୁନି ନା ପ୍ଲିଜ୍ କୁହନ୍ତୁନି ଶାମୁକା ମୋ ପିତୃପୁରୁଷକୁ ପିଣ୍ଡଦାନ କଲେ ସେମାନେ କେବେ ଶାନ୍ତି ପାଇବେନି ବରଂ ସେମାନେ ନର୍କକୁ ଯିବେ କାରଣ ସେଇଟା ଗୋଟାଏ ଚରିତ୍ରହୀନ ବହୁତ କହିଗଲେ ଏଟା ବହୁତ କହିଗଲେ ଆପଣଙ୍କର ଇଚ୍ଛା ଯାହା ହେଉଛି ଆପଣ ସେୟା କରନ୍ତୁ ଶାମୁକାକୁ ମୁଁ ଅଧା ବାହା ହେଇଛି ସେ ବାହାଘରଟା ଏବେ ପୁରା ହବ ମୁଁ ତ ମିଛ କହୁଛି ମୁଁ ତ ସ୍ତ୍ରୀ ନାଁରେ ମିଛ ଅପବାଦ ଦେଉଛି ମିଛ ଅପବାଦ ଦେଉଛନ୍ତି ଆପଣ ଶାମୁକାକୁ ମୋଠୁ ଅଳାକୃତ ପାଇଁ ଶାମୁକାକୁ ମୋଠୁ ଅଳାକୃତ ପାଇଁ ଏଇଟା ହେଉଛି ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ଲାନ୍ ବଟ୍ ରିମେମ୍ବର ଡା ଆପଣଙ୍କ ସେ ପ୍ଲାନ୍ ମୁଁ କେବେ ବି ସକ୍ସେସ୍ ହବାକୁ ଦେବି କେବେ ଆସ
ମୁଁ ଯଦି ପ୍ରମାଣ ଦେଇଦିଏ କି ପ୍ରମାଣ ଦେବେ ମୁଁ ଯଦି ପ୍ରମାଣ ଦେଇଦିଏ ଶାମୁକାର ପୂର୍ବରୁ ସ୍ୱାମୀ ଅଛି ମୁଁ ଯଦି ପ୍ରମାଣ ଦେଇଦିଏ ଶାମୁକା ତା ସ୍ୱାମୀ ସହିତ ହୋଟେଲରେ ରାତି କଟେଇଥିଲା ତାହେଲେ ଆପଣଙ୍କ ପୁଅ ସ୍ମୃତି ଏଉଠୁ ବେଦିକି ନୁହେଁ ଆପଣଙ୍କ ସହ ଘରକୁ ଫେରିଯିବ ଦିଅନ୍ତୁ ପ୍ରମାଣ ମୋ ଶାମୁକା ଗୋଟେ ଅସତ୍ୟ ଦିଅନ୍ତୁ ପ୍ରମାଣ ମୋ ଶାମୁକା ଗୋଟେ କଳଙ୍କିନି ଦିଅନ୍ତୁ ଡାଡ୍ ୱେଟ୍ ଏ ମୁମେଣ୍ଟ ପ୍ରଧାନ ବାବୁ ପ୍ରଧାନ ବାବୁ କହିଦିଅ ପ୍ରଧାନ ବାବୁ ତମେ ସେଦିନ ହୋଟେଲର 302 ନମ୍ବର ରୁମ୍ରେ ଯାହା ଯାହା ସବୁ ଦେଖିଛ ଗୋଟି ଗୋଟି କରି ମୋ ପୁଅ ଆଗରେ ସବୁ କହିଦିଅ ଶୁଣନ୍ତୁ ରୁହନ୍ତୁ କିଛି ଖରାପ ଭାବିବେନି ଆପଣଙ୍କର ଯାହା କହିବାର ଅଛି ଖାଲି ମୋ ଆଗରେ ନୁହଁ ଶାମୁକା ଆଗରେ ବି କହିବେ ଶାମୁକା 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 ତମେ ଏ ବାବୁଙ୍କୁ ଚିହ୍ନିଛ ବାବୁଙ୍କୁ ଚିହ୍ନିଛୁ ମାନେ ତାଙ୍କୁ ଆଲୋ ତୁ କିଛି କହୁନୁ କାଇଁ ତୋ କହିବା ଉପରେ ତୋ ଇଚ୍ଛା ମୋ ଇଚ୍ଛା ସବୁ କିଛି ନିର୍ଭର କରୁଛୁ ଏ ଶାମୁକା ଭୟ କରୁଛୁ କି ଭୟ କରୁନି ମୁଁ ପୁରା ତମ ପାଖରେ ଅଛି ପଛରେ ତମେ ଏତିକି କୁହ ତମେ ବାବୁଙ୍କୁ ଚିହ୍ନିଛ କି ନାହିଁ ହଁ ଶାମୁକା କୁହ ଭୟ ବାବୁଙ୍କୁ ଚିହ୍ନିଛୁ କି ନାହିଁ କୁହ ଶାମୁକା କୁହ ମୁଁ ତାକୁ ଚିହ୍ନିଛି କୋଉଠି ଦେଖିଥିଲ ଇନ୍ସପେକ୍ଟର ପ୍ରଧାନଙ୍କୁ ତମେ କୋଉଠି ଦେଖିଥିଲ ମୁଁ ତାଙ୍କୁ ସିଏ ମୋ ଡାକ୍ତରଙ୍କୁ ପଚାରୁଛନ୍ତି ତାଙ୍କ କଥାରେ ଉତ୍ତର ଦେଇଦିଅ ଏତେ ଭୟ କରିବାର କ'ଣ ଅଛି କୋଉଠି ଦେଖିଥିଲ କହିଦିଅ ମୁଁ ତାଙ୍କୁ ହୋଟେଲରେ ଦେଖିଲି ପ୍ରଧାନ ବାବୁ ତମେ ସେଦିନ ହୋଟେଲକୁ କାହିଁକି ଯାଇଥିଲ ଆଉ ସେଠି କ'ଣ କ'ଣ ସବୁ ଦେଖିଥିଲ ଗୋଟି ଗୋଟି କରି ମୋ ପୁଅ ଆଗରେ କହିଦିଅ ଏସ୍ପିଙ୍କ ଅର୍ଡର ଅନୁସାରେ ସାର୍ ସନ୍ତ୍ରାସବାଦୀମାନଙ୍କୁ ଖୋଜିବା ପାଇଁ ଆମେ ପ୍ରତ୍ୟେକ ହୋଟେଲର ପ୍ରତ୍ୟେକ ରୁମ୍ ଚେକ୍ କରୁଥିଲୁ ଆଜ୍ଞା ଆଉ ସେଦିନ ହୋଟେଲ ଆନନ୍ଦର 302 ନମ୍ବର ରୁମ୍ ଭିତରେ ଏ ଝିଅ ସହିତ ମୋର ଦେଖା ହେଇଥିଲା ଓ ସେଦିନ ସେଦିନ କଥା ମୋ ଭଉଣୀ ମୋ ଘରେ ଗୋଟି ଗୋଟି କରି ସବୁ କହିଛି ସହରରେ 144 ଧାରା ଲାଗୁ ହୋଇଥିଲା ରାତିରେ ଫେରିବାକୁ ଗାଡ଼ି ପାଇଲାନି ସେଥିପାଇଁ ସେ ହୋଟେଲରେ ରହିଥିଲା ରହିଥିଲା ନୁହେଁ ରହିଥିଲେ ମାନେ ହୋଟେଲର 302 ନମ୍ବର ରୁମ୍ରେ ସେଦିନ ତୋ ଭଉଣୀ ଏକା ନଥିଲା ତା ସହିତ ଆଉ ଜଣେ ଯୁବକ ମଧ୍ୟ ଥିଲେ ହୋଟେଲ ତମେ ଏକା ନଥିଲ ତମ ସହିତ ଆଉ ଜଣେ ଯୁବକ ଥିଲେ ଏ ସବୁକା ମୋତେ କୁହ ସବୁକା ତମେ ହୋଟେଲ ଏକା ଥିଲ ନା ତମ ସହିତ ଆଉ କିଏ ଥିଲେ ଭାବୁଛ କଥା ଠିକ ସେ ନାଇଁ ନାଇଁ ମୋତେ କିଛି ନାହିଁ ମୁଁ ଯାହା ପଚାରୁଛି ମୁଁ ତାହେଲେ ସେଇଆ କୁହ ତମେ ହୋଟେଲ ଏକା ଥିଲ ନା ତମ ସହିତ ଆଉ କିଏ ଥିଲେ ଆଉ ଜଣେ ଥିଲେ ଆଉ ଜଣେ ନୁହେଁ ତମ ସହିତ ତମ ସ୍ୱାମୀ ସମୀର ରାୟ ଗୁରୁ ଥିଲେ ନିଜ ମୋତେ କହିଥିଲ ତମର ବାହାଘର ହେଇଛି ସେ ତମ ସ୍ୱାମୀ ତମେ ତାଙ୍କ ସ୍ତ୍ରୀ ହୋଟେଲ ରେଜିଷ୍ଟରରେ ସ୍ୱାମୀ ସ୍ତ୍ରୀ ବୋଲି ଦୁଇ ଜଣ ଦସ୍ତଖତ ବି କରିଥିଲ ଆଉ ତା ପ୍ରମାଣ ପାଇଁ ମୁଁ ସେଦିନ ତମ ଦୁଇ ଜଣଙ୍କର ଜଏଣ୍ଟ ଫଟୋ ମଧ୍ୟ ଉଠେଇଥିଲି ଏଇ ଦେଖ ଏଇଟା କଣ ସେଇ ଫଟୋ ନୁହଁ ଚାଲନ୍ତୁ ଯିବା ଆମ ସାଙ୍ଗରେ ସ୍ମୃତି ମୋ କଥା ଟିକେ ଶୁଣ
ବହୁତ କହିଗଲ ତମେ। ତମର କହିବା ଦରକାର ନାହିଁ, ମୋର ବି ଆଉ ଶୁଣିବା ଦରକାର ନାହିଁ। କିନ୍ତୁ ସ୍ମୃତି କଥାଟା ନ ଶୁଣିଲେ କୋଉଟା ସତ କୋଉଟା ମିଛ ସେ କଥା ତମେ ଜାଣିବ କେମିତି? ଗୋଟେ ପଳସ ଭୁଲକୁ ପଦ୍ମ ଭୁଲ ଭାବି ବେକରେ ହାର କରି ପିନ୍ଧିବା ପାଇଁ ଚାହିଁଥିଲି, ଏ କଥାଟା ସତ। କିନ୍ତୁ ତୁଠରେ ପଡ଼ିଥିବା ଗୋଟେ ପଥର ଶାଳଗ୍ରାମ ହୋଇ ପୂଜା ପାଇବା ପାଇଁ ଯୋଗ୍ୟ, ଏ କଥାଟା ସମ୍ପୂର୍ଣ୍ଣ ଭାବରେ ମିଛ। ମୋତେ ବିଶ୍ୱାସ କର ସ୍ମୃତି, ତୁମେ ମୋତେ ବିଶ୍ୱାସ କର। ସେଦିନ ଆମେ ହୋଟେଲ ରେଜିଷ୍ଟ୍ରିର ସାଙ୍ଗ ହୋଇ ଦୁଇଜଣ ଯାକ ସ୍ୱାମୀ ସ୍ତ୍ରୀ ସିଗ୍ନେଚର କରିଥିଲେ, ଏ କଥା ସତ। ସ୍ୱାମୀ ସ୍ତ୍ରୀ ଫଟୋ ବି ଉଠାଇଥିଲେ, ଏ କଥା ବି ସତ। କିନ୍ତୁ ସେସବୁ ଆମ ପାଇଁ ନଥିଲା, ବାସ୍ତବ ଥିଲା। ସେସବୁ ବାସ୍ତବ ଥିଲା, ବାସ୍ତବ ଥିଲା। ସେସବୁ ଆଉ ଅଭିନୟ ଥିଲା ଆମ ଦଶ ବର୍ଷର ଭଲ ପାଇବା, ଆମ ଦଶ ବର୍ଷର ପ୍ରେମ। ଏ ସାମୁକା, ତମକୁ ଟଙ୍କା ଦରକାର ଥିଲା ତାହେଲେ ମୋତେ କହିଥାନ୍ତ, ତମେ ଦେଖିଥାନ୍ତ ତମ ପାଦ ତଳେ ଏ ସ୍ମୃତି ପଟ୍ଟନାୟକ ଟଙ୍କାର ରାସ୍ତା ତିଆରି କରିଦେଇଥାନ୍ତ। ଟଙ୍କା ପାଇଁ ପରିବାର ଅଭାବକୁ ଦୂର କରିବା ପାଇଁ ତମେ ଯଦି ତମ ଜୀବନ ଦେଇଦେଇଥାନ୍ତ, ବିଶ୍ୱାସ କର ସାମୁକା, ଟିକେ ବି କାନ୍ଦି ନଥାନ୍ତି, ଟିକେ ବି କାନ୍ଦି ନଥାନ୍ତି ମୁଁ। ବରଂ ତମ ସବୁ କାନ୍ଦରେ କାନ୍ଦି ମଛାଣିକି ଦେଲା ବେଳେ ମୁଁ ବଡ଼ ପାଟିରେ ହସି ହସି କହିଥାନ୍ତି, ସ୍ମୃତି ପଟ୍ଟନାୟକ ହଉଛି ଏ ଦୁନିଆର ସର୍ବଶ୍ରେଷ୍ଠ ପ୍ରେମିକ। କିନ୍ତୁ ତମେ କଣ କଲ? ଯୋଉ ଦେହଟାକୁ ମୁଁ ଦେବୀର ପ୍ରତି ବୋଲି ଭାବୁଥିଲି, ତମେ ତାକୁ ଶେଷରେ ଦେହ ବ୍ୟବସ୍ଥାରେ ଲଗେଇଦେଲ। ବହୁତ କହିଲଣି, ମୁଁ ବହୁତ ସହିଲଣି। ମୋ ଭାଇ ତମ ଡ୍ରାଇଭର ହେଇପାରେ, ହେଲେ ତା ରକ୍ତ ତମ ଭଳି ଅବିଶ୍ୱାସ ରକ୍ତ ନୁହଁ ଯେ ତା ଭଳି ସାମୁକା କାହା ସହିତ ବିଶ୍ୱାସଘାତକତା କରିବ। ବଡ ଭାଇ ହେଇଛୁ, ଗାମୁଛା ପକେଇ ମୁଁ ରବି ବୁଲଉଛୁ, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ଭେଣ୍ଡିଆ ଭାଇଟା ହେଇଛୁ, ଭଉଣୀ ଭଡ଼ା ଟଙ୍କାରେ ଚଳୁଛୁ, ଭଉଣୀ ଦେଇ ହୋଟେଲ କରୁଛୁ, ବଡ ଭାଇ ହେଇ ଏତେ ବଡ କଥା କହିବା ପାଇଁ ତୋତେ ଟିକେ ଲଜ୍ଜା ଲାଗୁନି? ମୁଁ ସେମିତି କିଛି ଭୁଲ କରିନି ଯଦି ମୋ ଭାଇକୁ ଲାଜ ଲାଗିବ। କଥାଟା ନ ବୁଝି ନ ଶୁଚି ତୁ ମୋତେ ମନ ଇଚ୍ଛା ଯାହା ନାହିଁ ସେ କହିଯିବ, ଆଉ ମୋ ଭାଇ ଚୁପଚାପ ଠିଆ ହେଇ ସବୁ ଶୁଣି ସହିଯିବ। ଜାଣିଛି ଜାଣିଛି, ଗୋଟେ ଚରିତ୍ରହୀନକୁ ଚରିତ୍ରହୀନ ବୋଲି କହିଲେ ତାକୁ କେତେ ବାଧେ, ଆଉ ଗୋଟେ ବେଶ୍ୟାକୁ ବେଶ୍ୟା ବୋଲି କହିଲେ ତା ଛାତିରେ କେମିତି ନିଆଁ ଲାଗିଯାଏ ନିଆଁ। ମୋ ସାମ୍ନାରେ ମୋ ଭାଇକୁ ଏମିତି ଅସମ୍ମାନ ତ କଲେ ମୁଁ ଜମା ସହିପାରିବିନି। ଚାଲିଯାଉ ସ୍ମୃତି, ଚାଲିଯାଉ। ଜୀବିତ ନିଶ୍ଚୟ, ହେଲେ ସେମିତି ଯିବିନି, ଜମା ସେମିତି ଯିବିନି। ମାନେ ତମରି ପାଇଁ, ତମରି ପାଇଁ ମୋ ଡାଡ଼ଙ୍କୁ ମୁଁ ପେଚିତ କରିଛି, ତମକୁ ବିଶ୍ୱାସ କରି, ତମକୁ ବିଶ୍ୱାସ କରି ମୋ ଡାଡ଼ଙ୍କୁ ମୁଁ ଅବିଶ୍ୱାସ କରିଛି। ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ। କଣ କରିବ ତମେ? ତମରି ପାଇଁ, ତମରି ପାଇଁ ଏ ସ୍ମୃତି ପଟ୍ଟନାୟକର ମୂଲ୍ୟବାନ ଦଶ ବର୍ଷର ସମୟ, ଦଶ ବର୍ଷର ନିଃସ୍ୱାର୍ଥ ପ୍ରପ୍ରେମ ଧୂଳି ସାତ ହେଇଗଲା। ତମେ ମୋ ସହ ବାଘ ବଜାରି ଖେଳ ଖେଳିଦେଲ, ବାଘ ବଜାରି ଖେଳ। ତମରି ପାଇଁ ଏ ସ୍ମୃତି ପଟ୍ଟନାୟକ ଆଜି ଆଜି ଗୋଟେ ଶିଶୁ ପାଳ ପାଲଟିଗଲା,
ଶିଶୁ ବାଳ ହବୁ। ଯିଏ ମୋ ବଞ୍ଚିବା ଅଧିକାରକୁ ଛଡେଇନି, ମୁଁ ବି ଠିକ ସେମିତି ତା ବଞ୍ଚିବା ଅଧିକାରକୁ ଛଡେଇନି। ନିନ୍ଦା ଅପନିନ୍ଦା ସହି ଘର କୋଣରେ ଲୁଚି ରହିବା ଅପେକ୍ଷା ଜେଲ ଭିତରେ ମରିଯିବା ତ ବହୁ ଭଲ। ସ୍ମୃତି ବାବୁ, ଆଉ ଥରେ ମୋ ଭଉଣୀକୁ ଛୁଇଁବାକୁ ଚେଷ୍ଟା କଲେ ମୋ ଠାରୁ ଖରାପ କେହି ହେବନି। ବାହାର ଯାଅ, ବାହାର ଯାଅ, ବାହାର ଯାଅ କହୁଛି। ତୁ କଣ ଗାଁ ଲୋକମାନଙ୍କ କଥା ଜାଣିଲୁ? ଏ ଗାଁରୁ ସେ ଗାଁ, ସେ ଗାଁରୁ ଆର ଗାଁ, ସାଙ୍ଗେ ସାଙ୍ଗେ ଘଟଣା ପ୍ରଘଟ ହେଇଯିବ। ଏ ସୀମା ଡ୍ରାଇଭର ଭଉଣୀ ଟଙ୍କା ରୋଜଗାର କରିବାକୁ ପାପ କାମ କରୁଥିଲା, ଯେଉଁଥିପାଇଁ କି ବେଦୀ ଉପରେ ତା ବର ଉଠିଗଲା। ସବୁ ସାରିଦେଲୁ ସମ୍ମୁଖ, ତୋ ଭାଇଟା ବଞ୍ଚିଥିବା ଯାଏ ଏମିତି ନିନ୍ଦା ଶୁଣୁଥିବ ନିନ୍ଦା। ମାରି ଦଉନୁ ମୋତେ, ମାରି ଦେ, ମୁଁ ତ ମନା କରୁନି ନା, ମୁଁ ତ ଝିଅଟାଏ, ଜୀବନ ବଞ୍ଚିବା ପାଇଁ ରାତି ହୋଟେଲରେ ରହିଗଲି ବୋଲି ମୁଁ ଆଜି ଚରିତ୍ରହୀନା ହେଇଗଲି। ହେଲେ ରାତି ସାରା ବାହାରେ ବୁଲିଥିଲେ, ତା ପରଦିନ ସକାଳ ଖବରକାଗଜରେ ଯେତେବେଳେ ତୋ ଭଉଣୀ ରକ୍ତାକ୍ତ ଶବଟା ଦେଖିଥାନ୍ତୁ, ସେତେବେଳେ କଣ ତୁ ଖୁସି ହେଇଥାନ୍ତୁ? ଦିନେ ଦୁଇ ଦିନ ପରେ ଯେତେବେଳେ ମୋ ଶବ ଆସି ଗାଁରେ ପହଞ୍ଚିଥାନ୍ତ, ସେତେବେଳେ ମୋ ଗାଁ ଲୋକମାନେ ବି ଖୁସି ହେଇଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ଅତିକମରେ ଗାଁ ଲୋକମାନେ ଆହା ଚୁ ଚୁ କରିଥାନ୍ତେ, ଏବେ ସମସ୍ତେ ଧୁ ଧୁ କରିବେ, କେତେ ରହି କେତେ ନିନ୍ଦା ପ୍ରଭାତ ଦେବେ, କାହା ପରିବ ହାତ ଦେବେ, କାହା ପାଟି ମୁଁ ବନ୍ଦ କରିବି ନାହିଁ, କାହାରିକି ମୁଁ ସେ ସୁଯୋଗ ଦେବିନି, ସେ ସୁଯୋଗ ମୁଁ କାହାରିକି ଦେବିନି। ନିନ୍ଦାର ଡାକରେ ବାଜି ଭାଗରୁ ଆଜି ତୋତେ ମୁଁ ଘରୁ ବାହାର କରିବି। ଇଏ କଲେ, ଆରେ ମଙ୍ଗଳା ଝିଅଟା, ତୋର ଇଏ କି ବ୍ୟବହାର, ତୁ ଭାଇ ନା ଭଗାରି ଦେ। ତମେ କି ଜାଣିନବୁ ସା, ଏଇଟା ତ କର୍ମ କରୁଛି, ଆକୁ ମାରୁ ମାରୁ ମାରିଦେଲେ ବି ପାପ ଲାଗିବନି। ମାରିଦବୁ, ତୁ ତ ଆଗରୁ ଏମିତି ନଥିଲୁ, କଣ ହେଇଛି? ଆରେ କଣ କରିଛି ସେ, ତାକୁ ମାରିଦବୁ କାହିଁକି? ଶୁଣିବ, ଶାମୁକାର ବର ଫେରିଗଲା, ହାତ ଗଣ୍ଠି ପଡ଼ିବା ଆଗରୁ ବାହାଘରଟା ବନ୍ଦ ହେଇଗଲା। କଣ ଢୋ ହେଇଗଲା ବେ, ବେଦୀ ପାଖରୁ ବର ଫେରିଯିବା, ଚଉଠି ରାତିରେ ସ୍ୱାମୀକି ଛାଡ଼ିକି ସ୍ତ୍ରୀ ଫେରାର ହେଇଯିବା, ଦୁଇ ଦୁଇଟା ଛୁଆର ମା, ସ୍ୱାମୀ ଛୁଆକୁ ଛାଡ଼ି ଦେଇକି ରାତାରାତି ଆଉ କାହାକୁ ହେଇଯାଉଛି ବା। ବେ ଇଏ ପା ଡେଲିକା ବାହାତେ, ବର ଯଦି ଫେରିଗଲା ଫେରିଯାଉ, ସେ କ'ଣ ଦୁନିଆରେ ୱାନ୍ ପିସ୍ ବର, ଆଉ କ'ଣ ବର ନାହାନ୍ତି? ଏ ତୁ ମୋତେ ଜାଣିଛୁ, ମୋ କରାମତି ବିଷୟରେ ଜାଣିନୁ, ଏଉଠୁ ଥାଇକି ଫୋନ୍ କରିବି, 30 ମିନିଟରେ ବର ଆଣିକି ତୁ ଆଗରେ ପହଞ୍ଚେଇଦେବି, କହ ଫୋନ୍ କରିବି କହ। ସେଇଟା ଥଟା ପରିହାସ କରିବାର ସମୟ ନୁହଁ। ଆରେ ମୁଁ ଥଟା କରୁନି, ମୁଁ ଯାହା କହୁଛି ସତ କହୁଛି, ମୁଁ ଯୋଉ ବର କଥା କହୁଛି ନା, ଯାଇ ତାଇ ବର ନୁହେଁ, ହାଇ ଫାଇ ବର, ତାଙ୍କର ଉଭା ଯେତେ ପୋତା ସେତେ, ବର ଦେଖିବାକୁ ପୁରା ରାଜକୁମାର ଭଳି, ବର କନିଆ ପୁରା ମ୍ୟାଚ୍ କରିବେ। କଣ କହୁଛୁ କହ, ଏଉଠୁ ଥାଇକି ଫୋନ୍ କରିବେ, 25 ମିନିଟରେ ବର ଆଣିକି ତୁ ଆଗରେ ଠିଆ କରିଦେବି, କହ ଫୋନ୍ କରିବ। କିନ୍ତୁ କିନ୍ତୁ ମଉସା, ଏତେ ସବୁ ଘଟଣା ଘଟିଯିବା ପରେ ସେମାନେ କ'ଣ ବାହାଘର କରିବାକୁ ରାଜି ହେବେ? ଆରେ ରାଜି ହେବେ କ'ଣ,
ସେ ପୁଅର ମା ବାପା ମୋତେ ଏଠିକି ପଠେଇଛି, ଆଉ ଏକଥା ବି କହିଛି ତାଙ୍କର ଜାନି ଯୌତୁକ କିଛି ଦରକାର ନାହିଁ, ଖାଲି ଶାମୁକା ପରି ଗୁଣି ଝିଅଟିଏ ଦରକାର। ତୁ ଜାଣିଛୁ ନା ଶାମୁକାର ଗୀତ ସେ କେବେ ଶୁଣିଦେଇଥିଲେ, ସେଇଦିନ ଠାରୁ ତାକୁ ବୋହୁ କରିବ ବୋଲିକି ମୋତେ କେତେ ଥର କହିଛନ୍ତି, ମୋତେ ସମୟ ହୁଏନି ଆସିକି ତୋ ସତେ ଦେଖା କରିକି ଏ ବିଷୟରେ କଥା ହେବା ପାଇଁ। ଆଜି ବର ଫେରିଗଲା ପରେ ସେ କ'ଣ କହିଲେ ଜାଣିଛୁ, ଶାମୁକା ତାଙ୍କରି ହାଣ୍ଡିରେ ଚାଉଳ ପକେଇଛି। କ'ଣ କହୁଛୁ କହ, ଏଉଠୁ ଥାଇକି ଫୋନ୍ କରିବି, 20 ମିନିଟ୍ରେ ବର ଆଣିକି ତୋ ଆଗରେ ପହଞ୍ଚେଇଦେବି, କ'ଣ ଫୋନ୍ କରିବି କହ। ମୋତେ କିଛି ପଚାରିନି, ମୁଁ ସବୁ କିଛି କହିପାରିବିନି, ମୋ ମୁଣ୍ଡ କିଛି କାମ କରୁନି। ଆରେ ମୁଣ୍ଡ ଥଣ୍ଡା କରି ଚିନ୍ତା କର, ଆରେ ଇଏ ଚାନ୍ସ ଛାଡ଼ ନା, ଚାନ୍ସ ସବୁବେଳେ ଆସ ନା। କ'ଣ କହୁଛୁ କହ, ଫୋନ୍ କରିବି ନା ନାଇଁ କହ। ମୁଁ ରାଜି ମଉସା। ଦଶ ବର୍ଷ ବିଶ୍ୱାସ ଆଜି ଯେତେବେଳେ ଭାଙ୍ଗି ରୁଜି ଚୁରମାର ହେଇଗଲା, ମୋ ପ୍ରେମ ଯେତେବେଳେ ମୋତେ ଅବିଶ୍ୱାସ କରି ପରବଧ ଅବିଶ୍ୱାସ କରି ମୋତେ ଅଧା ବା ହେଇ ବେଦୀ ଉପରେ ଛାଡ଼ି ଚାଲିଗଲା, ତାପରେ ମୋ ପାଇଁ ଆଉ ବାଟ କ'ଣ ଅଛି? ଯିଏ ଯୋଉଠି କହିବ ମୁଁ ସେଇଠି ବାହାବା ପାଇଁ ରାଜି। ହଁ ରେ ଭାଇ, ମୁଁ ସତ କହୁଛି, ଯିଏ ଯୋଉଠି କହିବ ସେଇଠି ବାହାଇଛି। ଆରେ କେଣ୍ଡେଡ଼ ତ ରାଜି ହେଲାଣି, ଆଉ କାହାକୁ ପଚାରିବା ଆମର ଦରକାର ନାହିଁ। ଦେଖ ଆମର ଆଉ ପଛକୁ ଫେରିବାର ନାହିଁ, ବାହାଘର ଯୋଉଠି ପଛମ ରହିଛି ସେଇଠାରୁ ବାହାଘର ଷ୍ଟାର୍ଟ ହବ। ତୁ କନ୍ୟାକୁ ବେଦିକ ଉପରକୁ ନେଇଚାଲ, ଦେଖ ମୁଁ 15 ମିନିଟ୍ ଭିତରେ ବର ଆଣିକି ତୋ ଆଗରେ ପହଞ୍ଚେଇ ଦଉଛି, ଏଇଠୁ ଥାଇକି ଫୋନ୍ କରୁଛି। ଦେଖ ନାନି, ନାନି, ହଁ ହଁ, ଆମ ସାଗରକୁ ଗାଡ଼ିରେ ପଠେଇ ଦେ। ନା ନା, ଫୁଲ ଫୁଲ ଛଜଡ଼ା ଦରକାର ନାହିଁ, ମୁଁ ଠିଆ ହେଇ କ'ଣ ଭାବୁଛୁ? ତତେ ପୁରା ପୁଣି ସଜ ହେଇ ପେଦିରେ ବସିବାକୁ ପଡ଼ିବ। ଆଜି ତୋ ମଥାରେ ଯୋଉ କଳଙ୍କ ଲାଗିଯାଇଛି, ରାତି ପାଇବା ପୂର୍ବରୁ ସେ କଳଙ୍କଟା ସିନ୍ଦୁର ହିଁ ହସିବା ଦରକାର, ହେଲା? ତୋ ଡେରି କର ନା, ଭିତର କହ ଶୀଘ୍ର, ହେଲା? ମୁଁ ବି ଜାଣିପାରୁନି ଏଠି ସିନ୍ଦୁରର ଅର୍ଥ କ'ଣ, କଳଙ୍କର ସଂଜ୍ଞା କ'ଣ, ତୋ ଭଉଣୀ ଆଉ କାହା ସିନ୍ଦୁର ପିନ୍ଧିବ ରେ ଭାଇ? ଆଜି ଯୋଉ ସ୍ମୃତି ମୋତେ ଅଧା ବା ହେଇ ବେଦୀ ଉପରେ ଛାଡ଼ି ଚାଲିଗଲେ, ସିଏ ବି ସମସ୍ତଙ୍କ ଅଜାଣତରେ ମୋତେ ଠାକୁରାଣୀ ମନ୍ଦିରରେ ସିନ୍ଦୁର ପିନ୍ଧେଇ ଦେଇଥିଲେ, ଆଉ କହିଥିଲେ, ଶାମୁକା ଇଏ ଦୁନିଆ ପଛେ ମୋର ନୁହୁ, ହେଲେ ଇଏ ସିନ୍ଦୁର ତୁମକୁ 100 ଜନ୍ମ ପାଇଁ ମୋର କରିଦେଲା, ମୁଁ ଆଉ କାହା ସିନ୍ଦୁର ପିନ୍ଧିବି ରେ ଭାଇ? କିନ୍ତୁ ଆଜି ମୁଁ ଜାଣିଗଲି ଇଏ ସିନ୍ଦୁର ଆଉ କାହା ପାଇଁ ସୁହାଗ ହୋଇପାରେ, ହେଲେ ମୋ ପାଇଁ, ମୋ ପାଇଁ ଏ ସିନ୍ଦୁର କଳଙ୍କ ଟିକା। ମୁଁ ଥରେ ମନା କଲି ମାନେ ବାହାଘରକୁ ମୁଁ କେବେ ବି ସ୍ୱୀକାର କରିପାରିବିନି, ମୁଁ ଘରେ ନାହିଁ, ମୋ ଅନୁପସ୍ଥିତିରେ ମୋ ପୁଅର ବାହାଘର ହେଇଯିବ, ଇମ୍ପସିବଲ, ଇଟ୍ସ କ୍ୱାଇଟ୍ ଇମ୍ପସିବଲ। ଏଇଠି ବା ଭଲ ଝିଅଟେ ମିଳିଲା, ଭାଗ୍ୟରେ ଥିଲେ ଏମିତିକା ବହୁଟେ ମିଳେ, ବିଚାର ବରଟା ବେଦୀରୁ ଫେରିଗଲା ପରେ ତା ଅବସ୍ଥା ଯେ କ'ଣ ହେଇଥାନ୍ତା, କୂଅ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଥାନ୍ତା, ଭଲ ହେଇଥାନ୍ତା, କିଛି ସମୟ ଛଟପଟ ହେଇଥାନ୍ତା, ତାପରେ ଅଣନିଶ୍ୱାସ ହେଇ ମରିଯାଇଥାନ୍ତା। ଯାହାର ବର ବେଦୀରୁ ଫେରି ଯାଇଛି ସେ ଯେ କେତେ ଭଲ ଝିଅ, ସେ କଥାଟା ଦୁନିଆ କହିବ। ଏଇଠି ଧୀରେ କୁହ, ବହୁଟା ଘର ଭିତରେ ଅଛି, ଶୁଣିଲେ କ'ଣ ଭାବିବ କହିଲ? କାହାର ଭାବିବା ନ ଭାବିବା ପରେ ମୋର କିଛି ଯାଏସ ନାହିଁ, ମୁଁ କହୁଛି କେବେ ବି ଭଲ ଝିଅ ହେଇନଥିବ। ନାଇଁ ବାପା, ସେ ଭଲ ଝିଅ, ଶାମୁକାକୁ ତମେ ଯେମିତି ଭାବୁଛ ସେମିତିକା ନୁହଁ, ତାକୁ ଦେଖିଲେ ତମେ ସବୁ ବୁଝିପାରିବ। ଚୁପ୍ କର, ତାକୁ କହିତେ ଯେତେ ଶୀଘ୍ର ପାରୁଛେ ଘର ଛାଡ଼ି ଚାଲି ଯାଉ। ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ ବା? ମୋ ପୁଅ ବାହା ହେଇ ଘରକୁ ଆଣିଛି ମାନେ ସେ ମୋ ବୋହୁ, ଘରୁ ଚାଲିଯିବ କ'ଣ ତମ କଥାରେ? ବାପା, ସାଗର ପାଇଁ ବହୁଟିଏ ଦରକାର ଥିଲା, ତା ଛଡ଼ା ତମେ ତ ଜାଣିଛ ତା କଥା ବୁଝିବା ପାଇଁ ତା ପାଖରେ କେହି ଜଣେ ରହିବା ନିହାତି ଦରକାର। ସାଗର ପାଇଁ ତୁ ବ୍ୟସ୍ତ ହଉଛୁ, ତା କଥା ଚିନ୍ତା କରୁଛୁ, ଥରେ ତୋ କଥା ଭାବିଛୁ? ସେ ତୋ ସାନ ଭାଇ, ବଡ ଭଉଣୀ ଥାଉ ଥାଉ ସାନ ଭାଇର ବାହାଘର ହେଇଗଲେ ତୋ ଅବସ୍ଥା କ'ଣ ହବ ତୁ ଚିନ୍ତା କରିପାରୁଛୁ? ତୁ ବାସନ୍ଦ ହେଇଯିବୁ। ମୋର ଆଉ ସେ ଚିନ୍ତା ନାହିଁ ବାପା, ଆଜି ଯାଏ ଅପେକ୍ଷା କରିଥିଲି ସାଗର କଥା ବୁଝିବା ପାଇଁ କେହି ଜଣେ ଆସୁ, ଏବେ ଶାମୁକା ଆସିଯାଇଛି, ତମେ ଦେଖିବ ବାପା ମୋ ଭାଇର ଆଉ କିଛି ଅସୁବିଧା ହବନି। ତା ବୋଲି ନା, ମୁଁ ତାକୁ କେବେ ବି ହବାକୁ ଦେବିନି, ସେ ଝିଅ ଏ ଘରେ ରହିପାରିବନି, ସେ ଝିଅ କେବେ ବି ଏ ଘରର ବୋହୁ ହେଇପାରିବନି। ଚାକରାଣୀ ତ ହେଇପାରିବି ବାପା। ଆଉ କଥା କହିତେ ମୋତେ ଭୁଲିବାକୁ ଚେଷ୍ଟା କରନା, ମୁଁ ଯାହା ଡିସିସନ ନେଇଛି ସେଇଟା ଫାଇନାଲ, ତୁ ମୋ ପୁଅର ସ୍ତ୍ରୀ ହବା ପାଇଁ ଅଯୋଗ୍ୟା। ଏଇଆ ନା, ମୁଁ ତ କହୁଛି ମୁଁ ଏ ଘରେ ଚାକରାଣୀ ହେଇ ରହିବି, ଘର ସବୁ କାମ ଦାମ କରିବି, ଖାଇବାକୁ ବଳକା ରହିଲେ ଖାଇବି, ନହେଲେ ଉପାସ ରହିବି, ମୁଁ କେବେ ବି ନିଜକୁ ଅନୁଭବ କରିବାକୁ ଦେବିନି ଯେ ମୁଁ ଏ ଘରର ବୋହୁ ବୋଲି। ହେଲେ ବାପା, ଆପଣ ମୋତେ ଟିକେ ଏ ଘରେ ରହିବା ପାଇଁ ଅନୁମତି ଦିଅନ୍ତୁ ବାପା, ମୋତେ ଟିକେ ଏ ଘରେ ରହିବାକୁ ଅନୁମତି ଦିଅନ୍ତୁ। ଓହୋ, ତମମାନେ ମୋତେ ସମସ୍ତେ ବୁଝୁନ କାହିଁକି? କ'ଣ ତମେ ବୁଝେଇବ କହିଲ? ନାଇଁ ନାଇଁ, କ'ଣ ବୁଝେଇବ କହୁନ,
ସାମୁକା ମୋ ଘର ବୋହୁ, ମୋ ପୁଅ ବାହାରିଛି ମାନେ ସେ ଏଇ ଘରେ ରହିବ। ମୁଁ ଜାଣିଛି ବାପା, ଆପଣ କାହିଁକି ଏମିତି ସବୁ କହିଯାଉଛନ୍ତି, କାହିଁକି ଆପଣ ମୋତେ ଏତେ ଘୃଣା କରୁଛନ୍ତି। ମୋ ବର ବେଦୀ ଉପରୁ ଫେରିଗଲା, ମୁଁ ବାଛନ୍ଦ ହେଇଗଲି, ବଦନାମ ହେଇଗଲି, ଏଇଥିପାଇଁ ନା। ହେଲେ ଆପଣ ମୋତେ ବିଶ୍ୱାସ କରନ୍ତୁ ବାପା, ମୁଁ ସେମିତି କିଛି ଭୁଲ କରିନି ଯେଉଁଥିପାଇଁ କି ମୁଁ କାହା ଘରର ବୋହୁ ହେଇପାରିବିନି କି କାହାର ସ୍ତ୍ରୀ ହେଇପାରିବିନି। ମୋ ଭାଗ୍ୟ ମୋ ସହିତ ଅନେକ ଖେଳ ଖେଳି ସାରିଲାଣି ବାପା, ସେମିତିରେ ମୁଁ ବହୁତ କଷ୍ଟ ପାଇଲିଣି। ଆପଣ ମୋତେ ଆଉ କଷ୍ଟ ଦିଅନ୍ତୁନି ବାପା, ମୁଁ ଆପଣଙ୍କ ହାତ ଜଡ଼ୁଛି। ମୋତେ ଟିକେ ଦୟା କରନ୍ତୁ ବାପା, ମୋତେ ଟିକେ ଦୟା କରନ୍ତୁ। ତତେ ଦୟା ଦେଖି ମୁଁ କଷ୍ଟ ଯନ୍ତ୍ରଣା ଭୋଗି ପାରିବିନି, ପାପରେ ଭାଙ୍ଗି ପାରିବିନି। ମୁଁ କହୁଛି ଯେତେ ଶୀଘ୍ର ପଡ଼ୁଛ ଘର ଛାଡ଼ି ଚାଲିଯା। ଆଜିକାଲି ଝିଅମାନେ କେତେ କଣ କରି ପୁଣି ବାହା ହେଇଯାଉଛନ୍ତି। ମୋ ବୋହୁର ବରଟା ବେଦୀରୁ ଫେରିଗଲା, ଏଇଟା ଏମିତି କଣ ନୂଆ କଥାଟା ହେଇଗଲା ଯେ? ବାପା ବାପା ତମେ ଅବୁଝା ହୁଅନି, ଦେଖିବ ସାମୁକା ଆଜିକି ଆସିଲାଣି ମାନେ ସବୁ ଠିକ ହେଇଯିବ। ହଁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଏ ଘରେ ସମସ୍ତେ ଠିକ ସମୟରେ ଖାଇବେ, ଠିକ ସମୟରେ ଠାକୁର ଘରେ ସଂଯମତି ଜଳିବ, ଠିକ ସମୟରେ ବୁଢ଼ାଟା ମେଡିସିନ ଖାଇବ, ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ। ହେଲେ ସେ ପାଗଳରୁ ପାଗଳାମି କଣ ବନ୍ଦ ହେଇଯିବ? ଗୋଟେ ପାଗଳକୁ ନେଇ ଝିଅଟା କଣ ଖୁସିରେ ସଂସାର କରିପାରିବ? ଚୁପ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ, ଚୁପ ରହିଲ କାହିଁକି? ବାପା ପାଗଳ, ପାଗଳ କିଏ ବାପା? ବାପା ବାପା ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ ରୁହ। ବାପା ଆପଣ କାହା କଥା କହୁଛନ୍ତି, କିଏ ପାଗଳ? ନାଇଁ ନାଇଁ ମା, ସେ କିଛି ନୁହେଁ, ଆସିଲ ଭିତରକୁ। କିନ୍ତୁ ବୋଉ ମାନେ ବାପା, ବାପା ଆପଣ କାହା କଥା କହୁଛନ୍ତି, କିଏ ପାଗଳ? ନାଇଁ ନାଇଁ ସେ କିଛି ନୁହଁ। ବାପା ପରା କହିଲେ ଏ ଘରେ କିଏ ପାଗଳ ଅଛି? ବାପା କାହାକୁ ପାଗଳ ବୋଲି କହୁଛନ୍ତି? ନାଇଁ ନାଇଁ ବାପା ସେ ଅପା, ମୁଁ ପୁରା ତୁମକୁ ପଚାରୁଛି। ବାପା ଆପଣ କାହା କଥା କହୁଛନ୍ତି, କିଏ ପାଗଳ? ବାପା ବାପା ଆପଣ କିଛି କହୁନାହାନ୍ତି କାହିଁକି? ଆପଣ ଆପଣ ଏ ଘରେ କାହାକୁ ପାଗଳ ବୋଲି କହୁଛନ୍ତି? ଏ ଘରେ ପାଗଳ କିଏ? ରାସ୍ତାରେ ଯାଉଥିଲା, ମୁଁ ମୋ ଗାଡି ନେଇ ଚଳେଇଦେଲି, ସେ ମରିଗଲା। ଆରେ କିଏ ବୁଢ଼ିଆଣୀ? କାନ୍ଥରେ ଗୋଟେ ବୁଢ଼ିଆଣୀ ଯାଉଥିଲା, ମୁଁ ମୋ ଗାଡି ନେଇ ଚଳେଇଦେଲି, ସେ ମରିଗଲା। ଏଇ ଦେଖୁନ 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 ମୋ ଗାଡି ରଖିଛି, ଦେଖୁନ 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 ମୋ ଗାଡି ରଖିଛି, କିଛି କିଛି ହେଇନି। ତୁ କେ? ତୁ ଏଠି କେ ଆସିଛୁ? ଏ କକେ ତୁ, କକେ ତୁ, ତାହେଲେ ତାହେଲେ ମାରିବି ଯାବୁଡ଼ା। ବାପା ବାପା ଇଏ କିଏ? ଏମିତି ଛୋଟ ପିଲା ଭଳିଆ କହୁଛ? କଣ କହିଲ? ମୁଁ ଛୋଟ ପିଲା? ଛୋଟ ପିଲା ମୁଁ ଛୋଟ ପିଲା? ଏ ତୋ ହାତରେ ମୋତେ ଖୁଆଇଦେବୁ? ଏ ତୁ ଏଇ ଟିକେ ବସିବୁ, ମୁଁ ତୋ କଳାରେ ମୁଣ୍ଡ ରଖି ଶୋଇବି, ତୋତେ ଖାଇବୁ। ବାପା ଇଏ ଏମିତି କଣ ହଉଛନ୍ତି, ଇଏ କିଏ? ସେ ମୋ ବଡ଼ ପୁଅ, ତୋ ସ୍ୱାମୀ। ତମାନେ ମୁଁ ଗୋଟେ ପାଗଳକୁ ବାହା ହେଇଛି। ନାଇଁ ନାଇଁ ସବୁକା ତୁ ସେମିତି କହନା, ମାନେ ସତ କଥା ହେଲା। ଆଉ ଦୟା ଦେଖିବା ଦରକାର ନାହିଁ, ଦୟା କଲେ ମୋତେ
ଭାବିଥିଲି ଆପଣ ମାନେ ମଣିଷ ନୁହନ୍ତି, ଆପଣ ମାନେ ହଉଛନ୍ତି ମୋ ପାଇଁ ଦେବତା। ଯେତେବେଳେ ମୋ ବେଦୀ ମୋ ପଡି ଯାଉଥିଲା, ସେତେବେଳେ ଯେତେବେଳେ ଗାଁ ଲୋକମାନେ ମୋତେ ଛିଁ ଛିଁ କରୁଥିଲେ, ସେତେବେଳେ ଆପଣ ମାନେ ମୋତେ ବୋହୁ କରି ଆଣିବା କଥା ଭାବି ମୁଁ ଭାବିଥିଲି ସ୍ୱାର୍ଥପର ଦୁନିଆରେ ଆପଣ ମାନେ ହଉଛନ୍ତି ମୋ ପାଇଁ ଜୀବନ୍ତ ଠାକୁର। କିନ୍ତୁ ମୁଁ ଜାଣିନଥିଲି ଆପଣ ମାନେ ସବୁଠାରୁ ବଡ ସ୍ୱାର୍ଥପର। କିଏ କାହାର ବୋହୁ? ବୋହୁ ବୋଲି ମୋତେ ଡାକିବାକୁ ଆପଣ ଟିକେ ଲାଜ ଲାଗୁନି? ଆପଣ କୁହନ୍ତୁ, ମୁଁ ଯଦି ଆପଣଙ୍କ ନିଜ ଝିଅ ହୋଇଥାନ୍ତି ତାହେଲେ ମୋତେ କଣ ଏମିତି ଗୋଟେ ପାଗଳ ସାଙ୍ଗରେ ବାହାଘର କରିଦେଇଥାନ୍ତେ? ଚାଲିଯା, ଯେତେ ଶୀଘ୍ର ପଡ଼ୁଛି ଘର ଛାଡ଼ି ଚାଲିଯା। ଚାଲିଯିବି, ମୁଁ ନିଶ୍ଚୟ ଚାଲିଯିବି। ଏମିତି ଗୋଟେ ପାଗଳର ସ୍ତ୍ରୀ ହେଇ ସାରା ଜୀବନ ଛଟପଟେଇ ବସିବା ଅପେକ୍ଷା ସମୁଦ୍ର ପାଇଁ କୁଆରି ହେଇ ରହିଯିବା ବହୁତ ଭଲ। ମାଟି ନଥାଏ, ସେ ଗଛ ମୂଳରେ ଯେତେ ପାଣି ଢାଳିଲେ ବି କିଛି ଲାଭ ମିଳେନି। ଅପା, ମୁଁ ମୋ ସ୍ୱାମୀକୁ ନେଇକି ସଂସାର କରିବି, କିନ୍ତୁ କାହାରେ ମିଠା କଥା କହୁ। ଦେଖ ବୋହୁ, ତୋର ଏଠି କିଛି ଅସୁବିଧା ହବନି, କଣ ଅଭାବ ଅଛି ଆମର? ତୁ ଏ ଘରେ ରାଣୀ ହେଇ ରହିବୁ। ବୋଉ, ରାଜଉଆସରେ ପୋଇଲିମାନେ ବି ରହିଥାନ୍ତି ବୋଉ, କିନ୍ତୁ ସେମାନଙ୍କୁ ରାଣୀ କୁହାଯାଏ ନା? ରାଣୀ ତାକୁ କୁହାଯାଏ ଯାହାର ରାଜା ଥାଏ। ଆଉ ଗୋଟେ ପାଗଳର ସ୍ତ୍ରୀକୁ କେବଳ ଜଣେ ପାଗିଳେ ବୋଲି କୁହାଯାଏ। କିନ୍ତୁ ମୋ ଆଖି ଆଗରେ ମୋ ଭାଇକୁ ଏତେ ଥର ପାଗଳ ବୋଲି କହିଲେ ମୋ ଦେହ ସହିବନି। ଚାଲିଯା, ଯେତେ ଶୀଘ୍ର ପାରୁଛୁ ତୋ ଜିନିଷ ପତ୍ର ନେଇ ଘର ଛାଡି ଚାଲିଯା। ମାରି, ତୋର ଆଶା ଅଛି, ସ୍ୱପ୍ନ ଅଛି, ଭବିଷ୍ୟତ ଅଛି। ଗୋଟାଏ ପାଗଳକୁ ବାହା ହେଇଛୁ, ତୋ ଭବିଷ୍ୟତକୁ ବରବାଦ କରିଦେଲି। ଚାଲିଯା ମା, ଯେତେ ଶୀଘ୍ର ପାରୁଛୁ ଘର ଛାଡି ଚାଲିଯା। ହଁ, ମୁଁ ଚାଲିଯିବି, ନିଶ୍ଚୟ ଚାଲିଯିବି ମୁଁ। ହେଲେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆଉ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣମାନେ ମୋ ପ୍ରଶ୍ନର ଠିକ୍ ଉତ୍ତର ଦେବେ। ପ୍ରକୃତରେ ଏ ଘରେ ପାଗଳ କିଏ? ସାଗର ନା ବାହାଘର ପରେ ଗୋଟେ ସ୍ତ୍ରୀକୁ ତା ସ୍ୱାମୀକୁ ଛାଡ଼ି ଚାଲିଯିବା ପାଇଁ କହୁଥିବା ଆପଣମାନେ? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ମୋ ପ୍ରଶ୍ନର। ଏଇ ସିନ୍ଦୁର ରାସ୍ତା କଡ଼ର ପଥର ଦେହରେ ମାରିଦେଲେ ସେ ପଥରଟା ସାଙ୍ଗେ ସାଙ୍ଗେ ଦେବତା ପାଲଟି ଯାଏ ପାପା। ଆଉ ଏ ଶଙ୍ଖା, ଏ ଶଙ୍ଖା ଏତେ ଟାଣ ଯେ 12 ବର୍ଷ ପରେ ହୁଏତ ଲୁହାର ଶିକୁଳି ଫିଟି ଯାଇପାରେ, କିନ୍ତୁ ଏ ଶଙ୍ଖା ସିନ୍ଦୁରର ବନ୍ଧନ ଜନ୍ମ ଜନ୍ମ ପାଇଁ ଜଣକୁ ଆଉ ଜଣକେ ସାଙ୍ଗରେ ବାନ୍ଧି ଦିଏ। ଆଉ ଆପଣମାନେ କେମିତି ଭାବୁଛନ୍ତି ମୁଁ ମୋ ସ୍ୱାମୀକୁ ଛାଡ଼ି ଚାଲିଯିବି ବୋଲି? ହେଲେ ଶାମୁକ, ସାଗର ମୋ ପୁଅ ହେଲେ ବି ସେ ଗୋଟେ ପାଗଳ, ସବୁ ପରେ ସେ ପୁରା ବଞ୍ଚିଛନ୍ତି ବାପା। ବାପା, ଏଇ ସଂସ୍କୃତିର ନାରୀ ଯଦି ମଲା ସ୍ୱାମୀକୁ ବଞ୍ଚାଇ ଦେଇପାରିଲା ତାହେଲେ ମୁଁ ମୋ ପାଗଳ ସ୍ୱାମୀକୁ ଭଲ ମଣିଷ କାହିଁ କରିପାରିବିନି? ଆପଣ ମୋ ଉପରେ ଭରସା ରଖନ୍ତୁ ବାପା, ମୁଁ ଆପଣଙ୍କୁ କଥା ଦେଉଛି, ଯଦି ମୋ ଶଙ୍ଖା ସିନ୍ଦୁରର ନିଷ୍କଳଙ୍କ ନିଷ୍ପାପ ହୋଇଥିବ ତାହେଲେ ମୋ ସ୍ୱାମୀ ନିଶ୍ଚୟ ଭଲ ମଣିଷ ହୋଇଯିବେ, ନିଶ୍ଚୟ ଭଲ ମଣିଷ ହୋଇଯିବେ। ମୁଁ କଣ ଭଲ ମଣିଷ ନୁହଁ କି? ତମେ ଖାଲି ଭଲ ନୁହଁ, ତମେ ହଉଛ ବହୁତ ଭଲ। ତାହେଲେ ତୁ ମୋତେ କାହିଁ ପାଗଳ କହିଲୁ? ଦେଖେ, ତୁ ଯଦି ମୋତେ ପାଗଳ କହିବୁ ମୁଁ ତୋ ସ୍ୱାମୀ ହେବିନି। ଯାହା
ତୁ ଯାହା କହିଲୁ ସେ ତତେ ପଛରେ ସବୁ କହିବେ। ସାମୁକା ସାଗର ସକାଳୁ କିଛି ଖାଇନି, ତାକୁ ନେଇ ଭିତରକୁ ଆ, ମୁଁ ଖାଇବାକୁ ବସିଛି। ଏଇ ତୁ ମୋତେ ଆଉ ପାଗଳ କହିବୁନି ତ? କେମିତି ମୁଁ ତୁମକୁ ପାଗଳ ବୋଲି ଆଉ କହିବି? ମୁଁ ପୁରା ତୁମକୁ ବାହା ହେଇଛି, ତମ ନାଁରେ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି। ତମକୁ ବାହା ହେଇସାରିବା ପରେ ମୁଁ ତ ନିଜେ ଗୋଟେ ପାଗଳି ହେଇଯାଇଛି। ଜଣେ ପାଗଳି ଆଉ ଜଣେ ମଣିଷ କ'ଣ କେବେ ପାଗଳ ବୋଲି କହିପାରିବ? ତୁ ସତ କହୁଛୁ? ହଁ, ମୁଁ ସତ କହୁଛି। ଏଣିକି ସାରା ଜୀବନ ମୁଁ ତମକୁ ପୂଜା କରିବି। ଆତ୍ମା ଖୁସି ହେଇଗଲା ତୋ ମୋର ଏଇ କେଇପଦ କଥା ଶୁଣି ମୋ ଜୀବନ ଧନ୍ୟ ହେଇଗଲା। ମୋର ଏଇ ପୁଅ ପାଇଁ ତୋ ଭଳି ଗୋଟେ ବୋହୂ ପାଇବି ମୁଁ କେବେ ବି ଆଶା କରୁନଥିଲି ରେ ମା। ତମମାନେ ଏମିତି ହସ ଖୁସିରେ ଥାଅ, ତମମାନଙ୍କ ହସ ଖୁସି ଦେଖି ମୋ ଜୀବନ ଚାଲିଯାଉ ରେ ମା, ମୋ ଜୀବନ ଚାଲିଯାଉ। ଏଇ କ'ଣ ଭାବୁଛ? ଏଇ ତୁ ଆସୁନୁ, ତୁ ଏଇ ଟିକେ ବସିବୁ, ମୁଁ ତୋ କୋଳରେ ମୁଣ୍ଡ ରଖି ଶୋଇବି, ତୁ ଗୀତ ଗାଇବୁ। ମୁଁ କି ଗୀତ ଗାଇବି ଯେ? ତୁ ଯାହା ଜାଣିଛୁ ତାହା ଗାଇବୁ। ଗାଉନୁ ଗା। ହଉ ହେଲା ବାବା, ଗାଉଛି। ଥରେ ମୁଁ ସିନ୍ଦୁର ପିନ୍ଧିଥିଲି, ଆଉ ସେଇ ସିନ୍ଦୁରକୁ ପର କରିଦେଇ ମୋ ପ୍ରେମ ମୋତେ ଅବିଶ୍ୱାସ କରି ପର କଥା ବିଶ୍ୱାସ କରି ମୋତେ ଅଧା ବାହା ହେଇ ବେଦୀ ଉପରେ ଛାଡ଼ି ଚାଲିଗଲେ। ଆଉ ସେଇ ଅଧା ବାହାଘରକୁ ପୁରା କରିବାକୁ ଯାଇ ସାଗର ପୁଣି ମୋ ମଥାରେ ସିନ୍ଦୁର ଦେଇଦେଲେ। କିନ୍ତୁ ଏ ସିନ୍ଦୁରକୁ ମୁଁ ଆଉ କଳଙ୍କିତ ହେବାକୁ ଦେବିନି। ଏ ସିନ୍ଦୁର ଆଉ କେବେ ବି ମୋ ମଥାରେ କଳଙ୍କର ଟୀକା ହେଇ ଲାଗିବନି, ଏ ଜନ୍ମରେ ନୁହଁ କି କୋଉ ଜନ୍ମରେ ବି ନୁହଁ। କିଏ ଅଛ? ଆରେ କିଏ ତମେ? କହୁନା କାହିଁକି? ଆରେ କିଏ ଅଛ? ବାପା ବାପା ଅପା ଅପା ବାପା। ସମୀର, ଆରେ ତୁ ହସ୍ପିଟାଲରୁ ଚାଲି ଆସିଲୁ, ଡକ୍ଟର ପରା ଆଉ 4 ଦିନ ରହିବା ପାଇଁ କହିଥିଲେ। ରହିପାରିଲିନି ବାପା, ମାମୁଙ୍କୁ ବାହାରକୁ ପଠେଇ ଦେଇ ମୋର ଗୋଟେ ସାଙ୍ଗସାଥିରେ ମୁଁ ହସ୍ପିଟାଲରୁ ଲୁଚି ପଳେଇ ଆସିଲି।
তোম মানুষ বিনা মতো সেটি জমা ভালো লাগিল বাপা আদৌ ভালো লাগিল মতো আদৌ ভালো লাগিল হে ভগবান ইয়ে তো সেই আঁকরি রুমে মু সেদিন হোটেলে রয়েছিল ইয়ে এটি আপা বাপা বলে ডাকছেন তাহলে ইয়ে কোন এই ঘরের পুয় হলে ইয়ে এমতি এটি অন্ধকগুলি অভিনয় কেন করছেন যে হে ভগবান সে যদি মতো চিনি পারতে তাহলে কোন করবি কোন করবি মু বহু আজ্ঞা চিনুচাকু নাই বাপা মু চিনিনি ইয়ে মো সান পুয় তো দিয়র কোন কইলে বাপা মো দিয়র বাপা মানে এ সমীর আরে এই সাগর স্ত্রী তো ভাউজ ভাউজ ঠিয়া হয়েছু কোন ভাউজকে নমস্কার কর নমস্কার বুঝলি বউ এ সমীরপি ডক্টর চাঁদিনি হসপিটালে রহে পেন কইতিলে দেখুন কেমতি লুচিকি পলাই আসছি আসি নথিলে প্রতিশোধটা কেমিতি নেইথান্তি বাপা প্রতিশোধ আজি কো আঠ দিন হব মো মন ভিতরে কোহলু থবা প্রতিশোধ সমীর ইয়েস সমীর যে তমু নেই তা মন ভিতর আসর ইন্দ্রধনু আঙ্কিলা যে তমুকু নেই তা মন ভিতরে স্বপ্নর কুতমিনার করিলা তার সে আস স্বপ্নকু তমে ভাঙ্গি দেল সে তমুকু ছাড়বনি কেবে ছাড়বনি তমুকু বাবা বাপা সমীর এমি সব কোন কইউছেন আপন কি কিছু কোনা দেমতি চুপচাপ ঠিয়াই যখন কাইগি কাই কি না বাপা সব জানিছেন মু তাকু সব কথা কই দেইছে মানে তোমার বাবা আপন বি তমে সিনা মতে ঠকি দেল মো সহিত বেইমানি করল মু কিন্তু মো স্বপ্নকু নিশ্চয় পূরণ করিবি মানে মু তমকু নাই সমীর সাই কি আমার পাকু আসনি না পাকু আসনি কই দউছে মু তমে তুমি সমীর কো মারি পারিল বাবা মো চেনটা কোড়ে গলে মতে দিও না আরে তমকু গিফট দাও পিছে চেনটা আনিছিলা অথ তুমি তাকে হাত উঠে মারি পারলো কোন সে অন্ধ বলি কোন কইলে কোন কইলে বাপা সমীর সমীর সতরে অন্ধ আরে মা আট দিন তলে গোটে সিভিয়র অ্যাক্সিডেন্ট রে সে তো আখি দুইটা হরাই বসছে তাপাই এই দুনিয়াটা খালি অন্ধার আউ অন্ধার অন্ধার আউ অন্ধার বাপা মো চেনটা কোড়া গলে মতে দিও না বাপা বাপা আরে মো চেনটা কোড়ে গলা ক্ষমা কোন দোষ করি পকাইছি যে তুমি আসলা বেলে মো উপরে প্রতিশোধ নেব বলে কইছিল কাই কি সমীর কোন পাই তুমি মো উপরে এমতি রাগিছ যে রাগটা তম উপরে নহ রাগটা মো ভাইঙ্ক উপরে ভাইঙ্ক উপরে মোর ভারি ইচ্ছা থিলা মো ভাই বাহাগরে নাচিবাকু খুব মস্তি করিবাকু হেলে মতে নজনে মো অনুপস্থিতিরে বাহাগরটা হইগলা তো সেইতিপাই মো প্রতিশোধ নেবি বলে কইতিলি ভাউজ মু তোমাকে সেন্টা উপর দেই বলি বাপাঙ্কু কইতিলি বাপাঙ্কে ব্যতীত এ কথা আর কেহি জানি নতিলে সমীর ভাউজ অজানো ধরে মু তোমার হাত উঠাই দিলি মো প্রে রাগি বনি সমীর প্লিজ রাগি বি কাই কি বরং মু বহুত খুশি কাই কি জানিছ পিলা বেলে মু ভারি দুষ্ট থিলি ভালো পাঠ পড়ু নতিলি হলে আজি যাই মতে কে হাত উঠাই মারি নথিলে তমে মতে মারিল নি যে মোর অনেক দিনর অভাব পূরণ করদেল বড় ভাউজ পুরা মা সমান আচ্ছা সমীর ভাউজ
ଗୋଟେ କଥା ପଚାରିବି ସତ କହିବ? ହଁ, କ'ଣ ପଚାର? ଆଚ୍ଛା, ତମରି ଆକ୍ସିଡେଣ୍ଟ କେବେ ହେଲା, କେମିତି ହେଲା? ଛାଡ଼ ଭଜ, ସେ କଥା ଛାଣି କିଛି ଲାଭ ନାହିଁ, ସେ କଥା ପଚାରନି ମୋତେ। ଏ ସମୀର, ମୋତେ କହିବନି, ମୁଁ ପ୍ରଥମ ଭାଉଜ। କୁହ ସମୀର, କୁହ। ମୋ ଆକ୍ସିଡେଣ୍ଟ, ମୋ ଆଖି ନଷ୍ଟ ହୋଇଯିବା, ମୁଁ ଅନ୍ଧ ହୋଇଯିବା, ଏସବୁ ପାଇଁ କେବଳ ଗୋଟିଏ କାରଣ ଦାୟୀ ଭାଉଜ, ଏସବୁ ପାଇଁ କେବଳ ଜଣେ ଦାୟୀ। ଜଣେ ଦାୟୀ? କିଏ ଦାୟୀ ସମୀର? କିଏ ସେ? କଣ ତା ନାଁ? ପଚାରନି ଭାଉଜ, ସେ ନାଁ ମୋତେ ପଚାରନି, ମୁଁ ସେ ନାଁଟାକୁ କହିପାରିବିନି। ଯୋଉ ନାଁଟା ମୋତେ ଠକି ଦେଲା, ଯୋଉ ନାଁଟା ପାଇଁ ମୁଁ ସେଦିନ ବାଟ ବାଟ ଭୁଲିଗଲି, ଯୋଉ ନାଁଟାକୁ ଡାକି ଯାଉ ଯାଉ ମୁଁ ହୋଟେଲ ବାଲକୋନିରୁ ତଳକୁ ଖସି ପଡ଼ିଲି, ଯୋଉ ନାଁଟା ପାଇଁ ମୋ ଜୀବନଟା ଅନ୍ଧାର ଭିତରେ ହଜିଗଲା, ଏ ନାଁଟା ମୋ ପାଇଁ ଗୋଟାଏ ଅଶୁଭ ନାଁ। ମୁଁ ସଫା କରିଛି ଭାଉଜ, ତାକୁ ନ ପାଇବ ସାର୍, ସେ ନାଁଟାକୁ ମୁଁ କେବେ ବି ମୋ ମୁହଁରେ ଧରିବିନି। ବୋଉ କାହାକୁ ଡାକିଲା ଭାଉଜ? ବୋଉ କାହାକୁ ଡାକିଲା? ମୋତେ ଡାକିଲେ। ତମେ ତମ ନା କଣ? ତମେ ତମେ କଣ? ସମୀର, ଏବେ ମୁଁ ବୁଝିଗଲି, ଯୋଉ ନାଁଟାକୁ ତମେ ଏତେ ଘୃଣା କରୁଛ ସେ ନାଁଟା ବୋଧେ ସାମୁକା ନା? ସମୀର, ତମେ ବି ସେମିତି ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛ ନା? ସାମୁକା ନାଁରେ କଣ ଏ ଦୁନିଆରେ ଗୋଟାଏ ଝିଅ ଅଛି, ଆଉ କେହି ନାହାନ୍ତି? ଆରେ ବାବୁ, ତମ ସାମୁକା ଅଲଗା, ହେଲେ ମୁଁ ପୁରା ତମ ଭାଉଜ। ତମେ ଠିକ କହିଛ ଭାଉଜ, ତମେ କେବେ ବି ସେ ସାମୁକା ହେଇପାରିବନି, ସେ ସାମୁକା ତ ଗୋଟାଏ ବେଇମାନ। ହେଲେ ତମେ ତମେ ପୁରା ମୋ ପାଇଁ ଦେବୀ? ଆଚ୍ଛା ସମୀର, ଭାଉଜ ତମେ ତ କହୁଛ ଯେ ତମେ ତାକୁ ପାଖରେ ନ ପାଇବା ପର୍ଯ୍ୟନ୍ତ ତା ନାଁକୁ ତମେ ମୁହଁରେ ଧରିବନି ବୋଲି, କିନ୍ତୁ ତମେ ତ ଏବେ ଦେଖିପାରୁନ, ତାକୁ ତମେ ଚିହ୍ନିବ କେମିତି, ଜାଣିବ କେମିତି? ଅଛି ଭାଉଜ, ପ୍ରମାଣ ଅଛି। ପ୍ରମାଣ? ହଁ, ଆଉ ଏମିତି ପ୍ରମାଣ ରଖିଛି ଯେ ନା ତାକୁ ମୁଁ ଭୁଲି ପାରିବି ନା ସେ। ଭଲ ମୁଁ ପାଉଛି ତତେ ଭଲ ପାଇବି, ଜି ଜି ମୁଁ ତୋ ପାଇଁ ତୋ ପାଇଁ ମରିବି, ସାଗରଙ୍କର ହଠାତ୍ ଗୋଟେ ରୋଗ ହେଇଗଲା ଯେ ସେ ପାଗଳ ହେଇଗଲେ, କିନ୍ତୁ ତାଙ୍କ କହିଲା ବେଳେ ମୋତେ କଥାଟା ଗୋଟେ କେମିତି କେମିତି ଲାଗିଲା, ମୋତେ ଯେମିତି ଲାଗିଲା କିଛି ଗୋଟେ କଥା ମୋତେ ଲୁଚଉଛନ୍ତି। ଏ ସୁମି, ତମେ ତ ଏ ଘରେ 10 ବର୍ଷ ହେଲାଣି ରହିଲଣି, ତମେ କୁହ ସାଗର ପାଗଳ ହେଲେ କେମିତି? ସାନମା, ମୁଁ ଏ ଘର ଚାକରାଣୀ, ମୁଁ ଏ ବିଷୟରେ କିଛି ଜାଣିନି। ସୁମି, ମୁଁ ଏ କଥାଟାକୁ ଚାକରାଣୀ ପଚାରୁନି, ମୁଁ ନିଜ ସାନ ଭଉଣୀ ପଚାରୁଛି। କୁହ ସୁମି, ଏ ସୁମି କୁହ ସାଗର ପାଗଳ ହେଲେ କେମିତି? ସାନମା, ମତେ ଆପଣ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି। ମତେ ଲାଗୁଛି ତମେ ସମସ୍ତେ କିଛି ଗୋଟେ କଥା ମତେ ଲୁଚଉଛ। ଏ ସୁମି, ତମେ ଯେମିତି ଗୋଟେ ଝିଅ, ମୁଁ ବି ସେମିତି ଗୋଟେ ଝିଅଟିଏ, ତମେ କୁହ ଗୋଟେ ପାଗଳର ପାଗଳିନି ନେଇ ମୁଁ ସାରା ଜୀବନ କେମିତି ସଂସାର କରିବି? ସାଗରଙ୍କର ପାଗଳ ହେବାର କାରଣ ଜାଣିଲେ ମୁଁ ତ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିପାରିବି ନା? ଏମିତି ଭାଗ୍ୟକୁ ଆଦରି ଚୁପଚାପ ନୀରବ ରହିଯିବା ଅପେକ୍ଷା ଯଦି ସଂଗ୍ରାମ କରୁ କରୁ ମୁଁ ହାରିଯାଏ, ତାହେଲେ ଆଟ୍ଲିଷ୍ଟ ମୁଁ ମୋ ନିଜ ମନକୁ ତ ବୁଝାଇ ଦେଇପାରିବି। ଏ ସୁମି, ସୁମି ତମେ ଏମିତି ନୀରବ କାହିଁକି, କୁହ ସାଗର ପାଗଳ ହେଲେ କେମିତି? ସାନମା, ଘରେ ମୋର କେତେ କାମ ପଡ଼ିଛି, ବଡ଼ ମା ଜାଣିଲେ ମୋ ଉପରେ ରାଗିବେ, ମୁଁ ଯାଉଛି ମା। ସୁମି, ଏ ସୁମି, ସୁମି ମୋ କଥା ଟିକେ ଶୁଣ, ମୁଁ ଯଦି ନିଜ ଭଉଣୀ ହେଇଥାନ୍ତି ତାହେଲେ ତମେ କଣ ମୋତେ ଏମିତି ଅବସ୍ଥାରେ ଦେଇ ଖୁସି ହେଇପାରିଥାନ୍ତ? ଆଜି ସିନା ମୁଁ ମୋ ମନକୁ ବୁଝେଇ ଦଉଛି,
ହେଲେ କାଲି ଯେତେବେଳେ ଛାତି ତଳର ଦୁଃଖ ସବୁ ପଥର ପାଲଟି ଯିବ ସେତେବେଳେ ମୁଁ ସହିପାରିବି ତ? ଆଜି ସିନା ମୁଁ ମୋ ନାରୀତ୍ୱକୁ ବୁଝାଇ ଦଉଛି, ହେଲେ କାଲି ଯେତେବେଳେ ମୋ ମାତୃତ୍ୱ ହାହାକାର କରିବ ସେତେବେଳେ ମୁଁ ବଞ୍ଚିପାରିବି ତ? ନାଇଁ ସୁମି, ହୁଏତ ବାଧ୍ୟ ହେଇ ସେତେବେଳେ ମୁଁ ଆତ୍ମହତ୍ୟା କରୁଥିଲି। ସେମିତି କୁହନି ସାନୁମା, ତମେ ଜମା ସେମିତି କୁହନି। ଏମିତିରେ ଶୀତଳ ପାଖ ବାହାଘର ଠିକ ହେଇଯାଇଛି, କାଲି ସକାଳେ ବାହା ହେଇଛି, ଶାଶୁ ଘରକୁ ଚାଲିଯିବେ। ଆଜି ଯଦି ତମର କିଛି ହେଇଯାଏ ସେମାନେ ସାଗର ବାବୁଙ୍କୁ ମାରିଦେବେ। କୋଉମାନେ ସାଗର ମାରିଦେବା ପାଇଁ ଚାହୁଁଛନ୍ତି, କିଏ ସେମାନେ? ସାନୁମା ମତେ ଆପଣ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି। ସେମାନେ ଜାଣିଲେ ମତେ ଚାକିରିରୁ ବାହାର କରିଦେବେ, ଦରକାର ପଡ଼ିଲେ ସେମାନେ ମତେ ବି ମାରିଦେବେ। ଏ ସୁମି, ତମ ମୋ ନିୟମ, ମୁଁ ମୋ ଶଙ୍ଖାସିନ୍ଦର ରାଣ ଖାଇ କହୁଛି, ମୁଁ କାହାକୁ କିଛି କହିବିନି। କୁହ ସୁମି, କୋଉମାନେ ମୋ ସାଗରକୁ ମାରିଦେବା ପାଇଁ ଚାହୁଁଛନ୍ତି, କିଏ ସେମାନେ? ତମେ ଚୁପଚାପ ଠିଆ ହେଇଛ କ'ଣ? ମୁଁ ପୁରା ତମକୁ ପଚାରୁଛି, ତମର ଶୁଭୁନି। କୁହ ସୁମି, କୋଉମାନେ ମୋ ସାଗରକୁ ମାରିଦେବା ପାଇଁ ଚାହୁଁଛନ୍ତି, କିଏ ସେମାନେ? ସେମାନେ ଅନ୍ୟ କେହି ନୁହନ୍ତି, ସାଗର ବାବୁଙ୍କ ମା। ସାଗର ବାବୁ ପାଗଳ ନଥିଲେ, କେତେ ଭଲ ପାଠ ପଢୁଥିଲେ ସେ, ପାଠରେ ଖେଳରେ ବହୁତ ସାର୍ଟିଫିକେଟ ଆଣୁଥିଲେ। ଯୋଉଦିନ ସାର୍ଟିଫିକେଟ ନେଇ ଘରକୁ ଫେରୁଥିଲେ ଆଗ ଆଣି ସେ ମତେ ଦେଖାଉଥିଲେ, କାହିଁକି ଜାଣିଛନ୍ତି ମା? କାହିଁକି? କାହିଁକି ନା, ଏ ଦୁନିଆରେ ମୋର କେହି ନାହାନ୍ତି। ଆଜିକି 10 ବର୍ଷ ହବ ମୁଁ ଏ ଘରେ କାମ କରୁଛି, ହେଲେ ମତେ କେହି ଚାକିରାଣୀ ବୋଲି ଦେଖନ୍ତିନି। ମତେ ବହୁତ ଭଲ ପାଆନ୍ତି, ସାଗର ବାବୁ ଶୀତଲପା ମତେ ତାଙ୍କ ସାନ ଭଉଣୀ ପରି ଦେଖନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ହେଲେ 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 କଣ ହେଲା? ଶୁଣ, ଦିନେ ବଡ଼ମା ଆଉ ବଡ଼ବାବୁଙ୍କ ଭିତରେ ସମ୍ପତ୍ତି କି ନେଇ କୌଣସି ପାଟିମୁଣ୍ଡ ଲାଗିଲା, କେଜାଣି ବଡ଼ବାବୁ 6 ମାସ ପର୍ଯ୍ୟନ୍ତ ଘରକୁ ଫେରିଲାନି। ତାପରେ ସାଗର ବାବୁଙ୍କ ପାଠପଢା ବନ୍ଦ ହେଇଗଲା, ସାନ ବାବୁ ଘରୁ ବାହାରିଲେ ତ ସବୁବେଳେ ଚୁପଚାପ। ଦିନେ ବଡ଼ମା ଆଉ ତୁମଙ୍କ ଭାଇ ପାଣୁ ମିଶ୍ର ଘର ଭିତରେ କଥାବାର୍ତ୍ତା ହଉଥିଲେ, ତାକୁ କଥାବାର୍ତ୍ତା ଶୁଣି ମୋ ମୁଣ୍ଡଟା କେମିତି ବୁଲେଇଦେଲା ସାନମା। ତାକୁ କଥାବାର୍ତ୍ତା ଶୁଣି ମୁଁ ଯେତିକି ବୁଝିଲି, ସାଗର ବାବୁଙ୍କୁ ପାଗଳ କରିବା ପାଇଁ ସବୁଦିନ ସକାଳେ ସନ୍ଧ୍ୟାରେ ତାଙ୍କ ପର କ୍ଷୀରରେ ପଇସାରେ ବି ସେ ତାକୁ ପିଇବାକୁ ଦଉଛନ୍ତି। ଆପଣଙ୍କୁ ଏ କଥା କହିଛି ବୋଲି ଆପଣ କାହିଁକି କହିବେନି ସାନମା? ତା ନହେଲେ ମୋ ଚାକିରି ଚାଲିଯିବ, ଆଉ ସେ ପାଣୁ ମିଶ୍ରେ ଅନ୍ୟ ଝିଅମାନଙ୍କ ପରି ମତେ ନେଇ କୋଉଠି ବିକ୍ରି କରିଦେବ। ମା, ଆପଣ ତେବେ ଆସିଲେନି, ଆପଣ ଚାହିଁଲେ ମୋ ସାଗର ବାବୁ ଭଲ ମଣିଷ ହେଇଯିବେ। ହଁ ମା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ସାନ ବାବୁଙ୍କୁ ଭଲ ମଣିଷ କରିଦିଅନ୍ତୁ, ଦେଖିବେ ସେ ଭଲ ହେଇଯିବେ, ବହୁତ ଭଲ ହେଇଯିବେ। ତାମାନେ ବୋଉ ସକାଳେ ସନ୍ଧ୍ୟାରେ ଯୋଉ କ୍ଷୀର ସାଗରଙ୍କୁ ବାଧ୍ୟ କରି ପିଇବାକୁ ଦଉଛନ୍ତି, ସେଥିରେ ତାଙ୍କୁ ପାଗଳ କରିବା ପାଇଁ ପଏଜନ୍ ଦିଆହଉଛି। ପ୍ରକୃତରେ ସାଗର ପାଗଳ ନୁହନ୍ତି, ତାଙ୍କୁ ପାଗଳ କରି ଦିଆଯାଉଛି। ପାଗଳ ନୁହଁ ପାଗଳ ନୁହଁ, ତାକୁ ପାଗଳ କରିଦିଆଛି। ସାଗର, ସାଗର, ଆରେ ବାବା କୁଆଡ଼େ ଗଲ, ଜଲ୍ଦି ଆ, ତେଣେ ମୋର ପରା କେତେ କାମ ବାକି ପଡିଛି, ଆ ବାବା ଆ। ସାଗର, ସାଗର, ଆରେ ବାବା, ପିଲା
ଚାରିଟା ସକାଳ ପହରୁ କିଛି ଖାଇନି। ସାଗର ସାଗର, ଆରେ ବାବା, ମୋ ଧନଟା ପରା, ମୋ ସୁନାଟା ପରା, ଆରେ ଜଲ୍ଦି ଆ ପରା, ଆ ମୋ ଧନ ଆସିଲାନି, ଦେଲୁ ଏଇଟା ଦେ, ଏଇଟା ମୁଁ ରଖିଦିଏ, ହଁ ଏଇଟା ମୁଁ ରଖିଦିଏ, ଦେ ବାବା, ନେ ବାବା ଏ କ୍ଷୀର ତାକୁ ପିଇ ଦେ, ହଁ ସେଟାକୁ ରଖିଦେ ରଖିଦେ ସେଟାକୁ, ହଁ ମୋ ବାପାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ଏ କ୍ଷୀର ତ କପି ଦେ। ତୁ ମତେ ବାଧ୍ୟ କର ନା କହୁଛି, ତୁ ଯଦି ସେମିତି କହିବୁ ଏ କ୍ଷୀରକୁ, ଏ କ୍ଷୀରକୁ ଫୋପାଡ଼ିଦେବି ଜାଣିଥା। ମୁଁ ତତେ କେତେ ଥର କହିଛି, ମୁଁ ଯାହା କହିବି ଯାହା କରିବି ତୁ ମୋ କଥା ମାନିବୁ ବୋଲି, ସେ କ୍ଷୀର ପିଦେ, ସେ କ୍ଷୀର ରୁହ ସାଗର। ବୋଉ ଏ କ୍ଷୀରଟାକୁ ଆପଣ ପିଇ ଦିଅନ୍ତୁ। ଏ କ୍ଷୀର ସାଗର ପାଇଁ ମୁଁ ଆଣିଛି, ଆଉ ସେଥିରେ ପ୍ରୋଟିନ ପାଉଡର ମିଶେଇଛି, ପିଲାଟା ଠିକ ଭାବରେ ଖିଆ ପିଆ କରେନି ତ ସେଇଥିପାଇଁ। ବୋଉ ଆପଣଙ୍କର ବୟସ ହେଲାଣି, ପ୍ରୋଟିନ ପାଉଡର ପିଇବା ଆପଣଙ୍କର ନିହାତି ଦରକାର, ତେଣୁ ମୁଁ କଣ କହୁଥିଲି କି ସାଗରଙ୍କ କ୍ଷୀରରେ ଆପଣ ଯୋଉ ପ୍ରୋଟିନ ପାଉଡର ମିଶେଇକି ଆଣିଛନ୍ତି ସେଇ କ୍ଷୀରଟାକୁ ଆପଣ ପିଇ ଦିଅନ୍ତୁ, ମୁଁ ଆଣିଥିବା କ୍ଷୀରଟାକୁ ସାଗର ପିଇ ଦେବେ। ଏ ନିଅନ୍ତୁ, ଧରନ୍ତୁ। ଆପଣ ମୋତେ ଜାଣିନାହାନ୍ତି, ପୁଅ ଜନ୍ମ ହବା ଠାରୁ ବାହା ହେଲା ପର୍ଯ୍ୟନ୍ତ ତା ମାର ଏ କଥା ସତ, କିନ୍ତୁ ବାହା ହେଇସାରିଲା ପରେ ସେ ତା ସ୍ତ୍ରୀର ବି। ତାମାନେ ସାଗର ମୋ କଥା ମାନିବନି? ମୁଁ ସେ କଥା କୁହନି ବୋଉ, ମାନେ ମୋ କହିବା କଥା ସାଗରଙ୍କ ଭଲ ମନ୍ଦ ବୁଝିବା ପାଇଁ ମୁଁ ତ ଅଛି ନା, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ଆପଣ ସେ କ୍ଷୀରଟା ପିଇ ଦିଅନ୍ତୁ, ପିଅନ୍ତୁ, ହଁ ପିଅନ୍ତୁ। ମୁଁ ଏ କ୍ଷୀର ପିଇବି? ହଁ, ମୁଁ ଏ କ୍ଷୀର ପିଇ ପାରିବି ନାହିଁ। କାହିଁ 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 ପିଇ ପାରିବେନି? କଣ ସେ କ୍ଷୀରରେ କଣ ବିଷ ମିଶାଇଛି ନା? ତୁ ଭୁଲି ଯାଉଛୁ ଏ ଘରେ ତୋର ଔକାତ କଣ। ତୁ ଯଦି ଆଜି ଏ ଘର ବୋହୂ ହେଇଥାଉ ତାହେଲେ ମୋ ପାଇଁ ମୋ ଦୟାରୁ। ବୋଉ, ଯୋଉ କାରିଗରଟା ନିହାଣ ମୁନରେ ଟିକ୍ ଟିକ୍ କରି ପଥରଟାକୁ ହାଣୁଥାଏ, ମୂର୍ତ୍ତି ହେଇସାରିଲା ପରେ ସେଇ କାରିଗର ସେଇ ପଥରକୁ ଠାକୁର ବୋଲି କହି ମୁଣ୍ଡିଆ ମାରେ। ଆପଣ ମତେ ଦୟା କଲାବେଳେ ମୁଁ ସାମୁଗା ବୈଦାର ଥିଲି, କିନ୍ତୁ ଏବେ ସାମୁଗା ରାଇଗୁରୁ, ଏ ସାଗରଙ୍କ ସ୍ତ୍ରୀ, ତେଣୁ ମୋ ସ୍ୱାମୀଙ୍କ ଭଲ ମନ୍ଦ ବୁଝିବା ଦାୟିତ୍ୱ ମୋର, ଆପଣଙ୍କର ନୁହଁ। ହେଲେ ମୋ ପୁଅ ତୋ ପରି ବେଇମାନ ନୁହଁ, ସେ ତୋ ପରି ପଛ କଥା ଭୁଲି ଯିବନି କି ତା ମାକ ସେ ପାଦରେ ଆଡେଇ ଦବନି। ସାଗର ସାଗର, ମୁଁ କହୁଛି ତମେ ଏଇ କ୍ଷୀର ପିଇବନି। ମୁଁ ତୋ ମା କହୁଛି, ମୋ କଥା ମାନି ଏ କ୍ଷୀର ତୁ ପିଇବୁ। ଏ ସାଗର, ମୁଁ ତମ ସ୍ତ୍ରୀ କହୁଛି, ମୋ କଥା ମାନି ତମେ ଏଇ କ୍ଷୀର ପିଇ। ସାଗର, ତୁ ଯଦି ମତେ ପ୍ରକୃତରେ ଭଲ ପାଉଥାଉ ତାହେଲେ ଏ କ୍ଷୀର ତୁ ପିଇବୁ। ଏ ସାଗର, ମୁଁ ଯଦି ତମକୁ ପ୍ରକୃତରେ ଭଲ ପାଉଥାଏ ତାହେଲେ ତମେ ଏଇ କ୍ଷୀର ପିଇବ। ହଁ।
मो ना रंभा बापा ना संबा मो बापा घर बड़म्बा मो हसिले फूल रागिले जगदम्बा मो शाशुमा ना रंभा ता बापा ना सांबा ତାଙ୍କ ବାପ ଘର ବଡ଼ମ୍ବା ମୁଁ ତାଙ୍କରି ବହୁ ଶାମୁକା ମୋ ଝିଅର ତମଠୁ ଆହୁରି ଲମ୍ବା ଶାମୁକା ବିରୁଡ଼ି ବସାରେ ହାତ ମାରିଦେଲୁ ହେଲେ ତୁ ମତେ ଚିହ୍ନେନୁ ଝିଅ ଯିଏ ତୋ ସ୍ୱାମୀକି ମେଡିସିନ ଦେଇ ପାଗଳ କରିଦେଇପାରେ ଯିଏ ରଜନୀଶୀ ରାୟଗୁରୁ ପରି ମହାବଳ ବାଘକୁ ତା ଆଙ୍ଗୁଠିର ଇସାରାରେ ନଚେଇ ଦେଇପାରେ ଦରକାର ପଡ଼ିଲେ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତତେ ରାଣ୍ଡ ବି କରିଦେଇପାରେ ସାଗରକୁ ମର୍ଡର କରିବାକୁ ହବ ମୋ ପୁଅ ସାଗରକୁ ମର୍ଡର କରିବାକୁ ପଡିବ ଆସ୍ତେ ଶୁଭ କାର୍ଯ୍ୟ ହବାକୁ ଯାଉଛି ଅଶୁଭ କଥା ଗୁଡାକ ମୁହଁରେ ଧରନା ମାନେ ଶୁଣ ସେ ପୁଅର ବାପା ଆସୁଛନ୍ତି ମୁଁ ତାଙ୍କୁ ସବୁ କଥା କହିଦେଇଛି ଆମ ପ୍ରସ୍ତାବରେ ରାଜି ତୁ ଆଜ୍ଞା ନମସ୍କାର ନାନୀ ଇଏ ହଉଛନ୍ତି ସେ ପୁଅର ବାପା ତାଙ୍କ ନାଁ ହଉଛି କୈଳାସ କାନ୍ତି କିନ୍ତୁ ଲୋକମାନେ ତାଙ୍କୁ କାକା କାକା ବୋଲି ମିଶ୍ର ମତେ ସବୁ କଥା କହିସାରିଛନ୍ତି ଚାହୁଁଛି ଯେତେ ଶୀଘ୍ର ବାହାଘର କାମଟା ସାରିଦେବା ଉଚିତ ହବ ଆମେ ପ୍ରସ୍ତୁତ ଅଛୁ ଆପଣ ଯେବେ ଚାହିଁବେ ସେବେ ହବ ତାହେଲେ ଠିକ ଅଛି ରଜନୀଶ ବାବୁଙ୍କ ସହିତ ଆଲୋଚନା କରିସାରିବା ପରେ ଆମେ ତିଥି ବାର ସବୁ ଠିକ କରିଦେବା ଆଉ କଣ ଆଲୋଚନା କରିବା ଆଜ୍ଞା ଆପଣ ମୋ ଝିଅକୁ ବୋହୁ କରିବାକୁ ରାଜି ହେଇଛନ୍ତି ଏଇଟା କଣ ଆମ ପାଇଁ କମ୍ ବଡ ଖୁସିର କଥା ତେବେ ଆପଣ କୌଣସି କଥା ପାଇଁ ବ୍ୟସ୍ତ ହେବେନି ଆପଣ ସବୁ ପ୍ରକାର ଦାବି ମୁଁ ପୂରଣ କରିବି ଦେଖନ୍ତୁ ରଜନୀଶ ବାବୁ ମୁଁ କେବଳ ଚାହୁଁଛି ସେ ଝିଅଟି ମୋ ଘରକୁ ବୋହୁ ହେଇଯାଉ ତାପରେ ଏମିତିରେ ତ ଭଗବାନ ମୋତେ କୋଉଥିରେ ଅଭାବ ରଖିନାହାନ୍ତି ଆଜ୍ଞା ଆଜ୍ଞା ସାତ ପୁରୁଷକୁ ବନ୍ଧୁ ବାନ୍ଧୁଛ ଯେତେବେଳେ ଏଥିରେ ସର୍ଥର ସାମାନ୍ୟ ସ୍ପର୍ଶ ଲାଗିବା ଦରକାର ଆପଣ ମନା କଲେ ଭିଣେଇ ଭାଇ କଣ ଝିଅ ଛୁଆଙ୍କି ଖାଲି ହାତରେ ଇଏ ଘରୁ ବିଦା କରିଦେବେ ମାନେ ସେମିତି ଦେଖିବାକୁ ଗଲେ ଭିଣେଇ ଭାଇଙ୍କର ଯେତେ ସମ୍ପତ୍ତି ଅଛି ସେଥିରେ ତ ଶୀତଳ ଅଧେ ମାଲିକିଆଣି ନାଇଁ ନାଇଁ ମିଶ୍ର ସେମିତି କହିଲେ ଚଳିବନି ମୁଁ ଚାହୁଁଛି ବାହାଘର ପୂର୍ବରୁ ସେ ଅର୍ଦ୍ଧେକ ସମ୍ପତ୍ତି ବି ଏ ଘରର ପୁଅମାନଙ୍କ ନାଁରେ ଉଇଲ ହେଇଯିବା ଉଚିତ ବୁଝିଲେ ରଜନୀଶ ବାବୁ ମୁଁ ଚାହୁଁଛି କେବଳ ସେ ଝିଅଟି ମୋ ଘରକୁ ବୋହୁ ହେଇଯାଉ କିନ୍ତୁ ଏ ଘରର କାହାଣୀ କୋଉଟିଏ ବି ମୋ ଘରକୁ ନ ଯାଉ ବାବୁ ବା ଆପଣଙ୍କ ଭଳି ବିରଳ ବ୍ୟକ୍ତିତ୍ୱ ଦୁନିଆରେ ଖୁବ କମ୍ ମିଳିବେ ଆପଣଙ୍କୁ ଦେଖି ସାରିଲା ପରେ ଆପଣଙ୍କ ସହିତ ମିଶି ସାରିଲା ପରେ ମୁଁ ଅନୁଭବ କରୁଛି ମୋ ଝିଅ ଆପଣଙ୍କ ଘରେ ନିଶ୍ଚୟ ଭଲରେ ରହିବ ସବୁ ସେ ଠାକୁରଙ୍କ ଇଚ୍ଛା ଆଜ୍ଞା ମୋତେ ତାହେଲେ ଦେରି କାହିଁକି ଆଜ୍ଞା ଏଇଠି ସମିତି ମିଳନଟା ହେଇଯାଉ ଉଠ ଉଠ ଶୀତଲ ଉଠ ଏ ଶୀତଳ ବିଶ୍ୱାସ କର ମୁଁ ଆଜି ବହୁତ ଖୁସି ମୁଁ କେବେ ବି ଭାବିନଥିଲି ମୁଁ ବିବାହ କରିବି ବାସର ରାତିରେ ମୋତେ କେହି ଜଣେ ଅପେକ୍ଷା କରି ବସିଥିବ ସତରେ ଶୀତଳ ମୁଁ ଆଜି ବହୁତ ଖୁସି ମୁଁ ବି ବିଶ୍ୱାସ କରିନଥିଲି ମୋତେ ଏତେ ଭଲ ଘର ଭଲ ବର ମିଳିବ ବୋଲି କାହିଁକି ମୋ ସାନ ଭାଇ ବିବାହ ନ କଲା ଯାଏ ମୁଁ ଘର ଛାଡ଼ି ଯିବିନି ବୋଲି ଶପଥ କରିଥିଲି କେବଳ ସେଇଥିପାଇଁ ତରିକା ଆଜିକାଲି 32-33 ବର୍ଷ କିଛି ନୁହଁ ଆହୁରି ଲେଟ୍ରେ ତ ଝିଅମାନେ ମ୍ୟାରେଜ୍ କରୁଛନ୍ତି ସେଇଟା ତ ତମର ମହାନତା ତା ନ ହୋଇଥିଲେ ତମକୁ ତ ଅନେକ ଭଲ ଝିଅ ମିଳିଥାନ୍ତେ ଛାଡ଼ ସେ କଥା ଏ ଶୀତଳ ଆଜି ପରା ମୋ ବାସର ରାତି
আজি ভি রাতেটা আমি কোণ এমনি কথার কথার কটাই দেবা আস আস না কি শান্তি তুমি এটি মুন্ড রখ মু গীত গাউছি তুমি শই পড়া হল শই পড়াও আ জন্মা মু সরগ শশি মো শীতল হাতরে পড়রে খসি আ জন্মা মু চলগ চচি মো চিতল হাতলে পললে কচি আ জন্মা মু সরগ শশি মো শীতল হাতরে পড়রে খসি এই ইয়ে কোন হচ্ছে আস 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 ডর লাগুছে ভয় লাগুছে হো মু গোড় পকাউছি তোম উপরে শই পড় হল আজ ন মামু সরগ শশি মো শীতল হাতরে পড়রে খসি আজ ন মামু সরগ শশি মো শীতল হাতরে পড়রে খসি আজ ন মামু সরগ শশি মো শীতল হাতরে পড়রে খসি জন দৌলি নেলু নেই ততলা লুহা চেঙ্কা দেবি সহি পারিব মানে মো ধনুটা মো গেলিটা নুয়া বহুটা বাসর রাতি এতে কষ্ট পাইলে কোন ভালো লাগিব এ শীতল এবে বি রাতি আহুরি বাকি অছি আস মো কথা মান শুই পড়িব আ জন্মা মু সরগ শশি মো শীতল হাতরে পড়রে খসি এবে বি কহুছি শোইচা শীতল এবে বি কহুছি শোইচা রাতি বড়িলে মো তাতি ওড়ে আউ মো তাতি ওড়িলে সবু মুহ গুড়াক মতে গোটাই মুহ ভরি দেখা যা মারতিয়ে মারতিয়ে দেখো তুমি তো বিবাহ করছ মু তোমার স্ত্রী তোমার স্ত্রীকে তুমি এত কষ্ট দৌছ তোমাকে টিকে দয়া লাগুনে মু তোমাকে হাত জোড়ছি মতে ছাড় দিও ঠিক আছে তুমি হাত জোড় মু তোমাকে মো সেতুকু কেতে কাটিলা তুমি কহুন মতো জোড় হাত জোড় না হাত জোড় মু ছাড় দিয়েছি না তুমি পুরো কইছ তুমি হাত জোড়লে মু ঘরে বাহারে সবুয়াড়ে অতিথি কোন সমস্ত আগে মতো বদনাম করিব
ମୁଁ ଦେଖୁଛି ତୁ ମୋତେ ଶାନ୍ତିରେ ବଞ୍ଚିବାକୁ ଦବୁନି, ଶାନ୍ତିରେ ବଞ୍ଚିବାକୁ ତୁ ଦବୁନି ଲୋ ମୋତେ ଶାନ୍ତିରେ ବଞ୍ଚିବାକୁ ଦବୁ। ଆଲୋ ମାସର ଘର ମୁଁ ନଇଏ କିଏ ରହିବନ ଛାଡ଼ିବି କଣ, ନାଚ ଗୀତ ଟିକେ ହବ ତା ଉପରେ ଛଡ଼ା ଛଡ଼ି ହବ ନା। ଶୀତଲ ଶୀତଲ ତମେ ନାଚ ଜାଣିଛ, ମୁଁ ଓଡ଼ିଶୀ ଗାଉଛି, ତମେ ନାଚ ଓଡ଼ିଶୀ ଓଡ଼ିଶୀ। ବିତିଲା ରେ ଜାମିନି ଓଡ଼ିଲା କାମିନି, ବିତିଲା ରେ ଜାମିନି ମାଗେ ମେଲାଣି ବିତିଲା ରେ ଜାମିନି ଉଡ଼ିଲା କାମିନି, ବିତିଲା ରେ ଜାମିନି। ତମେ ଓଡ଼ିଶୀ ଜାଣିନ ଜାଣିନ ଓଡ଼ିଶୀ, ହଉ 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 ଗୋଟେ ସମ୍ବଲପୁରୀ ଗାଇବା ସମ୍ବଲପୁରୀ। ରଙ୍ଗବତୀ ରଙ୍ଗବତୀ କଲ କଲ ହସି ପଦେ କହଲ କଥା, ଏ ରାଜେ ରାଜେ ନଇ ଯାଉଛେ ମଠା ଗୋ, ନାଇଁ କର ନାଇଁ କର କଥା। ହବନି କଣ ଓ ହାତ, ସେ କଥା କହୁନୁ ମତେ, କେତେ କେତେ ମୁଁ ବୋଲିଲେଣି ହାତ ବନ୍ଧା ହେଇଛି ଆଉ କେମିତି କଣ ହବ। ହଉ ନାଚ କଣ ଜାନୁ, ହଉ ହଉ କିଛି ନାହିଁ, ନାଚ ସାର ଅଛନ୍ତି ଆଉ ଶିଖେଇ ଦେବେ ଆଉ, ରହ ସାର ଆସନ୍ତୁ। ସେତୁ ଜାଣୁନୁ ନାଚ ସାର ପରା ସାର, ମୁଁ ଜ୍ୱର ହବନି ହବନି ହବନି। Let's go.
ସେତୁ ମରିଗଲୁ ନା କଣ ଲୋ ସେତୁ ହେ ସେତୁ ମରିଲା ନା କଣ ବା ଚାଲିଛି ତ ଇରେ ହେ ବେହୋସ ହେଇଗଲା ପାଣି କାଇଁ କ୍ଷୀର ତ ଅଛି ସେତୁ ସେତୁ ଲା ସେତୁ କିଛି କିଛି ଭୟ କରିବନି ନାଇଁ ଭୟ କରିବାର କିଛି ନାହିଁ ମୁଁ ତ ମୁଁ କଣ ଜୀବନରେ ମାରିବି କି ସେ ଭୁଲ ମୁଁ କରିବିନି ଜୀବନରେ ମୁଁ ତୁମକୁ ମାରିବିନି ତମେ ମରିଗଲେ ମୋ ପ୍ରେମିକା ମୋ ପାଖକୁ ଆସିବ କେମିତି ମୋ ପ୍ରେମିକା ମୋ ପାଖକୁ ଅଭିସାରିକା ସାଜି ଆସିବ କେମିତି କେମିତି ଆସିବ ମୋ ପ୍ରେମିକା କିଏ ମନା କରୁଥିଲା କିଏ ମନା କରୁଥିଲା ତମ ପ୍ରେମିକାକୁ ତମକୁ ବିବାହ କରିବାକୁ କାହିଁକି ତମେ ମୋତେ ବିବାହ କଲ କେବଳ ମୋ ପ୍ରେମିକାକୁ ପାଇବା ପାଇଁ ଦଶ ବର୍ଷର ଭଲ ପାଇବା ଦଶ ବର୍ଷର ପ୍ରେମ ବହୁତ ଖୋଜୁଛି ବହୁତ ଖୋଜୁଛି ମୁଁ ପାଉନି ପାଉନି ମୁଁ ଏ ଶୀତଳ ମୁଁ ପରା ତମ ସ୍ୱାମୀ ମୁଁ ପରା ତମ ଇହକାଳ ପରକାଳର ଦେବତା ମୋ ପାଇଁ କଣ ଏତିକି ଟିକେ କାମ କରିପାରିବନି ଶୀତଳ ମୋ ହାତ ଛୁଡ଼ୁଛି ମୋତେ କୁହ ଏତିକି କରିପାରିବ କି ନାଇଁ ତମ ଗୋଡ ଧରୁଛି କାହିଁକି ପାରିବେନି ମୋତେ ଖାଲି ତାଙ୍କ ନାଁଟା କୁହ ଅନୁସୟା ଯଦି ନିଜ ସ୍ୱାମୀଙ୍କ ପାଇଁ ବେଶିଆ ଲକ୍ଷେ ହୀରାଙ୍କ ରଙ୍ଗ ସଭା ସଫା କରିପାରିଲେ ମୁଁ କାହିଁକି ପାରିବିନି ମୁଁ ତାଙ୍କ ପାଖକୁ ଯିବି ମୋ ସ୍ୱାମୀଙ୍କ ଇଚ୍ଛା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କୁ ଗୋଡ ତଳେ ପଡ଼ିବି ତମେ ତାଙ୍କୁ ଯେତିକି ଭଲ ପାଉଛ ସେ ଯଦି ତମକୁ ସେତିକି ଭଲ ପାଉଥିବେ ତାହେଲେ ସେ ନିଶ୍ଚୟ ଆସିବେ କୁହ କିଏ ସେ କଣ ତାଙ୍କ ନାଁ ମାନେ ତମ ବଡ଼ ଭାଉଜ ପାଟିନେ ଗୋଟାଏ ରାତି ପାଇଁ ତମେ ଶାମୁକାକୁ ମୋ ପାଖକୁ ଆଣିବ ବିଶ୍ୱାସ କର ତାପରେ ସ୍ମୃତି ପଟ୍ଟନାୟକ ଗୋଟେ ସୁନା ପିଲା ପାଲଟିଯିବ ସୁନା ପିଲା ତୋ ମୁଣ୍ଡ ଭିତରେ ଥିବା ଭୋକିଲା ଚକରଟା ଆଉ ତାକୁ ଭୋକରେ ଚଟ ମାରିବନି ଗୋଟାଏ କଥା ମନେ ରଖିଥାଉ ଶୀତଳ
যেতে দিন যাই এ স্মৃতি সামুকার মিলন হইনি সেতে দিন যাই তুমি বিবাহ করিলে বি কুয়ারি হয়ে রহব তোমরি আখি আগে রয়ে তোমরি আখি আগরে ইয়ে স্মৃতি পটনায়ক প্রত্যেক রাত্রি গোটায় গোটায় নুয়া ঝিয়ঙ্ক সহ বাসর রাতি কাটিও একথা তুমি জানিব তোম ভাউজ জানিব তোম দুজনক ভিতর কেহি যদি মো সহ খেলিবাকু চেষ্টা কর তুমি দুইটা তো মরিব মরিব তোম সাঙ্গে তোম পাগলা ভাইটা বি আজি সিন্দুর ভাবি যা কুসিন্তিরে পিঁধিলে মু জানি নথিলি সে সিন্দুর মো মতরে কলঙ্ক পালটু যাব কলঙ্ককু লিভেই পারুছি না সিন্দুরকু নিচর করি পারুছি কোন করিবে মু কাহিকি পিঁধিলি এ সিন্দুর সিন্দুর পিঁধি নথিলি বলে সমস্তে মতে কুয়ারি কহুতিলে আজি সিন্দুর পিঁধি সারিবা পরে স্বামী কহুচন্তি কুয়ারি হেই বঞ্চিবাকু কাহিকি পিঁধিলি এ সিন্দুর কাহিকি পিঁধিলি এ কলঙ্ক টিকা পাথর সিন্দুর লাগিলে সিওয়ে ঠাকুরানী পাট পাথর সিন্দুর লাগিলে সিওয়ে ঠাকুরানী সিন্দুর স্বামী না সংসার সবু তলা গোছি ফিকা ফিকা বড় বেইমানি এই সিন্দুর বড় বেইমানি এই সিন্দুর ভুবনেশ্বর কোঠা বড় নার্সিং হোম। হ্যাঁ ভাই বড় নার্সিং হোম।
ମୋ ଆକ୍ସିଡେଣ୍ଟ ପରେ ମୁଁ ପରା ଏଇ ନର୍ସିଂ ହୋମ୍ରେ ଥିଲି। ହଁ ମୁଁ ବି ଏଇଠି ଥିଲି। ଭାଇ ଆମର ତ ସବୁ କାମ ସରିଲାଣି, ଖାଲି ମାମୁଁ ଡାକ୍ତରଖାନା ଭିତରୁ କାମ ସାରି ଆସିଲେ ଆମେ ଶୀଘ୍ର ଘରକୁ ପଳେଇବା। ଭାଉଜ ଆମକୁ ଅପେକ୍ଷା କରିଥିଲେ। ହେବା ମାମୁଁ ଡାକିଲେଣି। ମାମୁଁ ହେଇରେ ତମେ ଏଇଠି, ମୁଁ ଖୋଜୁଛି ସେଠି। ମାମୁଁ ତୁ କୋଉ ମେଡିକାଲକୁ ନେଇଯାଇଲେ? ତ ମେଡିକାଲ ନୁହେଁ, ଜମଖାନା। ଇଏ ଡାକ୍ତର ପାଖରୁ ଆରମ୍ଭ କରି ବେହେରା ପର୍ଯ୍ୟନ୍ତ, ନର୍ସ ଠାରୁ ଆରମ୍ଭ କରି ନର୍ସିଆଣୀ ପର୍ଯ୍ୟନ୍ତ ଯିଏ ଦେଖିଲେ ହାତ ପାତିଲେ ବାବା, ସମିତିକି ଦେଇ ଦେଇକି ମୋ ପକେଟ ଫାଙ୍କା ହେଇଗଲାଣି। ମାମୁଁ ଚାଲ ଆମେ ଶୀଘ୍ର ଘରକୁ ପଳେଇବା, ଭାଉଜ ଆମକୁ ଅପେକ୍ଷା କରିଥିବେ। ବହୁତ ଡେରି ହେଇଗଲା ରେ। ଆରେ ସେ ଡ୍ରାଇଭର ଗାଡ଼ିରେ ଅଛି ନା ଚା ପିଇବାକୁ ଚାଲି ଜାଣି। ହଉ ହଉ ଚାଲ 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 ଚାଲ। ଏ ବାପା ଆଉ ଟିକେ କାମ ରହିଲା, ତମେ ଖାଲି ତମେ ଥାଅ, ମୁଁ ଖାଲି ଯିବି ଆସିବି। ମାମୁଁ ମାମୁଁ ତୁ କୁଆଡ଼େ ଯିବ? ଏଇ ପାଖକୁ ବାପା, ସେଠି ପାଖରେ ଗୋଟେ ଅନାଥାଶ୍ରମ ଅଛି, ସେ ଅନାଥାଶ୍ରମରେ ଗୋଟେ ଅନାଥ ଛୁଆ ମୁଁ ଗ୍ରହଣ କରିଛି। ମୋର ତ ପିଲାପିଲି ନାହାନ୍ତି, ସେଇ ବାଟେ ମୁଁ ଟାଇମ୍ ପାସ୍ କରୁଛି। ବାପା ମାମୁଁ ଭାଇକି ଗୋଟେ ଗୋଟେ ଜଗିଥିବୁ, ଛାଡ଼ିବୁନି। ମୁଁ କଲି ଆସିଲି ବୁଝିଲୁ। ହଁ ହଁ ମାମୁଁ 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 ଶୀଘ୍ର ଆସିବ, ସାମୁକୁ ଅପେକ୍ଷା କରିଥିବ। ତମେ ଦି ଭାଇ କୁଆଡେ ଯିବନି, ଏଇଠି ଥିବ। ଭାଇ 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 ଡାକ୍ତର କଣ କହିଲେ ଜାଣିଛ? ତମେ ନା ଖୁବ ଶୀଘ୍ର ଭଲ ହେଇଯିବ। ଏ ସମୀର କଣ, ମୁଁ ଭଲ ହେଇଗଲେ ଆମେ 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 ଦି ଜଣ ମିଶି କ୍ରିକେଟ ଖେଳିବା। ମୁଁ କେତେ ସାର୍ଟିଫିକେଟ ଆଣିବି? ହଁ ହଁ ଭାଇ ତମେ ବହୁତ ସାର୍ଟିଫିକେଟ ଆଣିବ। କେତେ? ତମେ ଜାଣିଛ ଭାଇ, ତମେ ଭଲ ହବା ପଛରେ ଭାଉଜଙ୍କର ହାତ ଅଛି। ସେ ଆସିବା ଦିନରୁ ତମେ ପୁରା କେତେ ଭଲ ହେଇଗଲଣି। ବୋଧେ ଭାଉଜ ଫୋନ କଲେ। ହ୍ୟାଲୋ। ହଁ ତ ଭାଉଜ, ହ୍ୟାଲୋ ଭାଉଜ। ହଁ ସମୀର। ଏ ଭାଉଜ ଆମର ସବୁ କାମ ସରିଲାଣି, ଆମେ ଏବେ ବାହାରିବୁ। ଆଚ୍ଛା ହଉ। ଡାକ୍ତର କଣ କହିଲେ ଜାଣିଛ? ହଉ କଣ କହିଲେ ଡାକ୍ତର? କହିଲେ ଭାଇ ପୁରା ଭଲ ହେଇଯିବେ। କଣ କହିଲ ଡକ୍ଟର? ଏଇ କଥା କହିଲେ ତମ ଭାଇ ପୁରାପୁରି ଭଲ ହେଇଯିବେ? ତମେ ସତ କହୁଛ? ହଁ ଏ ଦେଲ ଦେଲ ତମ ଭାଇ ଟିକେ ଫୋନ ଦେଲ। ହଁ ବାବା ଦଉଛି, ରୁହ କା ବ୍ୟସ୍ତ ଅଛ। ଭାଇ ଏ ଭାଇ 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 ନିଅ ନିଅ, ଭାଉଜ ଫୋନ କରୁଛନ୍ତି, ନିଅ ଫୋନ ନିଅ। ତମେ ଭାଉଜଙ୍କ ସହିତ କଥା ହୁଅ, ମୁଁ ଗାଡ଼ିରେ ବସିଛେ। ଭଗବାନ ଅଛନ୍ତି, ତମେ ନିଶ୍ଚୟ ଭଲ ହେଇଯିବ ବୋଲି। ଆଉ ଶୁଣିଲ ତ, ଡକ୍ଟର ବି ସେଇ କଥା କହୁଛନ୍ତି, ଆଉ ଅଳ୍ପ ଦିନ ଭିତରେ ତମେ ପୁରା ଭଲ ହେଇଯିବ। ହେ ସାଗର, ତମେ ସେଦିନ ମତେ କଣ କହିବାକୁ କହୁଥିଲ ତମର ମନ ଅଛି? କଣ ମୋ କିଛି ମନେ ପଡ଼ୁନି। ଆରେ ବାବା ଅପା ଆଉ ବାପାଙ୍କ ସାମ୍ନାରେ ତମେ ମତେ କହିବା ପାଇଁ କହୁନଥିଲ? ଦେଖ ତମେ ସେଦିନ ମତେ ଆଇ ଲଭ୍ ୟୁ କହିବା ପାଇଁ କହୁନଥିଲ? ମନେ ପଡ଼ିଲା ଟି? ଏବେ ମୁଁ କହୁଛି ଶୁଣ ହେଲା। ନାଇଁ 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 ମୁଁ ଏକା କହିବିନି, ମୁଁ କହିବି, ମୋ ସାଙ୍ଗରେ ତମେ ବି କହିବ। କୁହ, ଆଇ ଆଇ ଲଭ୍ ଲଭ୍ ୟୁ ୟୁ। ଏ ମୋତେ କାହିଁକି ମାଇଲୁ, ମୋତେ କାହିଁକି ମାଇଲୁ ତୁ? ଦେଖ ଦେଖିବେ ନାଇଁ, ଆରାମ ଦାଦା, ତୁ ଏ ନାରଙ୍ଗ ଉପରକୁ ହାତ ଉଠାଇବୁ, ଏ ନାରଙ୍ଗ ଉପରକୁ ଚଢ଼ୁଛି। ମାମୁଁ ମାମୁଁ ତମେ ଏଠି ଆସିଛ, ସେ ମୋତେ ମାରୁଛି, ତମେ କିଛି କହୁନ କାହିଁକି? ମୁଁ କଣ କହିବି ବାବା, ତତେ ମାରିବା ପାଇଁ ଉପରୁ ଅର୍ଡର ଆସିଛି, ତତେ ମାରିଦେଲେ 5 ଲକ୍ଷ ମିଳିବ। ଦି ଲକ୍ଷ ମତେ ଛାଡ଼, ମୋତେ କହୁଛି ଚାଲୁନି, ମୋ ବୋଉ କହିଦେବି। ଏପର୍ଯ୍ୟନ୍ତ କଥା ସରିନି,
ଫୋନ ରଖି ଘରକୁ ଚାଲ ଭାଇ, ବାଉଜଙ୍କ ସହିତ ମନ ଇଚ୍ଛା କଥା ହବ। ଭାଇ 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 ଆରେ ଭାଇ କୁଆଡ଼େ ଚାଲିଗଲେ ନା କ'ଣ? ଯଦି କେଉଁଠି ଅଛି ଯେ ମୁଁ କ'ଣ କରିବି? ଭାଇ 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 କିଏ କିଏ ଅଛ? କୁକୁରଟା ହସ୍, ଏଟା ପାଗଳ କୁକୁରଟା ନା କ'ଣ? ହସ୍ ହସ୍ ସାଗର ସାଗର ଏଇ ଆରେ ତମେ କିଛି କହୁନ କାହିଁକି? ହ୍ୟାଲୋ ଭାଉଜ। ଓ ସମୀର, ଏ ତମ ଭାଇ କୁଆଡ଼େ ଗଲେ କି? କଥା ହୁଅ, ଫୋନଟା କାଢ଼ିଦେଲେ ଦେଲ ଦେଲ ତମ ଭାଇଙ୍କୁ ଟିକେ ଫୋନ ଦେଲ। ଭାଉଜ ଆରେ ବାବା, ତମ ଭାଇଙ୍କୁ ଫୋନଟା ଦିଅ ହେଲା। ए भाई बहुत फोन कर भाई, तुम्हें ताको सहित कथा हो, तुम्हें कथा हो, फोन टा काटी देले बोले बहुत मन दुख कर भाई, तुम्हें ताको सहित कथा हो। अरे बहुत पूरा लाइन रे अच्छा, हालो को समीर फोन टा टिके दियो। ए भाई
ଭାଉଜ ବ୍ୟସ୍ତ ହେଉଛନ୍ତି ନିଅ, ତମେ ତାଙ୍କ ସହିତ କଥା ହୁଅ। ଭାଉଜ ଭାଇ ଫୋନ ନେଉନାହାନ୍ତି, ସେ ତମ ଉପରେ ରାଗିଛନ୍ତି। ରାଗିଛନ୍ତି କିନ୍ତୁ କାହିଁକି ସମୀର, କଣ ହେଇଛି ତମ ଭାଇଙ୍କର? ଭାଇ ଭାଉଜ ମନ ଦୁଃଖ କରୁଛନ୍ତି। ନିଅ ଭାଇ, ତମେ ତାଙ୍କ ସହିତ କଥା ହୁଅ। ଆରେ ତମେ ତାଙ୍କ ସହିତ ପଦେ କଥା ହୁଅ। କଣ ହେଲା ଭାଉଜ? ନାଇଁ ନାଇଁ କିଛି ହେଇନି ମା। ତାହେଲେ ତମେ ଏମିତି ପାଟି କଲ ଯେ? ନାଇଁ, ସେ କଥା କଣ କି, ଆଇନା ଆଗରେ ଠିଆ ହେଇ ସିନ୍ଦୁର ପିନ୍ଧିଥିଲି ତ, ସିନ୍ଦୁର ଡବାଟା ହାତରୁ ତଳେ ଖସି ପଡି ପିଞ୍ଚି ଗଲା। କଣ କହିଲ ଭାଉଜ, ସିନ୍ଦୁର ଡବାଟା ହାତରୁ ତଳେ ଖସି ପଡିଲା? ଆରେ ତମେ କେମିତି ବ୍ୟସ୍ତ ହେଇ ପଡୁଛ? ତମେ ଜମା ବ୍ୟସ୍ତ ହଉନି, ତମେ ଜାଣିନ ସମୀର, ସିନ୍ଦୁର ଡବା ହାତରୁ ତଳେ ଖସି ପଡିଲେ ଶୁଭ ହେଲା। ଏଇ ଶୁଣ, ତମ ଭାଇ କାହିଁକି ରାଗିଛନ୍ତି, କଣ ପାଇଁ ରାଗିଛନ୍ତି, ତାଙ୍କୁ ବୁଝେଇ ସୁଝେ ଶୀଘ୍ର ଘରକୁ ନେଇକି ଆସ, ମୁଁ ଅପେକ୍ଷା କରିଛି। ତମମାନେ ସବୁ ଆସିଲେ ଆମେ ମିଶିକି ଖାଇବା। ରହୁଛି। ଭାଉଜ କଣ କହିଲେ, ସିନ୍ଦୁର ଡବା ହାତରୁ ତଳେ ଖସି ପଡିଲେ ଶୁଭ, ସବୁ ଅଶୁଭ ହେଇଗଲା। ଭାଉଜ ସବୁ ଅଶୁଭ ହେଇଗଲା। ମୋ ଭାଇ, ସେ ସିନ୍ଦୁର ଆଉ ତମ ସିନ୍ଥିରେ ଲାଗିପାରିବନି। ଭାଉଜ ସେ ସିନ୍ଦୁର ପରା ତଳେ ପଡି ବିଞ୍ଚି ହେଇଯାଇଛି। ସେ ସିନ୍ଦୁର ପରା ତଳେ ପଡି ଅସନା ହେଇଯାଇଛି। ଭାଇ ମୋ ଭାଇର ସବୁକୁ କିଏ କୁଆଡ଼େ ନେଇଗଲ? ମୋ ଭାଇକୁ ମୋତେ ଫେରେଇ ଦିଅ, ଫେରେଇ ଦିଅ ମୋ ଭାଇକୁ। ଏ ଭାଇ ତମେ କୁଆଡ଼େ ଚାଲିଗଲ? ଭାଇ ଫେରି ଆସ, ଭାଇ ଫେରି ଆସ। ଆରେ ଭାଉଜ ପରା ତମକୁ ଅପେକ୍ଷା କରିଛନ୍ତି। ବର୍ଷାରେ ବର୍ଷା ରହିଲାରେ ବର୍ଷା, କାହିଁକି କରୁଛୁ ମୋ ପ୍ରିୟ ତୁଇସା, ଅଳସିଆ ଭରିଲା ଦେଇ ବିଜିଲେ ମହତିଏ ଲୋଡ଼େ। ଜାଣିଛୁ ସୁମି, ତୋ ସମୀର ବାବୁ ସାଗର ବାବୁ ନେଇକି ହସ୍ପିଟାଲ ଯାଇଥିଲେ, ଆଉ ସେଠି ଡକ୍ଟର ଦେଖେଇଲେ। ଆଉ ଡକ୍ଟର କଣ କହିଲେ ଜାଣିଛୁ? କଣ କହିଲେ? ଖୁବ କମ ଦିନ ଭିତରେ ତୋ ସାଗର ବାବୁ ପୁରା ପୁରି ଭଲ ହେଇଯିବେ। ହେ ଭଗବାନ! ଆଉ ଭଲ ହେଇସାରିଲା ପରେ ମତେ ତାଙ୍କ ପାଖକୁ ଟାଣି ନେବେ। ଆଉ କଣ କହିବି କହିଲୁ? କଣ କହିବି? ସେଇ କଥା। କୋଉ କଥା? ସେଇ କଥା। କୋଉ କଥା କହୁନ? ମୁଁ ଜାଣିଥିଲି ରେମ୍ବା, ତୋ ଉପରେ ମୋର ବିଶ୍ୱାସ ଥିଲା, ତୁ ନିଶ୍ଚୟ ମୋ ପୁଅକୁ ଭଲ କରିଦବୁ। ନାଇଁ ବାପା, ମୁଁ କିଛି କରିନି, ଯାହା ହେଇଛି କେବଳ ଆପଣଙ୍କ ଆଶୀର୍ବାଦ ପାଇଁ ହେଇଛି। ତମେ ଦେଖିବ ସାନମା, ଆମ ସାନ ବାବୁ ଖାଲି ଭଲ ହେଇଯାନ୍ତି। ଆମ ସାନ ବାବୁ ଭଲ ହେଇଗଲେ ଏ ଘରେ ହସ ଖୁସିରେ ହଟ ବସିବ। ତମେ ଜାଣିଛ ସାନମା, ଆମ ସାନ ବାବୁ, ଆମ ସାନ ବାବୁ ସବୁବେଳେ ନିଜେ ହସିବା, ସମସ୍ତଙ୍କୁ ହସେଇବେ। ମୋ ସାଗରଟା ଭଲ ହେଇଗଲା ପରେ ମୋର ଗୋଟେ ଚିନ୍ତା ଯିବ, ସବୁ ଦାୟିତ୍ୱ ମୁଁ ତାରି ଉପରେ ଦେଇଦେବି, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ସାନମା, ସାନ ବାବୁ କେତେବେଳେ ଆସିବେ? ସେମାନେ ଭୁବନେଶ୍ୱର ବାହାରି ସାରିଲେଣି, ଏଇ ଅଳ୍ପ ସମୟ ଭିତରେ ବୋଧେ ଆସି ପହଞ୍ଚିଯିବେ। କଣ ବାବୁ ସକାଳୁ କନ୍ଦିଟା ଖାଇଛନ୍ତି, ବାହାରେ ଭଲରେ ଖାଇଥିବେ କି ନାହିଁ? ମୁଁ ଯାଉଛି ତାଙ୍କ ମନ ପସନ୍ଦର ଆଳୁ ପରଟା ପୁଦିନା ଚଟଣି ଚଣା ତରକାରୀ ରୋଷେଇ କରିଦେଉଛି। ଶୀଘ୍ର ରୋଷେଇ କର, ଆଜି ଆମେ ସମସ୍ତେ ସାଙ୍ଗ ହେଇଥିଲୁ।
ଶୁଣୁ ସମୀର, ଫ୍ରିଜରେ ରୋହି ମାଛ ଭଜା ଅଛି, ସୋରିଷ ହେଙ୍ଗୁ ଦେଇ ରାନ୍ଧିଦବୁ। ହସ, ବେଶୀ ଝୋଳ ରଖିବୁନି। ବଡ଼ମା, ଆଜି ପରା ସୋମବାରକୁ ସଂକ୍ରାନ୍ତି, ତତେ ଯେତିକି କହିଲି ସେତିକି କର। ସାଡ଼େ କଣ ଚାହୁଁଛୁ? ମୋ ଏ ଘର ମାଲିକ ଆଣେ, ମୋ ଇଚ୍ଛାରେ ଏ ଘରେ ସବୁ ହବ, ଆଉ କାହା ଇଚ୍ଛାରେ ନୁହେଁ। ସୁମି, ବୋଉ ଯଦି ଚାହୁଁଛନ୍ତି ତୁ ତାହେଲେ ତାଙ୍କ ପାଇଁ ମାଛ ତରକାରୀ ରୋଷେଇ କରିଦେ, କିନ୍ତୁ ଗୋଟେ କାମ କରିବୁ, ଷ୍ଟୋଭ୍ଟାକୁ ବାରଣ୍ଡା ଉପରୁ ନେଇଯିବୁ, ସେଇ ବାରଣ୍ଡାରେ ରୋଷେଇ ସାରି ସେଇ ବାରଣ୍ଡାରେ ବୋଉଙ୍କୁ ପଥର ଦିଟା ଖାଇବାକୁ ଦେଇଦେବୁ। କ'ଣ ହେଲା, ମୋ ପଥରେ ଖାଇବି ପୁଣି ବାରଣ୍ଡାରେ? ହଁ, ବିଲେଇ ଗୁଡାକ ତ ସବୁ ବାରଣ୍ଡାରେ ଖାଆନ୍ତି। ଏଠି ସେମିତି ଦେଖେଇକି କଥାବାର୍ତ୍ତା କରିବନି କହିଦଉଛି। କିଏ, ମୁଁ କ'ଣ ଭୁଲ କହିଲି? ଆଜି ସୋମବାରକୁ ସଂକ୍ରାନ୍ତି, ଆଜି ଭଳି ଦିନରେ କୋଉ ସ୍ତ୍ରୀ ଲୋକ ଆମିଷ ଖାଏ ନା କାହା ଘରେ ଆମିଷ ରୋଷେଇ ହୁଏ? ବୋଉଙ୍କର ଠିକ ସମୟରେ ମେଡିସିନ ଖାଇବା ନିହାତି ଦରକାର। ତୁ ଗୋଟେ କାମ କରୁନୁ, ତୁ ସବୁ ଯୋଗାଡ଼ ଯୋଗାଡ଼ କରିଦେ, ବୋଉ ମାସ ଧରଟା ନିଜେ କରିଦେବେ। କଣ ହେଲା, ମୁଁ ରୋଷେଇ କରିବି? ମୁଁ କଣ ଏ ଘର ଚାକରାଣୀ? ନିଜ କାମ ନିଜେ କଲେ କେହି ଘରର ଚାକରାଣୀ ହେଇଯାନ୍ତିନି ବୋଉ, ବରଂ ନିଜେ କରିପାରୁଥିବା କାମ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଲୋକମାନଙ୍କୁ ଅଳସୁଆ ବୋଲି କୁହାଯାଏ। ବୟସ ହେଲାଣି, ଘରେ ବସି ବସି ଖାଲି ଆଣ୍ଠୁ ଗଣ୍ଠି ଧରିବ, ଡାଇବେଟିସ ହବ। ବୋଉ ଠିକ କହୁଛି, ଆରେ ଏଣିକି କିଛି କିଛି କାମ କର। ଆଚ୍ଛା ବୁଝିଲି, ତମେ ସମସ୍ତେ ମୋ ବିରୁଦ୍ଧରେ ଗୋଟେ ମିଳିତ ଦଳ ଗଢିଛ, ହେଲେ ମତେ ତମେ ଚିହ୍ନିନ। ତମକୁ ଚିହ୍ନିନୁ? ତମ ନା ରମ୍ଭା, ବାପାଙ୍କ ନା ସାମ୍ବା, ତମ ବାପ ଘର ବଡମ୍ବା। ବଡମା ହସିଲେ ଫୁଲ ରାଗିଲେ ଜଗଦମ୍ବା, ବାପାଣି ଆସିଲେ ମୁଁ ଠିଆ ହେଇଛି କି ମୁଁ ଯାଇ ରୋଷେଇଟା ବସି। ଆରେ ସମୀର, ସମୀର ତମେ ଆସିଲ? ଏ ସମୀର, ତମ ଭାଇ, ତମ ଭାଇ ବାହାରେ ଅଛନ୍ତି ନା? ସାଗର, ସାଗର ସମୀର, ବାପା ତମେ ବି ଏଇଠି ଅଛ? ଆରେ ଆରେ ତୁ ଆସିଲୁ, ସାଗର କୁଆଡେ ଗଲା? ଏ ଦେଖୁନୁ, ବୋଉଟା କେମିତି ପାଗଳି ଭଳିଆ ଦୌଡୁଛି, ଆରେ ସେ କଣ ଘର ଭିତରକୁ ଆସିବନି, ତୁ ପାଗଳି ଭଳିଆ ଦୌଡୁଛୁ। ଆଲୋ, ମୋ ଧନ କେତେ ବାଟରୁ ଆସିଲାଣି ଲୋ, ସୁଖେ କଳା କାଠ ପଡ଼ିଗଲାଣି। ହଁ ବା, ବାଟରେ କଣ କିଛି ଖାଇଥବେ କି ନାହିଁ? ହଁ ବା, ଏ ଘରେ କିଏ ଖାଇଲେ କେତେ, ନ ଖାଇଲେ କେତେ? ଚାଲୁ ବାପା, ମାଛ ଭଜା ଅଛି, ଆମେ ମା ପୁଅ ସାଙ୍ଗ ହେଇ ଖାଇବା। ଆରେ ଆ ବା, ନାଇଁ ବୋଉ ନାଇଁ, ଆମେ କି ଆମିଷ ଖାଇବାନି? କାଇଁ, ଏ ଘରେ କଣ କିଏ ମରିଯାଇଛି ନା କଣ ବା? କଣ କହିଲୁ? ନା ନା, କୋଉ କୋଉ ହଁଟା ମୁହଁରୁ ବାହାରିଗଲା। ଆରେ ତୁ ଏମିତି କ'ଣ କହୁଛୁ? ଆରେ ତୁ ଆସିଲୁ, ସାଗର କୁଆଡ଼େ ଗଲା? ଆରେ ସେ ପାଗଳଟା ଆଦି କୋଉଠି ରହିଯିବ, କେତେବେଳେ ଫେରିବ ତାର କିଛି ଠିକ ଠିକଣା ନାହିଁ। ଆଉ ସେ ଫେରିବନି, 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 କୁଆଡ଼େ ଯିବ ସେ? ଫେରିବ ନା, ନିଶ୍ଚୟ ଫେରିବ, ସେ ନିଶ୍ଚୟ ଫେରିବ, ଯିବନି। ସମୀର, କାଇଁ ତୋ ଭାଇ ତ ବାହାରେ ନାହାନ୍ତି? ଗାଡି ଜାଗାରେ ଗାଡି ଅଛି, ଡ୍ରାଇଭର ବି ଗାଡି ପାଖରେ ଠିଆ ହେଇଛି, କିନ୍ତୁ ତୋ ଭାଇ ତ ସେଠି ନାହାନ୍ତି। ଏ ଏ ସମୀର, ତୋ ଭାଇ କୁଆଡ଼େ ଗଲେ? ସମୀର, ତୋ ଭାଇ କୁଆଡ଼େ ଗଲେ? ମୁଁ ସିନା ଅନ୍ଧଟା, ମତେ କିଛି ଦେଖାଯାଉନି, ହେଲେ ତମେ କଣ ଦେଖିପାରୁନ? ମାନେ ହେଇ ଦେଖୁନ, ହେଇ ଦେଖ, ହେଇ ମୋ ଭାଇ ଆଉଛି, ହେଇ ମୋ ଭାଇ ଆଉଛି, ହେ ଭାଇ, ଆ ଭାଇ, ଘର ଭିତରକୁ ଆ, ଘର ଭିତର। ଏ ଏ ସମୀର, ତମେ ସବୁ ଏଣୁତେଣୁ କଣ ଗପୁଛ? ମୁଁ ଏଣୁତେଣୁ ଗପୁଛି? ମୁଁ ତ ଠିକ କହୁଛି। ନାଇଁ, ମୁଁ ବୋଧେ ଏଣୁତେଣୁ ଗପୁଛି। ସମୀର କଣ ହେଇଛି? ମୁଁ ତ ଅନ୍ଧଟା, ମତେ କିଛି ଦେଖାଯାଉନି, ତମେ କାହିଁକି ଭାଇ ସହିତ ମତେ ହସ୍ପିଟାଲ ପଠାଉଥିଲ? ତମେ ନିଜେ ଚାଲିଗଲଣି? ତୁ ପୁରା ନିଜେ ଜିଦ କଲୁ ଯିବାକୁ, କହିଲୁ ମୁଁ ଭାଇକି ଡାକ୍ତର ଦେଖିବାକୁ ଯିବି, ଆଉ କେହି ଯିବେନି। ମୁଁ କାହିଁକି ଜିଦ କରିବି? ଭାଉଜ ତ ମତେ ବାଧ୍ୟ କଲେ, କାହିଁକି ତମେ ମତେ ବାଧ୍ୟ କରୁଥିଲ? ଏଇଟା ପାଗଳ ହେଇଗଲାଣି ମୁଁ ଦେଖୁଛି ଆଉ। ଏ ସମୀର କଣ ହେଇଛି? ତମେ ଏମିତି ସବୁ କଣ କହୁଛ ମୁଁ ବୁଝିପାରୁନି। ଆରେ ବାବା, ତମେ ଆଗରୁ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲ, ସେଠି ତମର ଚିହ୍ନା ଜଣା ଅଛନ୍ତି, ତା ଛଡ଼ା ମାମୁଁ ବି ତମ ସାଙ୍ଗରେ ଯାଇଥିଲେ, ତମେ ତମ ଭାଇଙ୍କୁ ଡକ୍ଟରକୁ ନେଇକି ଦେଖେଇଲ, ପୁଣି ଅସୁବିଧାଟା କଣ ହେଲା? ସମୀର, ମତେ ଲାଗୁଛି କିଛି ବୋଧେ କଣ ଗୋଟେ ହେଇଛି, ତା ନହେଲେ ତମେ ଏମିତି ହଁ ନାଇଁ ନାଇଁ ହଁ ଏମିତି ସବୁ କହୁନଥାନ୍ତ। ସମୀର, ସମୀର ସତକୁ କ'ଣ ହେଇଛି? ତୋ ଭାଇ କାହାନ୍ତି? ମୁଁ ପୁରା ତୁମକୁ ପଚାରିବି, ଚୁପଚାପ ଠିଆ ହେଇଛ କ'ଣ? ତୋ ଭାଇ କୁଆଡ଼େ ଗଲେ? ଭାଇ ତ ମୋ ସାଙ୍ଗରେ ଆସିଲା, ସେ କୁଆଡ଼େ ଗଲା କ'ଣ କଲା ମୁଁ କହିବି କେମିତି? ତୁ ମିଛ କହୁଛୁ, ସାଗର ତମ ସାଙ୍ଗରେ ଆସିନି। କ'ଣ ହେଲା, ମୁଁ ମିଛ କହୁଛି? ହଁ ମିଛ କହୁଛୁ, ଡାହା ମିଛ କହୁଛୁ। ଆରେ ଡ୍ରାଇଭର ପୁରା କହିଲା ସାଗର ତମ ସାଙ୍ଗରେ ଆସିନି। ଆରେ ମୁଁ ପାଗଳ ପୁଟ କୋର୍ଟ ଛାଡ଼ ଦେଇ ଆସିଲ ରେ, କୋର୍ଟ ଛାଡ଼ ଦେଇ ଆସିଲ ତାକୁ। କ'ଣ କହିଲି ବାପା, ସାଗର ସମୀରଙ୍କ ସାଙ୍ଗରେ ଆସିନାହାନ୍ତି? ନା ସମୀର, ତୁ ଭାଇ କୁଆଡ଼େ ଗଲେ?
ଦି ଭାଇ ତ ସକାଳୁ ଯାଇଥିଲ, ତମେ ତ ଆସିଲ, ହେଲେ ତୋ ଭାଇଙ୍କୁ ତୁମେ କୋର୍ଟ ଛାଡ଼ି ଦେଇ ଚାଲି ଆସିଛ। କୁହ ସମୀର, ତୋ ଭାଇ କାହାନ୍ତି? ତମେ କିଛି କହୁନ କାହିଁକି? ପ୍ଲିଜ ସମୀର କୁହ, ତୋ ଭାଇ କାହାନ୍ତି? ଆରେ ବୋହୁ କଣ ପଚାରୁଛୁ, ପୁରା ଚୁପଚାପ ହୋଇ ଠିଆ ହେଇଛୁ କଣ? କିଛି କହୁନୁ କାହିଁକି? ସେ ସକାଳୁ ଯାଇଛନ୍ତି ବୋଲି ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଭାବିଥିଲି ସେ ଆସିଲେ ଆମେ ସମସ୍ତେ ମିଶେଇ ଖାଇବା, କିନ୍ତୁ ସମୀର ଏମିତି ସବୁ କଣ କହିଲେ ବୁଝିପାରୁନି। ବାପା କଣ ହେଇଛି? ଏ ସମୀର, ଆରେ ତୁ ଆସିଲୁ, ଭାଇ କୁଆଡ଼େ ଗଲା? ଆରେ କିଛି କହୁନୁ କାହିଁକି? ଆରେ ସାଗର କାହିଁ କହିବୁ ନା, ଏବେ ଦେଖିବୁ। ଆରେ କଣ ହେଲା? ଆରେ ତୁ କାନ୍ଦୁଛୁ କାହିଁକି? ମୁଁ ତତେ ମାରିନି, ତୁ କାନ୍ଦୁଛୁ କାହିଁକି? ମାରିବୁନି, କହ କହ ଭାଇ କୁଆଡ଼େ ଗଲା କହିଲୁ? ମୋ ଭାଇ ସମୀର, କୁହ କହିଲୁ ତୁ? ମୋ ଭାଇକୁ କେହି ଜଣେ ମାରିଦେଲା। ସମୀର, ମୁଁ କିଛି କରିପାରିଲିନି ବାପା, କିଛି କରିପାରିଲିନି, ମୁଁ କିଛି କରିପାରିଲିନି। ସେ ଲୋକଟେ ମୋ ଭାଇକୁ ମାରୁଥାଏ, ମୁଁ ଜାଣୁଥାଏ, ମୋ ଭାଇ ଚିତ୍କାର କରୁଥାଏ, ମୁଁ ଶୁଣୁଥାଏ, ଆଉ ମୁଁ କାଲି ବୋଲି ବୋଲି ଖୋଜୁଥାଏ, ଆଉ ପାଟି କରି କହୁଥାଏ। ଆରେ ସମୀର, ଆରେ କିଏ ତମେ? ଆରେ ମୋ ସାଗର କାହିଁ? ମୋ ଭାଇ ଆଉ ଏ ଦୁନିଆରେ ନାହିଁ। ବାହାବେଦୀରୁ ମୋ ବର ଫେରିଗଲା, ଅଧା ବାହାଘର ପୁଣି ଥରେ ପୁରା ହେଲା। ଭାବିଲି ପଛ କଥା ସବୁ ଭୁଲିଯିବି, ଯିଏ ମୋ ମଥାର କଳଙ୍କକୁ ସିନ୍ଦୁର ଦେଇ ଲୁଚେଇ ଦେଲେ ତାଙ୍କ ପାଇଁ ମୁଁ ଅସାବ୍ରତ କରିବି। ଦେଖିଲା ବେଳକୁ ସିଏ ମଣିଷଟା ବି ପାଗଳ, ତଥାପି ଆଶାର କାଞ୍ଚନ ଗଛ ମରିବାକୁ ଦେଲିନି। ଛାତିର ରକ୍ତ ଦେଇ ମୁଁ ତାକୁ ଜଗି ବସିଲି। ମୋ ପାଗଳ ସ୍ୱାମୀ ଭଲ ହେବେ, ମୋ ସଂସାର ହସି ଉଠିବ, ମୁଁ ଖୁସି ଫେରି ଆସିବ, ଏମିତି କେତେ କ'ଣ ଭାବିଗଲି। ଆଜି ସକାଳେ ଏଇ ସମୀର ଫୋନ୍ କରି କହିଲେ, ଭାଉଜ ତମେ ଜମା ବ୍ୟସ୍ତ ହୁଅନି, ମୁଁ ଭାଇକୁ ଡକ୍ଟର ଦେଖେଇଲି। ଆଉ ଡକ୍ଟର କ'ଣ କହିଲେ ଜାଣିଛ? ଖୁବ କମ୍ ଦିନ ଭିତରେ ଭାଇ ମୋର ପୁରାପୁରି ଭଲ ହୋଇଯିବେ, ସମ୍ପୂର୍ଣ୍ଣ ଭାବେ ମୋ ଭାଇ ପୁରାପୁରି ଭଲ ହୋଇଛି। 6 ମାସ ହେଲାଣି ଆଇନା କ'ଣ ଦେଖିନଥିଲି। ତାଙ୍କ କଥା ଶୁଣି ମୁଁ ଆଇନା ପାଖକୁ ଦୌଡ଼ିଗଲି, ସିନ୍ଦୁର ନାଇଲି, କଜଳ ନାଇଲି, ମୁହଁଟାକୁ ଶାଢ଼ୀ କାନିରେ ଭଲ ଭାବରେ ପୋଛି ପକେଇଲି, ଆଉ ମନେ ମନେ ହସି ହସି କହିଲି, ତୋ ସୁଖ ଫେରି ଆସିବ ଲୋ ସାମୁକା, ତୋ ଶୁଆ ଗଲେ ଉଠି ଆସି ତୋ ଯେବେ ସେଇ କାନ୍ତ ବୋ କାନ୍ତ
ତୋ ସ୍ୱାମୀ ମରିଗଲା, ତୁ ବିଧବା ହେଇଗଲୁ, କାନ୍ଦୁ ବୋହୁ ଛାତି ଫଟେଇ କାହିଁକି ବାପା କାହିଁକି ମୋ ଭାଗ୍ୟରେ ଏମିତି ସବୁ ଘଟୁଛି, କି ଭୁଲ କରିଛି ମୁଁ, କି ଅପରାଧ କରିଛି ମୁଁ, କାହିଁକି ଭାଇ ମୁଁ କାହାରି ସ୍ତ୍ରୀ ହେଇପାରିଲିନି, କାହିଁକି ସ୍ୱାମୀର ସଂଜ୍ଞା ଜାଣିବା ପୂର୍ବରୁ ମୁଁ ବି ଧୋଆ ହେଇଗଲି, କାହିଁକି ବାବା କୁହନ୍ତୁ, ବାବା ବାବା କୁହନ୍ତୁ କାହିଁକି ମତେ କଣ ପଚାରୁଛୁ ବୋହୁ? ଛଅ ମାସର ସମ୍ପର୍କ ଭିତରେ ତୁ ଯଦି ମତେ ପ୍ରଶ୍ନ କରିବୁ, ତାହେଲେ ତିରିଶ ବର୍ଷ ଧରି ପାଳି ପୋଷି ମଣିଷ କରିଥିବା ବାପଟା କାହାଠାରୁ ଉତ୍ତର ପାଇବ ରେ ମା? ମୋ ଭାଗ୍ୟରେ କଣ ଏଇଆ ଲେଖା ଥିଲା, ବାପ ଏ ପୁଅ ପାଇଁ ଶୁଦ୍ଧି ହେବି ବୋଲି? ଭାଗ୍ୟକୁ ଦୋଷ ଦଉଛ କଣ? ମୋ ସାଗର ମରିଗଲା ଏଇ ଡାହାଣଟା ପାଇଁ, ଏଇ ଅଲକ୍ଷ୍ୟ କି ବାହା ନ ହୁଏ ନା ମୋ ସାଗର ନମରେ, କେତେ ଭେଦା ପୁଅ କାମର କେତେ ଶ୍ରଦ୍ଧାରେ ବଢେଇଥିଲି, ତାକୁ ଭଲ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲି, ଶେଷରେ ଶେଷରେ ତାର ଏମିତି ଅବସ୍ଥା କରିଦେଲା ଏଇ ଅଲକ୍ଷ୍ୟ। ବ୍ରହ୍ମା ତମେ ନାରୀ ନା ରାକ୍ଷସୀ? ଶତ୍ରୁତା ବହୁ ବହୁ ବୋଲି ପାଣି ପୁଣି କଣ ଖାଉଥିଲ ଲକ୍ଷ୍ମୀ ଦେଖିଲ ତ ହସ୍ତ ଲକ୍ଷ୍ମୀ ବୋଲି ବିଧବା ହେଇଗଲା, ବହୁତ ହେଇଗଲା, ଏ ଅଲକ୍ଷ୍ୟଟା ମୋ ଘରେ ରହିଲେ ମୋ ଘରେ କଳା କନା ବୁଲେଇ ଦବ। କୁଆଡେ ଯିବି ମୁଁ, କୁଆଡେ ଯିବି ମୁଁ, ଆପଣ ମାନଙ୍କୁ ଛାଡି ଏ ଘର ଛାଡି ମୁଁ ଯିବି କୁଆଡେ? ଆଉ କଣ ଏଇ ଘରେ ରହିବ? ଆଲୋ ଗୋଟାକୁ ତ ଖାଇଲୁ, ଏଠି ରହି କଣ ମୋ ବଂଶ ବୁଡ଼ାଇ ଦବୁ ନା? ବାପା ମୁଁ ତମକୁ ହାତ ଜୋଡୁଛି, ଟିକେ ଚୁପ ହେଇଯା। ଆଖି ଦଉଛି ବୋହୁ ବୋହୁ ବୋଲି ପାଣି ପିଉ ନାଟି, ଏଥର ପ୍ରମାଣ ପାଇଲ ତ ଏଟା ଗୋଟେ ହତ ଲକ୍ଷ୍ମୀ, ଏଟା ଗୋଟେ ରାକ୍ଷସ ଶୁଣେ, ଏଟା ଗୋଟେ କଞ୍ଚା ଡାହାଣୀ, ବାହାର ମୋ ଘରକୁ ନାଇଁ। ସେ ଘର ଛାଡ଼ି କୁଆଡ଼େ ଯିବ? ନାଇଁ ରମ୍ଭା, ଟିକେ ପରିସ୍ଥିତିଟାକୁ ବୁଝିବାକୁ ଚେଷ୍ଟା କର। କଣ ହେଇଛି ଅମୁକା? ଆଲୋ କଣ ହେଇଛି? ଆସିଗଲ ଆସିଗଲ ବନ୍ଧୁ ଶ୍ରେଷ୍ଠ, ଆସିଛ ଭଲ କରିଛ, ଯେତେ ଶୀଘ୍ର ପାରୁଛ ଭଉଣୀକି ନେଇ ଏ ଘର ଛାଡ଼ି ଚାଲି ଯାଅ। କଣ ହେଇଛି ମା? ଆପଣ ଏମିତି କଣ କହୁଛନ୍ତି? ଶାମୁକା କଣ କିଛି ଭୁଲ କରିଦେଇଛି? ଯଦି ଭଉଣୀଟା ମୋର କିଛି ଭୁଲ କରିଦେଇଛି ତାହେଲେ ଆପଣ ତାକୁ କ୍ଷମା କରି ଦିଅନ୍ତୁ। ବରଂ ଭାଇ ହିସାବରେ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। କଣଟା ହେଇଯିବ? ତମେ କ୍ଷମା ମାଗିଦେଲେ ମୋ ପୁଅ କଣ ମୋ ପାଖକୁ ଫେରି ଆସିବ ନା? ଆସିକିରି ସେ ମତେ ବୋଉ ବୋଉ ବୋଲି ଡାକିବ। ପୁଅ? ଆପଣ କାହା କଥା କହୁଛନ୍ତି? ମୋ ବଡ଼ ପୁଅ, ତମ ଭଉଣୀର ସ୍ୱାମୀ ସାଗର। ସାଗର ବାବୁ? କଣ ହେଇଛି ସାଗର ବାବୁଙ୍କର? ଆଲୋ ଶାମୁକା, ଖୁଣ୍ଟ ଭଳିଆ ଠିଆ ହେଇଗଲୁ କଣ? ମୁଁ କଣ ପଚାରୁଛି ପୁରା, ସାଗର ବାବୁଙ୍କର କଣ ହେଇଛି? କଣ ହବ? ଏଇ ହତ ଲକ୍ଷ୍ମୀର ପାପ ନଜର ପଡି ମୋ ପୁଅଟା ଆର ପାରିକୁ ଚାଲି ଯାଇଛି। ମା, ଆପଣ ଏମିତି କଥା କେମିତି କହିପାରୁଛନ୍ତି? ଯେତେ ଯାହା ହେଲେ ବି ସାଗର ବାବୁ ପ୍ରଥମେ ଆପଣଙ୍କ ପୁଅ, ତାପରେ ଯାଇ ମୋ ଭଉଣୀର ସ୍ୱାମୀ। ହଁ, ସେଇ ସ୍ୱାମୀ, ସେଇ ସ୍ୱାମୀ କି ଆଜି ଭୁବନେଶ୍ୱରରେ ମାରି ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ସାଗର ବାବୁଙ୍କର କିଛି ହେଇପାରିବନି, ସାଗର ବାବୁଙ୍କର କିଛି ହେଇପାରିବନି, ମୋ ଶାମୁକାକୁ ଭଗବାନ କେବେ ଏତେ ବଡ଼ ଶାସ୍ତି ଦେଇପାରିବନି, ମୋ ଶାମୁକା ଉପରେ ଏତେ ବଡ଼ ଅନ୍ୟାୟ ହେଇପାରିବନି। ଆପଣ ମିଛ କହୁଛନ୍ତି ବାବୁ, ଆପଣ ତ ଚୁପ ଠିଆ ହେଇଛନ୍ତି କ'ଣ? ମା ଏମିତି କ'ଣ କହିଯାଉଛନ୍ତି? ସତରେ କ'ଣ, ସତରେ କ'ଣ ସାଗର ବାବୁ? ମୋ ପୁଅ ଆଉ ଏ ଦୁନିଆରେ ନାହିଁ। ଆଶା କରି ତୋ ସୁଖ ଦେଖିବାକୁ ଆସିଥିଲି ଲୋ ଶାମୁକା, ହେଲେ ଏଠି ଆସି ଯାହା ଦେଖିଲି ମୋ ପାଦ ତଳ ମାଟି ଖସିଗଲା, ମୋ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିଲା। ଭାଇ ମୁଁ ଏବେ କଣ କରିବି ଭାଇ?
କଣ କହିଲେ ତୁ କଣ ଶୁଣିପାରିଲୁନି? ତୋ ପାଇଁ ଏ ଘରେ ଆଉ ଜାଗା ନାହିଁ, ଏ ଘରେ ତୁ ଆଉ ରହିପାରିବୁନି। ମୁଁ ବି କହୁଛୁ କାହିଁକି ରହିବୁ, ଆଲୋ କାହିଁକି ରହିବୁ ଏ ଘରେ? କଣ ମାଡ଼ ଗାଳି ଖାଇବାକୁ, ଡାହାଣୀ ଅଲକ୍ଷରେ ଶୁଣିବାକୁ? ଚାଲ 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 ଚାଲ, ମୋ ସାଙ୍ଗରେ ପଡ଼ିଚାଲ, ମୋ ସାଙ୍ଗରେ ଆମ ଘରକୁ ପଳେଇଚାଲ। ଆଲୋ ଏମିତି ଅନଉଛୁ କଣ? ଭାବୁଛୁ ଭାଇଟା ତତେ ପୋଷିପାରିବନି, ଦିଓଳି ତୁମଟା ଖାଇବାକୁ ଦେଇପାରିବନି। ଆଲୋ ଖାଇବାକୁ ନ ପାଇଲେ ଭାଇ ପହଞ୍ଚିଲେ ତାଙ୍କ ଭୋକ ଉପାସରେ ଛଟପଟ ହେଇକି ମରିଛି, ବାକି ତୁ ଏତେ ଏମିତି ପରିସ୍ଥିତି ତ ତୁମକୁ ଛାଡ଼ି ଦେଇଯାଇପାରିବନି। ଆମ ସାଙ୍ଗରେ ଆମ ସାଙ୍ଗରେ ଆଲୋ ଆସୁନୁ। ନାଇଁ ଭାଇ, ନାଇଁ ରେ, ମୁଁ ତୋ ସାଙ୍ଗରେ ଯାଇପାରିବିନି, ଯାଇପାରିବିନି, ମୁଁ ଯାଇପାରିବୁନି। କାହିଁକି ଯାଇପାରିବୁନି? ଆଲୋ କାହିଁକି ଯାଇପାରିବୁନି? ଆଉ ଏଠି ସବୁ କଥା ନିଜ ଆଖିରେ ଦେଖି ସାରିଲା ପରେ, ସବୁ କଥା ଶୁଣି ସାରିଲା ପରେ, ଏମିତି ପରିସ୍ଥିତି ତ ତୁମେ ଛାଡ଼ି ଦେଇ ଚାଲିଗଲେ, କୋଉଠି କଣ ଯାଇ ଶାନ୍ତିରେ ବଞ୍ଚିପାରିବୁ? କାହିଁ ତୁ ଶାନ୍ତିରେ ବଞ୍ଚିପାରିବୁନି? କଣ ପାଇଁ ଶାନ୍ତିରେ ବଞ୍ଚିପାରିବୁନି? ତୁ ତୋର ସବୁ ଅଶାନ୍ତି ତ ସେଇଦିନ ସେ ଘରୁ ଚାଲି ଯାଇଛି, ଯୋଉଦିନ ମୁଁ ସବୁଦିନ ପାଇଁ ସେ ଘର ଛାଡ଼ି ଏଠିକି ଚାଲି ଆସିଲି। ସେଦିନ ତୁ ମୋତେ କହୁଥିଲୁ ନା ମୋର ଚରିତ୍ରହୀନା କଳଙ୍କିନୀ ଅଲକ୍ଷଣୀ ବୋଲି, ସେଦିନ ମୋ ବର ବେଦୀ ଉପରେ ଫେରିଗଲା ବୋଲି ତୁ ମୋତେ ଏସବୁ କଥା କହୁଥିଲୁ ନା? ଆରେ ଭାଇ, ସେଦିନ କେବଳ ତୋରି ପାଇଁ, ତୋତେ ଅପବାଦରୁ ବଞ୍ଚାଇବା ପାଇଁ ମୁଁ ଏଇ ପ୍ରସ୍ତାବରେ ରାଜି ହେଇ ଏଇ ଘରକୁ ବୋହୁ ହେଇ ଚାଲି ଆସିଥିଲି। ଓ ଆଜି ଆଜି ପୁଣି ଥରେ ତୋ ସାଙ୍ଗରେ ଯାଇ ଆଉ ତୋତେ ଅପନିନ୍ଦା ମୁଁ ଦେଇପାରିବିନି ରେ, ପାରିବିନି ମୁଁ ଆଉ। ବରଂ ଭଲ ହବ ତୁ ଏଠୁ ପଳେଇଛୁ, ଚାଲି ଚାଲ ଯା ପଳେଇ ଯା। ଠିକ ଅଛି, ସେଦିନ ରାଗ ତମର କଣ୍ଠି ପଦ କହିଦେଇଥିଲି ବୋଲି ସେଇ କଥାକୁ ଧରି ବସି ତୁ ତ ଭାଇକି ଚାଲିଯିବ କହୁଥିଲା, ହଉ ଯାଉଛି ନା ସାମକା, ଗଲାବେଳେ ଏତିକି କହିଯାଉଛି, ଏତେ ବଡ଼ ଦୁନିଆରେ ତୋର ଆଉ କେହି ସାହା ଭରସା ନାହାନ୍ତି ଲୋ, ସେ ଠାକୁର ଏକା ତୋ ସାହା, ମୁଁ ବି ଠାକୁରଙ୍କୁ ଡାକୁଛି, ତତେ ସେ ଯୋଉଠି ରଖନ୍ତୁ ଭଲରେ ରଖନ୍ତୁ, ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। ଆଉ କାହିଁକି ଠିଆ ହେଇଛୁ? ଭାଇ ତ ଚାଲିଗଲା, ଭାଇ ପଛେ ପଛେ ତୁ ବି ଚାଲି ଯା। ସେ ଘର ଛାଡ଼ି କୁଆଡେ ଯିବନି, ସେ ଏଇ ଘରେ ରହିବ, ମୋ ଝିଅ ହେଇ ରହିବ। ଝିଅ ହେଇ ନା ରକ୍ଷିତ ହେଇ ରହିବ? ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି? ତମ ଦି ଜଣଙ୍କର କଥା କଣ ମୋ ପାଖରେ ଅଛପା ଅଛି? ମାନେ ସେମିତି ହେଇନଥିଲେ ଶାମୁକା ପରି ଗୋଟେ ନଷ୍ଟ ଚରିତ୍ରା ଝିଅ ଗୋଟେ ପାଗଳ ପାଖରେ ପଡି ରହିନଥାନ୍ତା। କଣ ବୋ? ନାଇଁ ନାଇଁ, କଣ ବୋ? ବାହାର ବାହାର ବା ମୋ ଘରୁ। ନାଇଁ ନାଇଁ ବୋ, ନାଇଁ, ଏ ଘର ଛାଡ଼ି ତୁ କୁଆଡେ ଯାଇପାରିବୁନି। ଏ ମା, ଏ ବୁଢ଼ାଟାକୁ ଯଦି ନିଜର ବାପ ବୋଲି ମାନିଥାଉ ତାହେଲେ ଏ ଘର ଛାଡ଼ି ତୁ କୁଆଡେ ଯିବୁନି। ମୋର ସିନା ଗୋଟାଏ ପୁଅ ମରିଗଲା, ହେଲେ ମୋର ପରା ଆଉ ଗୋଟାଏ ପୁଅ ଅଛି, ଅଧା ବାହା ହେଇଥିଲୁ, ସ୍ୱାମୀ ବେଦିରୁ ଉଠି ଚାଲିଗଲା, ପୁରା ବାହା ହେଲୁ, ସ୍ୱାମୀ ମରିଗଲା, ଆଉ ଅଧିକାଟା କଣ ହବ? ମୁଁ କହୁଛି ମୁଁ ତୋ ବାହାଘର ମୋ ସାନ ପୁଅ ସମୀର ସହିତ କରିବି। ତୁ ଏ ଘରର ବୋହୁ ହେଇଥିଲୁ, ବୋହୁ ହେଇ ରହିବୁ, ଏଇଟା ଏଇଟା ଏ ରତ୍ନିଶ ରାୟପୁରର ଡିସିସନ। ତାହେଲେ ମୋ କଥା ବି ଶୁଣି ରଖ, ଯଦି ଏ ବାହାଘର ହୁଏ ତାହେଲେ ମୁଁ ବିଧବା ହେଇଯିବି। ଯଦି ଗୋଟେ ବିଧବା ଏ ଘରେ ସଧବା ହେଇପାରେ ତାହେଲେ ମୋ ସ୍ୱାମୀ ଥାଇ ମଧ୍ୟ ତଥାପି ମୋ ଡିସିସନ ବଦଳିଯିବ। ମୋ ନା ରମ୍ଭା, ବାପା ନା ସାମ୍ବା, ମୋ ବାପ ଘର ବଡମ୍ବା, ମୁଁ ହସିଲେ ଫୁଲ,
ରାଗିଲେ ଜଗଦମ୍ବା ମୁଁ ଯାହା କହେ ସେଇଆ କରେ ଏ ଦେଖ ରଜନୀଶୀ ରାୟଗୁରୁ ତମେ ବଞ୍ଚି ଥାଉ ଥାଉ ମୁଁ କେମିତି ମୋ ଜିଅନ୍ତା ମାରି ସିନ୍ଦୁର ପଛୁଛି ତିରିଶ ବର୍ଷର ସମ୍ପର୍କକୁ ବୁଝିବ କିଏ ଚାଲିଯିବି ବାପା ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି ବୋଉ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମୁଁ ଆପଣଙ୍କୁ କଥା ଦଉଛି ଦେଖିବୁ ଶଙ୍ଖା ଭାଙ୍ଗି ସିନ୍ଦୁର ପଛି ଧଳା ଶାଢୀ ପିନ୍ଧି ଭିତରେ ବସିଥିବ ତମ ବିଧବା ବେଶକୁ ମୁଁ ସହଜରେ ଗ୍ରହଣ କରିପାରିବି ହେଲେ ହେଲେ ମୋ ବୋହୂର ବିଧବା ବେଶକୁ ମୁଁ ସହଜରେ ଦେଖିପାରିବିନି ବାପା ମାଙ୍କଡ଼ ନଜଳିର ମାଙ୍କଡ଼ ନାଚ ଦେଖିଛ ମାଙ୍କଡ଼ ନଜଳି ମାଙ୍କଡ଼କୁ ନଚେଇଲା ବେଳେ ତାକୁ ପଚାରେ ଏ ଝିଅର ବାହାଘର ହବ ମାଙ୍କଡ଼ ମୁଣ୍ଡ ଟୁଙ୍ଗାରି ହଁ କହେ ସେ ବାବୁଙ୍କର ଚାକିରି ହବ ମାଙ୍କଡ଼ ମୁଣ୍ଡ ହେଲେ ନା କହେ ମାଙ୍କଡ଼ ଏ ଯୋଉ ହଁ ନାଇଁ ନାଇଁ ହଁ କରେ ସିଏ କଣ ତା ନିଜ ଇଚ୍ଛାରେ କରେ ନାଇଁ ବାପା ମାଙ୍କଡ଼ ବେକରେ ଗୋଟେ ରସି ବନ୍ଧା ହେଇଥାଏ ସେ ରସିଟାକୁ ମାଙ୍କଡ଼ ନଚାଳି ଯେମିତି ଯୁଆଡ଼କୁ ଭିଡ଼ି ନିଏ ବିଚରା ମାଙ୍କଡ଼ଟା ବି ଠିକ ସେଇ ହିସାବରେ ତା ମୁଣ୍ଡଟାକୁ ହଲଉଥାଏ ଆଉ ମୋତେ ଲାଗୁଛି ଠିକ ସେମିତି ଗୋଟେ ଅଦୃଶ୍ୟ ନଚାଳିର ରସିଟା ମୋ ବେକରେ ବି ଗୁଡ଼ା ହେଇଯାଇଛି ସେ ମୋତେ ଯେମିତି ଯୁଆଡ଼କୁ ଭିଡ଼ି ନେଉଛି ମୁଁ ତାରି ହିସାବରେ ଟାଣି ହେଇଯାଉଛି ସେ ରସିଟା ମୋତେ ଏଇ ଆଡ଼କୁ ଟାଣି ନେଉଛି ପଳେଇବି ବାପା ଆଉ ଏ ଘରେ ରହିବିନି ସବୁଦିନ ପାଇଁ ପଳେଇବି ନିଶ୍ଚୟ ପଳେଇବି ପଳେଇବି ବାପା ମୋ ରାସ୍ତାରୁ ଉଠିଯାଅ ମୋତେ ମୋ ଭାଗ୍ୟ ନେଇ ଯିବାକୁ ଦିଅ ବାପା ମୋ ରାସ୍ତାରୁ ଉଠିଯାଅ ତୁମକୁ ମୋ ନିୟମ ଉଠିଯାଅ ମୋ ରାସ୍ତାରୁ ଉଠିଯାଅ ଠିକ ଅଛି ଚାଲିଯା ଜାଣେ ଜୀବନରେ ତୋ ସାଙ୍ଗରେ ଆଉ ଦେଖା ହବ କି ନାହିଁ ଯଦି କେବେ ଖବର ପାଇବୁ ଏ ବୁଢ଼ାଟା ମରିଯାଇଛି ତାହେଲେ ମୁଣ୍ଡ ଧୋଇ ଗାଧୋଇ ପଡ଼ି ଟିକେ ଉପରକୁ ପାଣି ଟେକି ଦେବ ଲାଗିଲେ ସିନ୍ଦୁର
ladies and gentlemen, Hotel Anand Lagun welcomes you. Aji amo hotel ra a colorful evening re apana manangara entertainment pai special guest of our special program. She is Samuka Bahida. विवाह परे किछ दिन पई ए संगीत दुनिया रो दूरे जाइथिले से आज फोन फेरचंती एटा हम पई बहुत खुशी रा कथा जो गीत गाई सारा ओडिसा रे चहल सृष्टि करथिले जो गीत गळी कंदी रे सुबुथिला आसंत सुनिबा सेई गीत फोनि थरे आउ थरे सामोका बहिता ताले सेजियो से सुनसा नाती रो बेईमान साथी जे मते कोटी राती रे सतो जन्म रो स्वप्न देखै सकाळ लुची चली जाईतला जाउ से दिन खोजे पई मु पागल परि थाई गला बळे होटल बालकनी तळु को खसी पडी आखी दोईटी होरे अंध होई गली तमे सेजियो मने पडुची तमरो से दिन राती रो कथा मने पडुची तमरो मिछो स्वामी स्वामी रायगुरु कथा नाही समीर माने से कथा कोन की सेदिन अब के तमे अरे मु पचारु छै के तमे समीर एते राति लेने तमे घर कु न छै एठी कोन करछो भाउजो तमे तमे ताले सेई छियो तुम्हें से ही सुनसान रातिर बेईमान साथी समीर चुप हो जाओ कोची चल जाओ कोची भलरे भलरे कोची तुम एठू चली जाओ ता नहले मु तुम तंटी कोणा करी रक्त बीतबी समीर मो कथरी बुझिया पई चेष्टा करो कोण बुझैबो मते बुझिबा को कोण बाकी रखि जाओ अरे एते बड़ो बेईमान तुम्हें ई एते बड़ो सर्थपर ई भूल मु करितली हां होटल वाला तुमको रूम तो नथला रात सारा बाहर बोली था तो तुमको सहाय्य करिबाटा कोन मोर भूल तिला समीर मो कथा टिके सुनो किछि सुनिबा दरकार नै ओते पैसा होरा असहाय हसियो को सहारा दबाटा कोन मोर भूल तिला समीर क्षेत्र सेमति मिछो अभिनय करनो त आमे जण देबो पुलिस पाखरे धरा पड़ जाई थते तमे सिना पोपिला पितळ हांडी माजु मुजी देले सफाई जीव तमोर सिना किछि इनो थाता हेले मु पुरा गुने छियोटा है पुलिस पाखरे धरा पड़ितले मो भविष्य त अंधार रही थाता मो बाहर भांगी रही था केवल से मुझे से मिछ अभिनय करने बाध्य होती मिछ कौ तमें से मो भाई सहित तुम बाहर आत ठीक है ना सेमती से कथा मु प्रथम जानी था नहीं समीर मो बाहर अन्य जगह ठीक है मिछ सब मिछ प्रतारणा सब खाली बहाना मत विश्वास कर समीर विश्वास कर मुते आज तो मीछ कहूनी मु तुमको मुझे समीर से दिन से गोटाए भूल एत सब दुर्घटना घटी बोली आम एत बड़ क्षति बोली जाने नी जाने मो बो ठीक कहला तुमर से आखि दीठा डाहाणी आखि समीर से आखि दीटा को मु भलो पाइली बोली मो आखि दीटा होरे मु अंध हो गली तमोर से डाणी आखि दीटा मो भाई उपरे पड़ला बोली मो भाई मरी गला समी हो तमे एठी बेसी समय रहिले मु भी मरि जबे नाही समी नाही जाओ बोलो रे बोलो रे कोती तमे ई जगह छाड़ी चली जाओ नाही समी तुम्हें समित कदा कोनी सत बुझे समीर तुम जो सेम कह मोरी आखि दिन फुटे कि फरक पड़े तुम्हें तुम आखि दीटा को फुटे देले मु आखि दीटा फेरी पाइबि तुम्हें तुम आखि दीटा फुटे अंधुणी गले मो भाई कोणाऊ फेरी आसव
ବଲରେ ବଲରେ କହୁଛି ତମେ ଏ ଜାଗା ଛାଡ଼ି ଚାଲି ଯାଅ, ତା ନହେଲେ ମୁଁ ଏଠୁ ଚାଲିଯିବି। ହଁ ଚାଲିଯିବି ମୁଁ, ଆଜିଠାରୁ ତମ ସହିତ ମୋର କିଛି ସମ୍ପର୍କ ନାହିଁ। ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା। ସମୀର ତମେ ମୋତେ ଏତେ ଘୃଣା କରୁନି, ସମୀର ତୁମ ଭାଉଜଟାକୁ ତମେ ଏତେ ଘୃଣା କରି ଚାଲି ଯାଅ। ତମେ ଜାଣିନ ସମୀର, ତମେ କିଛି ଜାଣିନ, ସେଦିନ ମୋର ସେଇ ଗୋଟାଏ ଭୁଲ ପାଇଁ ମୋ ବଞ୍ଚିବାର ସବୁ ରାସ୍ତା ମୋ ପାଇଁ ଶେଷ ହେଇଯାଇଛି। ଯୋଉ ଡାଳ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ପଡ଼ୁଛି। ମୋ ଭାଗ୍ୟ ମୋତେ ଆଣି ଏମିତି ଦୋଛକି ରାସ୍ତାରେ ପହଞ୍ଚେଇ ଦେଇଛି ଯେ ନା ମୁଁ ବଞ୍ଚିପାରୁଛି ନା ମୁଁ ମରିପାରୁଛି। ଏ ସମୀର, ଯାହା ତ ହେଇଯାଇଛି ହେଇଯାଇଛି, କିନ୍ତୁ କିନ୍ତୁ ସେସବୁକୁ ଭୁଲିଯାଏ, କିଛି ନହେଲା ନାହିଁ, ମୋତେ ମୋ ଭୁଲ ପ୍ରାୟଶ୍ଚିତ କରିବାକୁ ସୁଯୋଗ ଦିଅ। ମୁଁ ତୁମକୁ ହାତ ଯୋଡ଼ୁଛି ସମୀର, ମୋତେ ଏତିକି ଦୟା କର, ପ୍ଲିଜ ସମୀର ପ୍ଲିଜ। କୁମ୍ଭୀର ପିଠିରେ ଫୁଟିଥିବା ପଦ୍ମ ଫୁଲକୁ ତୋଳିବାକୁ ଯାଇ ସତ ତାଳ ପାଣିରେ ଉବୁଟୁବୁ ହୋଇ ଭାଗ୍ୟବଶତ କୂଳକୁ ଫେରି ଆସିଥିବା ମଣିଷଟା କୁମ୍ଭୀର ଆଖିର ଲୁହକୁ ଦେଖି କ'ଣ ବୁଝିବ, ସେ ଲୁହ ସତ ଲୁହ ନା ମିଛ ଲୁହ। ହେ ଭଗବାନ, କି ଭୁଲ କରିଛି ମୁଁ, କି ଅପରାଧ କରିଛି ମୁଁ, କାହିଁକି ମୋ ଭାଗ୍ୟ ମୋତେ ଆଣି ଏମିତି ବୁଢ଼ି ଆଣି ଜାଲ ଭିତରେ ଛନ୍ଦି ଦଉଛି। କେତେବେଳେ କିଏ ମୋ ପାଇଁ ଅନ୍ଧ ହେଇଯାଉଛି, ତ କେତେବେଳେ କିଏ ମୋତେ ଅବିଶ୍ୱାସ କରି ପର କଥା ଅବିଶ୍ୱାସ କରି ମୋତେ ଅଧାଫା ଏହି ବେଦୀ ଉପରେ ଛାଡ଼ି ଚାଲି ଯାଉଛି, ଆଉ କେତେବେଳେ କିଏ ମୋ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଉଛି। ହେଲେ ମୋତେ ମରଣ ହଉନି, ମୁଁ ବଞ୍ଚିଛି, ହସୁଛି କାନ୍ଦୁଛି ବାଟ ଚାଲୁଛି କଥା କହୁଛି। ନାଇଁ ଠାକୁରେ, ନାଇଁ ଏମିତିଆ ଜୀବନ ମୋର ଦରକାର ନାହିଁ, ମାରିଦିଅ ଠାକୁର, ମୋତେ ମାରିଦିଅ, ମୁଁ ଆଉ ବଞ୍ଚିବାକୁ ଚାହୁଁନି ଠାକୁର, ମାରିଦିଅ ମୋତେ, ମାରିଦିଅ। ହେ ଠାକୁର, ଏବେ କ'ଣ ହବ, ମୋ ସମୀର ଆଖି ଅପରେସନ୍ ହେଇଛି, ସେ ଯେମିତି ଦୁନିଆ ଦେଖିପାରୁ ଠାକୁର, ଗୋଟାଏ ପୁଅ ତ ମୋର ଦୁନିଆ ଛାଡ଼ି ଚାଲିଗଲା, ଏ ପୁଅଟା ଯେମିତି ଦୁନିଆ ଦେଖିପାରୁ ଠାକୁର, ମୋତେ ଏତିକି ଦୟା କର ଠାକୁର, ମୋତେ ଏତିକି ଦୟା କର। ବାପା, ସମୀର ତାମାନେ ତୁ ଏବେ ବି କିଛି ଦେଖିପାରୁନୁ, ଆର ତୋ ଜୀବନଟା କ'ଣ ଏମିତି ଅନ୍ଧାର ଭିତରେ ବୁଡ଼ିଗଲା। ହଁ, ମୋ ଜୀବନଟା ସବୁଦିନ ପାଇଁ ଆଲୋକିତ ହେଇଗଲା ବାପା। ସମୀର ବାପା, ବାପା ମୁଁ ସବୁକିଛି ଦେଖିପାରୁଛି, ବାପା ସବୁ ଦେଖିପାରୁଛି ମୁଁ, ହେଲେ ବାପା ମୁଁ ବିଶ୍ୱାସ କରୁନଥିଲି ମୋ ଆଖି ପୁଣି ଥରେ ଭଲ ହେଇଯିବ, ମୁଁ ପୁଣି ଥରେ ଦୁନିଆକୁ ଦେଖିବି। ଆରେ ସବୁ ସେଇ ଈଶ୍ୱରଙ୍କ ଇଚ୍ଛା, ସେଇ ତୋ ଆଖି ଛାଡ଼ି ନେଇଥିଲ, ସେଇ ପୁଣି ତୋତେ ଆଖି ଫେରେଇ ଦେଲେ। ନାଇଁ ବାପା, ଭଗବାନଙ୍କ ଦୟାରୁ ମୁଁ ମୋ ଆଖି ଫେରି ପାଇଛି, ଏ କଥାଟା ସତ, ହେଲେ ଭଗବାନ ଯେ ମୋ ଆଖି ଛଡ଼େଇ ନେଇଥିଲେ ଏ କଥାଟା ମିଛ। ମୁଁ ଅନ୍ଧ ମୋ ପଛରେ ଭଗବାନଙ୍କର ନୁହଁ, ଗୋଟେ ବେଇମାନର ହାତ ଥିଲା, ମୁଁ ତାକୁ ଛାଡ଼ିବିନି ବାପା, କେବେ ଛାଡ଼ିବିନି ତାକୁ। ତମେ ଠିକ ସମୟରେ ଆସି ପହଞ୍ଚ ସମ୍ମୁଖ ହୋଇଥା, ସେଦିନ ସେମାନେ ମୋ ଭାଇ କୋଟି ନିର୍ଦ୍ଦୟ ଭାବରେ ମାରିଦେଲେ, ମୁଁ କିଛି କରିପାରିଲିନି, ତା ସବୁଟାକୁ ବି ନେଇଗଲେ, ମୁଁ କିଛି କରିପାରିଲିନି। ସମୀର ତୁ ଟିକେ ଚୁପ୍ ରହ। ନାଇଁ ବାପା, ଏ ସମୀର ଆଜି ଚୁପ୍ ରହିବନି, ମୁଁ ଅନ୍ଧ ହବା ପାଇଁ ତମେ ଦାୟୀ ସମ୍ମୁଖ ବହିଦା, ମୋ ଭାଇର ମୃତ୍ୟୁ ପାଇଁ ବି ତମେ ଦାୟୀ। ସମୀର କଥା ଟିକେ ଶୁଣ, ଥରେ ଶୁଣିଥିଲି ଅନେକ କିଛି ହରେଇଛି, ଆଜି କିନ୍ତୁ ହରେଇବ ତମେ, ମୁଁ ତମକୁ ଛାଡ଼ିବିନି, ମିଛ ହଉଛି
ଏଇଠି ଏଇ ହାତରେ ତମ ତଣ୍ଟି ଚିପି ମାରିଦବାକୁ। ସମୀର ତୁ ଟିକେ ଚୁପ୍ ରହ, ତୁ ତାକୁ ଭୁଲ ବୁଝୁଛୁ, ତୁ ଜାଣିନୁ ସେ। ନାଇଁ ବାପା ନାଇଁ, ଆପଣ କିଛି କୁହନ୍ତୁନି, ମୁଁ ଆପଣ ହାତ ଯୋଡ଼ୁଛି ବାପା, ଦୟାକରି ଆପଣ ଚୁପ୍ ରୁହନ୍ତୁ। ହଁ ସମୀର, ତମେ ସେୟା କର, ମାରିଦିଅ ମୋତେ, ସେମିତି ତ ମରଣ ଖୋଜୁଛି କିନ୍ତୁ ମୋତେ ମରଣ ମିଳୁନି, ତମ ହାତରୁ ମରିଗଲେ ମୁଁ ମୁକ୍ତି ପାଇଯିବି। ଆସ ଆସ, ମୋତେ ମାରିଦିଅ, ମୁଁ ମୋ ତଣ୍ଟି ଚିପି ମୋତେ ଶେଷ କରିଦିଅ। ଆରେ ଆସ ସମୀର ଆସ, ମୁଁ ତମକୁ ମାରିଦେବି। ଆସ ସମୀର, ହେ ସମୀର, ସମୀର। ଭାଉଜ, ମୁଁ ଏସବୁ କ'ଣ ଦେଖୁଛି? ବାପା, ଏମିତି କେମିତି ହେଲା? ଆରେ ତୁ କେମିତି ଦୁନିଆ ଦେଖିବୁ, ସେଇଥିପାଇଁ ସିଏ ତା ଆଖି ତତେ ଦେଇଦେଇଛି। ଆରେ କୁଆଡ଼େ ଗଲ? ମୋତେ ମାରିବ ପରା, ମୁଁ ପରା ଏଇଠି ଅଛି। ଆସ ମାରିଦିଅ ମୋତେ, ମୋ ତଣ୍ଟି ଚିପି ମୋତେ ଶେଷ କରିଦିଅ। ମୁଁ ସେଇ ଶାମୁକା ବହିତା ଯାହା ପାଇଁ ତୁମେ ଅନ୍ଧ ହୋଇଯାଇଥିଲ, ମୁଁ ସେଇ ସୁନସାନ ରାତ୍ର ବେଇମାନ ସତୀ ଯିଏ ତୁମକୁ ଅନ୍ଧ କରିଦେଇଥିଲା, ମୁଁ ସେଇ ଅଲକ୍ଷଣୀ ଯାହା ପାଇଁ ତୁମ ଭାଇ ମରିଗଲେ। ଏତେ ସବୁ ଘଟଣା ପରେ ତମେ ଚୁପଚାପ ଠିଆ ହେଇଛ କଣ? ଆସ ମାରିଦିଅ ମୋତେ, ମୁଁ ସତ କହୁଛି ସମୀର, ତମ ହାତରୁ ମରିଗଲେ ନା ମୁଁ ମୁକ୍ତି ପାଇଯିବି। ଆସ ସମୀର, ମୋତେ ମାରିଦିଅ, ମାରିଦିଅ ମୋତେ, ମୁଁ ଆଉ ପାରୁନି ସମୀର, ମୁଁ ଆଉ ପାରୁନି, ମାରିଦିଅ ମୋତେ ସମୀର, ମୋତେ ମାରିଦିଅ। କାହିଁକି ମାଉସ, କାହିଁକି ତମେ ଏମିତି କଲ? ଆରେ ଯିଏ ତମକୁ ଏତେ ଘୃଣା କରୁଥିଲା ତମେ ତା ପାଇଁ। ସମୀର, ଇଏ ଆଖି ଦିଟା ଥାଏ ମୋର ଆଉ ଲାଭ କଣ ହେଇଥାନ୍ତା? ତମେ ଜାଣିଛ ସମୀର, ଗୋଟେ ସ୍ତ୍ରୀ ପାଇଁ ତା ଦୁନିଆ ହଉଛି ତା ସ୍ୱାମୀ। ଆଉ ଆଜି ଯେତେବେଳେ ମୋ ସ୍ୱାମୀ ନାହାନ୍ତି, ସେତେବେଳେ ମୁଁ ଏ ଆଖିରେ କୋଉ ଦୁନିଆ ଦେଖିଥାନ୍ତି? ମୁଁ ତ ସେଇଦିନ ଠାରୁ ଅନ୍ଧୁଣି ହେଇଯାଇଛି ଯୋଉଦିନ ତୁମ ଭାଇ ମରିଗଲ। ତା ବୋଲି ତମେ ଭାଉଜ ଡାକୁଛ ପରା, ଆଉ ତମେ ପରା ସବୁବେଳେ କୁହ ଭାଉଜ ମା ସମାନ, ଗୋଟେ ମା ତା ପୁଅ ପାଇଁ କଣ ଏତିକି କାମ କରିପାରିବନି? ମୁଁ ଏମିତି କଣ କରିପକେଇନି କି? ଆରେ ମୁଁ ତାକୁ ବହୁତ ମନା କଲି, କହିଲି ଆଲୋ ମା, ତୁ କାହିଁକି ମୋ ପୁଅକୁ ଆଖି ଦେବୁ, ମୁଁ ତା ବାପା, ମୁଁ ତାକୁ ଆଖି ଦେବି। ଜିଦ କଲା, ମାନିଲାନି ମୋ କଥା, କହିଲା ବାପା ସମୀର ମୋରି ପାଇଁ ଆଖି ହରେଇଛନ୍ତି, ସେ ଯଦି ଦୁନିଆ ଦେଖିବେ ତାହେଲେ ମୋରି ଆଖିରେ ଦେଖିବେ। ବହୁତ ବୁଝେଇଲି, ରାଣ ନିୟମ ପକେଇଦେଲା, କହିଲା ବାପା ଏକ ତ ସମୀରକୁ ଆଦୌ କହିବେନି, କାହାରିକୁ ଆଦୌ ଜଣେଇବେନି, ବିଶ୍ୱାସ କରିରେ ସମୀର, ମୋ ବୋହୁର ରାଣ ନିୟମ ମୁଁ ଭାଙ୍ଗି ପାରିଲି। ମୁଁ ବି ତାକୁ ମନା କଲି, କିନ୍ତୁ ସେ ଜିଦ କଲା, କହିଲା ଭାଇ ମୁଁ ତ ଭଉଣୀ ବୋଲି ତୁ ମନା କରୁଛୁ ନା, କିନ୍ତୁ ଶୁଣି ରଖ, ତୁ ମୋ ପାଇଁ ଯେତିକି ନିଜର, ତୋଠାରୁ ସମୀର ହେଉଛନ୍ତି ମୋ ପାଇଁ ବେଶୀ ନିଜର। ଆହୁରି ବି କହିଲା, ଯଦି ମୁଁ ସମୀରକୁ ଆଖି ଦେଇ ନପାରିବି ତାହେଲେ ନିଜ ଆଖିରେ ନିଜ କଣ୍ଟା ଫୁଟେଇ ମୁଁ ଅନ୍ଧୁଣି ହେଇଯିବି। କାହିଁକି ବାଉସ, କାହିଁକି ତମେ ଏମିତି କଲ? ମୋ ସ୍ୱାମୀରେ ଆହୁରି ଅଧିକ ପାଠ ପଢ଼ିବେ, ସମସ୍ତଙ୍କ ଉପରେ ସିଏ ବି ବଞ୍ଚିବେ, ତାଙ୍କୁ ଆଉ ବାଡ଼ି ଧରି ଚାଲିବାକୁ ପଡ଼ିବନି। ତୁମେ ଜାଣିଛ ସମୀର, ତୁମେ ଦେଖିପାରୁଛ, ସେଥିପାଇଁ ମୁଁ କେତେ ଖୁସି, ସେଇଟା ମୋ ଛଡ଼ା ଆଉ କେହି ବି ଜାଣିପାରିବେନି, କେହି ଜାଣିପାରିବେନି। ଭଲ ପ୍ରତିଶୋଧ ନେଲ ଭାଉସ, ମୁଁ କ'ଣ ତମଠାରୁ ପ୍ରତିଶୋଧ ନେବି ବୋଲି କହୁଥିଲି,
ହେଲେ ତମେ ତ ମୋଠାରୁ ବହୁତ ବଡ଼ ପ୍ରତିଶୋଧ ନେଲ। ନାଇଁ ରେ ପାଗଳା, ଏଇଟା ପ୍ରତିଶୋଧ ନୁହଁ, ବରଂ କୁହ ଏଇଟା ହଉଛି ପରିଶୋଧ। ମୁଁ ମୋ ଋଣ ପରିଶୋଧ କରିଛି। ସେଦିନ ହୋଟେଲରେ ଯେଉଁଭଳି ଭାବରେ ତୁମେ ମୋତେ ସାହାଯ୍ୟ କରିଥିଲ, ତାରି ଋଣ ମୁଁ ଏବେ ପରିଶୋଧ କରିଛି। ସେଦିନ ଶାମୁକା ବହିଦାର ତମ ଆଖି ଦିନା ଛଡ଼େଇ ନେଇଥିଲା ନା, ଆଜି ଏ ଶାମୁକା ରାୟଗୁରୁ ମା ହିସାବରେ ତା ପୁଅ ପାଇଁ କର୍ତ୍ତବ୍ୟ କରିଛି। କି ଋଣ ସୁଝୁଛୁ, ଋଣ ସୁଝୁଛୁ ନା ଆମକୁ ଋଣୀ କରିଦଉଛୁ? ବହୁତ ହେଇଗଲା ଲୋ ମା, ଗେଲରେ ଗେଲେ ତୁ ଯୋଉ ମାଡ଼ ମାରିଛୁ, ସତଲ ମା ସେ ମାଡ଼ ମାରି ବାଧୁଛୁ, ସିଧା ଯାଇ ଛାତିରେ କଲିଜାରେ ବାଜୁଛୁ। ବାପା, ଗରିବ ବାପର ଝିଅଟାଏ ମୁଁ, ମାକୁ ଚିହ୍ନିବା ପୂର୍ବରୁ ମା ଚାଲିଗଲା। ବାପାଙ୍କ ହାତ ଧରି ବାଟ ଚାଲିବା ଶିଖିଲି, ହେଲେ ମୋ ପାଦ ଟାଣ ହବା ପୂର୍ବରୁ ବାପା ବି ମୋତେ ଛାଡ଼ି ଚାଲିଗଲେ। ଶେଷରେ ଯୋଉ ଭାଇଟା କୁଳେଇ କାଖେଇ ମଣିଷ କରିଥିଲା, ତାରି ମୁହଁରେ ମୁଁ ଅପନିନ୍ଦା ଦେଲି। ଜଣକୁ 10 ବର୍ଷ ଧରି ଭଲ ପାଉଥିଲି, ମୁଁ ହୋଟେଲରେ ରାତି କାଟୁଛି ବୋଲି କହି ସେ ମୋତେ ଅଦା ଭାଇ ବେଦୀ ଉପରେ ଛାଡ଼ି ଚାଲିଗଲେ। ଆଉ ଜଣକୁ ବାହା ହେଲି, ସିଏ ମୋତେ କ'ଣ, ପୁରାପୁରି ଏ ଦୁନିଆ ଛାଡ଼ି ଚାଲିଗଲେ। ବୋଉ ସେଦିନ ଠିକ କଥା କହୁଥିଲେ, ବାପା ମୁଁ ଗୋଟାଏ ଡାହାଣୀଟା, ମୋ ଆଖି ଯାହା ଉପରେ ପଡ଼ିବ ସେ ଭଲରେ ରହିପାରିବନି ବାପା, ସେ ଭଲରେ ରହିପାରିବନି। ନାଇଁ ଲୋ ମା, ନାଇଁ, ଯୋଉ ଆଖି ଅନ୍ୟର ଦୁଃଖ ଦେଖିଲେ ଆଖିରୁ ଲୁହ ଝରେଇ ପାରେ, ସେଇ ଆଖି କେବେ ଡାହାଣୀ ଆଖି ନୁହଁ, ସେଇ ଆଖି କେବେ ଅନ୍ୟର ଜୀବନ ନେଇପାରେ ନା। ଏ ଶାମୁକା, କାହିଁକି ଉଠି ଆସିଛ? ସମୀର ବାବୁ ତ ଆଖି ଫେରି ପାଇଲେ, ଆଉ ତୋର ଏଠି କାମ କର, ଚାଲ ଚାଲ ଘରକୁ ଯିବା, ଚାଲ। ହଁ ହଁ, ଯିବା ଯିବା ଯିବା। ହେଲେ ବାପା, ଗଲା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁଁ କଥା ଟିକେ ରଖେ। କହ ମା, କହ କହ। ଆପଣ ଯେବେ ବି ସମୀରର ବାହାଘର କରିବେ, ସେଇ ଝିଅ ସାଙ୍ଗରେ କରିବେ ଯିଏ ଗୀତ ଗାଇପାରୁଥିବ। ଏ ସମୀର, ଠିକ କହିଲି ନା? ଆଲୋ ମା, ଆଖି ଥିଲା ଚାଲୁଥିଲୁ ବୁଲୁଥିଲୁ, ଯୁଆଡ଼େ ଚାହୁଁଥିଲୁ ସିଆଡ଼େ ଯାଉଥିଲୁ, ଏବେ ତ କୁଆଡ଼େ ଯିବୁ ଲୋ ମା। ମା, ମୋ କଥା ନାହିଁ, ତୁ ଆମ ସାଙ୍ଗରେ ଆମ ଘରକୁ ଫେରି ଚାଲ ମା। ନାଇଁ ବାପା, ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, ମୋର କିଛି ଅସୁବିଧା ହବନି। ଦେଖି ନ ପାରିଲେ କ'ଣ ହବ, ଗୀତ ତ ଗାଇପାରୁଛି ନା। ଭାବିଛି ଯେତିକି ଦିନ ବଞ୍ଚିବି ଏମିତି ଗୀତ ଗାଇ ବଞ୍ଚିଯିବି। ଭାଉଜ, ତମେ ମୋ ଉପରେ ଅଭିମାନ କରି ଚାଲିଛ ନା? ମୁଁ ତମକୁ ଗାଳି ଦେଲି, ତମ ଉପରକୁ ହାତ ଉଠେଇଲି, ଡାହାଣୀ ଅଲକ୍ଷଣୀ ବୋଲି କହିଲି, ସେଇଥିପାଇଁ ତମେ ମୋ ଉପରେ ରାଗିଗଲ। ନାଇଁ ନାଇଁ, ତମେ ସେମିତି ସବୁ କାହିଁ କହୁଛ? ମୁଁ କ'ଣ ତମ ଉପରେ କେବେ ରାଗିପାରିବି? ତା ଛଡ଼ା କିଏ କହିଲା ଯେ ମୁଁ ତୁମର ଚାଲିଯାଉଛି ବୋଲି? ମୁଁ ସେତେଦିନ ପର୍ଯ୍ୟନ୍ତ ତୁମ ପାଖରେ ଅଛି ଯେତେଦିନ ପର୍ଯ୍ୟନ୍ତ ମୋ ଗୀତ ତୁମ ପାଖରେ ଅଛି। ଜୀବ ସୁପାଇ ତୋ ପାଇଁ ବଢ଼ିବି।
रोजगार करू बहुत खुशी ने रहीबु तू माना डाहाणी कंचा डाहाणी अरे रक्तर छिटा मो मुहरे लागि सरची जेते बले जे मो सामने रे छिडा हबो ता रक्त भी पी जेबी चली जा ता नहले तू भी मरिबु सितो मो तते कथा दोची मु एट रहीबिनी मु चली जेबी तू खाली टिके सागर को डाकी दे मो पागला भाई टाकू मु टिके देखि देई चली जेबी सामुखा संगे पदे मात्र कथा हेबी सामुखा घर छाडी चली जाईछि कौन कहल बो सामुका घर छाड़ चल जाइए ना ना मोर कहीं विश्वास हो नहीं तू मिछ कह सामुका सेमती क्या झील नुह सी मो सगर को छाड़ी कड़ भी जापर कहीं गोटे सगर सगर हूँ सगर ना सगर कड़ जाइए बो मु ते कौन पचारा बो मो सगर कड़ जा बापा बो कह सागर घरे ना सागर कौन जाइए बापा बो एम कौन कह तुम्हें किसी कहू कहीं बापा तुम कौन पथर सागर को कई जन मारिदे सागर को मरी पारे से अपा को छाड़ी भी जाए प्रत्येक मनीष सौभाग्य बाप ही पुह कांधे मो शाणी से सौभाग्य तो मोर है मुमती गोटे हतभाग्य बाप मो पुहर शबटा को भी मुझे देखी पारि से मारे तो शबटा को भी नहीं गले लमा शांति मिली जाता अंत तम दाऊ मनीष रक्षा पाई जाता छी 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 तम भाई पाषाणी नारी ये दुनिया रे नथिबे नमस्कार मैडम तू तू के तमे एठी की काम आपण पाखरे मोर किछ काम नै कामटा मैडम को पाखरे सी मोर मालिकानी मोर पुणा हिसाब बाकी अच्छे पुणा हिसाब तीन लक्ष टा लक्ष टा आडभांस नहीं लक्ष टा नापी आस रंबा किए ये एम कौन कह किए ये धोबा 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 ये कौ प्रकार धोबा लक्ष्य नहीं पुणी दि लक्ष नब चली जा मो सामना ए नारंगर कथा जमी कम से हाथ पैसा धरे ए हाथ में मनीष मारे भलेर भलेर कह टाटा दे दिखाऊ जीवन देखी
ए नारंग टंका पाई मनीष मारे आ टंका न पाइले मनीष मारिबा कोई पछै बलर बलर कहू छी टंका दे दियो ता नले तम पो को मारि छी आज तम को मार कोन कहलो कोन कहलो तमे तमे मो भाई की मारि छ बहु ये एमित कोन कहू छन नहीं नहीं मा एठा मिछो कहू छी एठा को चिन्हे नै कि जाने नै तो मते विश्वास कर मा एठा मिछो कहू छी मिछो ए नारंगर काम बेईमान ହେଲେ କଥାଟା ଇମାନଦାର ତମେ ସେଦିନ ପାଣୁ ମିଶ୍ର ହାତରେ 3,00,000 ସୁପାରି ଦେଇନଥିଲ ସାଗର ବାବୁଙ୍କୁ ମାରିବା ପାଇଁ ତମେ ଏ ଫଟୋଟା ମୋତେ ଦେଇନଥିଲ ସାଗରକୁ ମର୍ଡର କରିଛ କିନ୍ତୁ ବୋଉ କାହିଁକି କଣ ପାଇଁ କଣ ପାଇଁ ତୁମ ସାଗରକୁ ମାରିଲୁ ମୋ ପାଗଳା ଭାଇଟା ତୋର କଣ ଅସୁବିଧା କରୁଥିଲା କହ ତୁ କାହିଁକି ମୋ ସାଗରକୁ ମାରିଲୁ ଆରେ ମା ହେ କେବେ ତମେ ପୁଅଟାକୁ ମାରିଦେଇ ପାରିଲ ସାଗର ଦେଇ ପାଗଳ କରିଛି ମୁଁ ତାକୁ ସୁପର ଦେଇ ମର୍ଡର କରିଛି ମୁଁ ପାଇଲେ ନାରଙ୍ଗ ଛଅ ଜଣଙ୍କୁ ମାର ମୋର ଭୁଲ ହେଇଯିବ ନାରଙ୍ଗ ନାଇଁ ମ୍ୟାଡମ ତୁ ପରା ମୋର ସବୁ ପାପର ସାକ୍ଷୀ ତୁ ମରିବୁ ନାରଙ୍ଗ ତୁ ମୋରି ହାତରେ ମରିବୁ ନାଇଁ ମ୍ୟାଡମ ମୋତେ ବିଶ୍ୱାସ କର ମୁଁ କଥା କାହାକୁ କହିବିନି ଛାଡ଼ ଥିଲେ ତ କହିବୁ ମାଂସଲୋଭୀ ପଶୁ ଗୁଡାକ ବିଶ୍ୱାସ କରାଯାଇପାରେ ହେଲେ ଟଙ୍କାଲୋଭୀ ମଣିଷ ମାନଙ୍କ ନୁହେଁ ତୁ ରହିଲେ ମୁଁ ଶାନ୍ତିରେ ବିଶ୍ୱାସ ମାରିପାରିବିନି ନାରଙ୍ଗ ମୋର ନାରଙ୍ଗ ମାରିଦେଲି ଆଜି ସମସ୍ତଙ୍କୁ ମାରିଦେଲି ଦେଖ ଏ ନେତ୍ର ଯାହା ଏ ଚଉ ଦିଗର ସେ ସବୁର ଅଟେ ବୁଦ୍ଧିଶ୍ୱର ହେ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 
କେତେଜଣକୁ ମାରିବ ଆଉ କେତେଜଣକୁ ମାରିଲେ ତୋ ମନ ଶାନ୍ତି ହବ ଆଉ କେତେ ରକ୍ତ ପିଇଲେ ତୋ ଶୋଷ ମିଟିବ ତୁ ମତେ କଣ ମାରିବୁ ସାରିଥିବା ଲୋକଟାକୁ ତୁ କଣ ମାରିବୁ କଣ ମାରିବୁ ଦେବୁ ତୋ ପୁଅ ବଞ୍ଚିଛି ତୋରି ସାମ୍ନାରେ ଠିଆ ହେଇଛି ତୁ ତୁ ବଞ୍ଚିଛୁ ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ ତୁ ମତେ କଣ ମାରିବୁ ତୁ ମରିବୁ ତୁ ମରି ହାତରେ ମରିବୁ ତୋ ସାମ୍ନାରେ ତିନି ତିନିଟା ଶବ ପଡିଛି ତତେ ବି ମାରି ତାଙ୍କରି ଭିତରେ ଶବ କରି ଗଡେଇ ଦେବି ସେ ବନ୍ଧୁକରେ ତିନିଟା ଗୁଳି ଥିଲା ତୁ ତିନି ଜଣଙ୍କୁ ମାରି ସାରିଛୁ ଚାରି ନମ୍ବର ଗୁଳି ଆସିବ କୋଉଠୁ ଚତୁର୍ଥ ଲୋକକୁ ମାରିବୁ କେମିତି ମୋର ଭୁଲ ହେଇଯାଇ ସାଗର ତୁ ମତେ କ୍ଷମା କରିଦେ ମୁଁ ତୋ ହାତ ଧରୁଛି ବାପା ତୋ ଗୋଡ଼ ତଳେ ପଡୁଛି ଆରେ ମୁଁ ଯଦି ତତେ ଜନ୍ମ ଦେଇଥାନ୍ତି ତାହେଲେ ତୁ କଣ ତୋ ମାଆକୁ କ୍ଷମା କରିନଥାନ୍ତୁ ମୋ ବାପାଟା ପରା ମୋ ଧନଟା ପରା ମୋର ଭୁଲ ହେଇଯାଇଛି ତୁ ମତେ କ୍ଷମା କରିଦେ ବାପା ତୁ ମତେ କ୍ଷମା କରିଦେ ଇଏ ସବୁ ମୋରି ପ୍ଲାନ ଥିଲା କେବଳ ତମ ପାଖରୁ ସତ କଥା ଜାଣିବା ପାଇଁ ମୁଁ ସେ ବନ୍ଧୁକରେ ଫଲ୍ସ ଗୁଳି ଭର୍ତ୍ତି କରିଥିଲି ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍ ସେ ଯେତେ ବାଟ ଗଲେ ବି ଏ ନାରଙ୍ଗ ହାତରୁ ଖସି ଯାଇପାରିବନି ମୁଁ ତାକୁ ଉଚିତ ସାହାଯ୍ୟ ଦେବି ମୁଁ ଏଥର ଆସୁଛି ସାର୍ ନମସ୍କାର ବାପା ଗୀତରେ
ସେ ମୋ ପରେ ଭଲ ମୁଁ ପାଉଛି ତତେ ଭଲ ପାଇବି କିଛି ମୋ ପାଇଁ ତ ପାଇପାରିବି ଯୋଟି ତୁନା ସେଠି ତମେ ସମଗା ଅପା ହଁ ସମଗା ଅପା କବେ ଆସୁଛ ଅପା ଅପା ଇଏ ଗୀତ ଏବେ କିଏ ଗାଉଥିଲା କୁହ ଅପା ଇଏ ଗୀତ ଏବେ କିଏ ଗାଉଥିଲା ତମେ ଦେଖ ଦେଖ ସିଏ ଏଇଠି କୋଉଠି ଥିବ ଦେଖ ଆଉ କୁହ କୁହ ଇଏ ଗୀତ କିଏ ଗାଉଥିଲା ଅପା ଅପା ତମେ କିଛି କହୁନ କାଇଁ କିଏ ତମେ ଆଉ ମୋ ମୁଣ୍ଡରେ କଣ ସବୁ ଦେଇଦେଲ ଆରେ ମୁଁ ପୁରା ପଚାରୁଛି କିଏ ତମେ ମୁଁ ମାନେ କିଏ ଚିହ୍ନିଲୁ କିଏ ସେ ଅପା ମୁଁ କେମିତି ଚିହ୍ନିବି ଯେ ମୋ ପାଇଁ ପୁରା ସାରା ଦୁନିଆଟା ସବୁଦିନ ପାଇଁ ଅନ୍ଧାରି ହେଇଯାଇଛି ମୁଁ କେମିତି ଚିହ୍ନିବି କେମିତି ଜାଣିବି ଯେ ଅପାକୁ ମନେ ରଖିଛୁ ଅପାକୁ ଚିହ୍ନିଦେଲୁ ହେଲେ ଚିହ୍ନିବା ଲୋକଟାକୁ ଚିହ୍ନି ପାରୁନୁ ପାରେ ଅପା ତମେ ବି ସେମିତି କହୁଛ କୁହ ଅପା ଇଏ କିଏ ଆଉ ମୋ ମୁଣ୍ଡରେ କଣ ସବୁ ଦେଇଦେଲେ ଅପା କୁହ ତମ ଛଡା ଏ ଘରେ ଆଉ କିଏ ଅଛି ଅପା ତମେ କିଛି କହୁନ କାହିଁକି ଯେ ଅପା ଏ ଅପା କିଏ ତମେ ଆଉ ମୋ ଘରୁ କଣ ପାଇଁ ଆସୁଛ ଓ ଏବେ ବୁଝିଲି ତମେ ତାହେଲେ ମୋ ମୁଣ୍ଡରେ କଣ ସବୁ ଦେଇଦେଲ ନା କୁହ କିଏ ତମେ ଆଉ ମୋ ମୁଣ୍ଡରେ କଣ ସବୁ ଦେଇଦେଲ ତମ ମଥାରେ ମୁଁ ସିନ୍ଦୁର ଦେଇଛି କଣ କହିଲ କଣ କଲ ତମେ ମୋ ମୁଣ୍ଡରେ ତମେ ସେ ଅପା ତମରା ଏଇଠି କୋଉଠି ଅଛ ଅଦସ୍ୟ ବାବୁ ଏତେ ବଡ ଭୁଲ କରିଦେଲେ ତମେ କିଛି କହିଲନି ନାଇଁ ସବୁକା ମୁଁ କିଛି ଭୁଲ କରିନି ବିରାଟ ବଡ ଭୁଲ ଟିକେ କରିଦେଲେ ବାବୁ ବିରାଟ ବଡ ଭୁଲ ଟିକେ କରିଦେଲେ ଇଏ ବିଧବା ମୁଣ୍ଡରେ ସିନ୍ଦୁର ଦେଲେନି ଯେ ମୋତେ ନଳକ ଭିତରେ ଉଠାଇ ଦେଲେ ମୋ ସ୍ୱାମୀକା ଆତ୍ମାକୁ କଷ୍ଟ ଦେଲେ ଏ ଅପା ଅପା ପୋଛିଦିଅ ପୋଛିଦିଅ ଅପା ମୋ ମୁଣ୍ଡରେ ଏ ସିନ୍ଦୁରକୁ ପୋଛିଦିଅ ନହେଲେ ନଳକ ଭିତରେ ପୋଛିବ ମୁଁ ସତ କହୁଛି ମୋ ସିନ୍ଦୁରକୁ ମୁଁ ପୋଛିଦେବି ଛାଡ଼ିଦିଅ ଗୋଟେ ବିଧବା ମୁଣ୍ଡରୁ ସିନ୍ଦୁରକୁ ସ୍ୱାଗ ବୋଲି କୁହାଯାଏ ନା ମୋର ସେଇଟା ବଳକ ବୋଲି କୁହାଯାଏ ଛାଡ଼ିଦିଅ ମୋତେ ନାଇଁ ସବୁ କାହା ସେ କିଛି ଭୁଲ କରିନି ତମେ ବି ସେମିତି କହୁଛି ତୋ ସାଗର ତୋ ସ୍ୱାମୀ ସାଗର ମୋ ଭାଇ ସାଗର କଣ କହିଲ ଅପା ଏ ଅପା ମୁଁ ଅନ୍ଧୁଣିଟା ବୋଲି ତମେ ମୋ ସାଙ୍ଗରେ ଥଟା ଖେଳୁନ ତ କୁହ ଅପା କୁହ ଆଇ ଲଭ ତୋ ସ୍ୱାମୀ ତୋ ପାଖକୁ ଫେରି ଆସିଲା ତୋ ସୁଖ ଲେଉଠି ଆସିଲା ଯା ସାଗର ସାଙ୍ଗରେ ଘରକୁ ଯା ମୋର ଆଉ ବି କିଛି ଚିନ୍ତା ନାହିଁ ମୁଁ ଏବେ ଶାନ୍ତିରେ ମରିପାରିବି କଣ କହିଲ ଅପା ଆମେ ଘରକୁ ଚାଲିଯିବୁ ଆଉ ତମେ ଶାନ୍ତିରେ ମରିପାରିବ ଅପା ତମେ ଏମିତି ସବୁ କଣ କହିଅଛ କଣ ହେଇଛି କଣ ହେଇଛି ନାଇଁ ନାଇଁ ସେ କିଛି ନୁହଁ ତମେ ଦୁଇ ଜଣ ଯାଅ ଘରକୁ ଫେରିଯାଅ ଆଜିଠାରୁ ମୋ ବାଟ ଅଲଗା
ମୁଁ ଗୋଟେ ଅଲଗା ବାଟର ବାଟୋଇ। ଅପା ସତକୁ କ'ଣ ହେଇଛି? ତମେ ଏମିତି ସବୁ କ'ଣ କହିଯାଉଛ? ତମ ଶାଶୁଘରେ କ'ଣ କିଛି ଅସୁବିଧା ହେଇଛି? ସେମାନେ କ'ଣ ତୁମକୁ ହଇରାଣ କରୁଛନ୍ତି? କୁହ ଅପା କୁହ। କହ ଅପା ତୋର କ'ଣ ଦରକାର? ମୁଁ ସବୁ ତୋର ପ୍ରସ୍ତୁତ ଅଛି, କହ କ'ଣ ଦରକାର ତୋର? ଶାଗ, ମୋ ସ୍ୱାମୀର ଏମିତି ଗୋଟେ ଇଚ୍ଛା ଯେ ତୁ ଯେତେ ଚେଷ୍ଟା କଲେ ବି ସେ ଇଚ୍ଛାକୁ କେବେ ବି ପୂରଣ କରିପାରିବୁ ନାହିଁ। ଅପା ତମେ ସେମିତି ସବୁ କାହିଁ ଭାବୁଛ? ସେମାନେ ଯେତେ ଟଙ୍କା ଚାହିଁବେ ଆମେ ତମକୁ ସେତେ ଟଙ୍କା ଦେଇଦେବା। କୁହ ଅପା ସେମାନେ କ'ଣ ଚାହୁଁଛ? କହ ଅପା ତୋର କ'ଣ ଦରକାର? ମୁଁ ମୋ ଜୀବନଟାକୁ ଦେଇ ଦେବା ପାଇଁ ପ୍ରସ୍ତୁତ ଅଛି, କହ କ'ଣ ଦରକାର ତୋର? କହିବି ନା, ତମେ ଘରକୁ ଫେରି ଯାଅ। ମୋତେ କହିବାକୁ ହବ ଅପା? ଏ ଦୁନିଆରେ ଯେତେ ମୂଲ୍ୟବାନ ଜିନିଷ ହେଇଥାଉ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି, କହ କ'ଣ ଦରକାର ତୋର? ଅପା ଅପା ତୋତେ ତ ସାଗରର ନିୟମ, ସ୍ୱାମୀର ଇଚ୍ଛା ପାଖରେ ମୋ ଭାଇର ରାଣ ମୋ ପାଇଁ କିଛି ବି ନୁହଁ। ପାରିବିନି ବୋ, ମୋ ଖୁସି ପାଇଁ ମୁଁ ତୋ ଖୁସିକି ବଳିଦାନ ଦେଇପାରିବିନି। ମୋ ସିନ୍ଦୁର ପାଇଁ ମୁଁ ଶାମୁକା ସିନ୍ଦୁରରେ କଳଙ୍କ ଲଗେଇ ପାରିବିନି। ଅପା, ଏ ଅପା କ'ଣ କହିଲ ତମେ? ତମ ଖୁସି ପାଇଁ ମୋ ସିନ୍ଦୁରରେ କଳଙ୍କ ଲାଗିବ? ସାଗର, ଅପା ଶାଶୁଘର ଲୋକମାନେ କ'ଣ ଚାହୁଁଛନ୍ତି? ଅପାଙ୍କ କଥାରୁ ମୁଁ କିଛି କିଛି ବୁଝିପାରୁଛି। କିନ୍ତୁ ସାଗର, ତମେ ଜମା ବ୍ୟସ୍ତ ହୁଅ ନା, ତମେ ଯାଅ ଅପାଙ୍କୁ ଫେରି ଆଣିବ। ମୁଁ ତୁମକୁ କଥା ଦେଉଛି, ମୋ ଉପରେ ଭରସା ରଖ, ଶୀତଳ ଅପାଙ୍କ ହସଖୁସି ମୁଁ ନିଶ୍ଚୟ ଫେରି ଆଣିବି। ତମେ ଗଲ ଅପାଙ୍କୁ ଫେରି ଆଣିବ, ଯା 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 ଯା, ଠିକ ଅଛି, ହଁ ଯା ଯା, ହଁ ଶୀଘ୍ର ଯା, ଯା ଯା। ତା ମାନେ ସ୍ମୃତି ଠିକ ଅଛି, ଅପାଙ୍କ କହିବା ହିସାବରେ ଆଉ ମୋ ଅନୁମାନ ଯଦି ଠିକ, ତାହେଲେ ଶୀତଲ ଅପାଙ୍କ ହସ ଖୁସି ମୁଁ ନିଶ୍ଚୟ ଫେରେଇ ଆଣିବି। ଅପେକ୍ଷା କର ସ୍ମୃତି, ଇଏ ଶାମୁକା ଆସୁଛି ତା ନଣଙ୍କ ସୁଖରୁ ସଂସାର ଫେରେଇ ଆଣିବା ପାଇଁ। ଏ ଶାମୁକା ତା ନିଜ ସିନ୍ଦୁରରେ ନିଜେ କଳଙ୍କ ବଳିବା ପାଇଁ ତମ ପାଖରେ ଯାଇ ପହଞ୍ଚୁଛି। ଅପେକ୍ଷା କର ସ୍ମୃତି, ଅପେକ୍ଷା କର। ସମସ୍ତେ ଗୋଟାଏ ଗୋଟାଏ ବେଇମା, ଶାମୁକା ବେଇମାନ ମତେ ଠକି ଦେଇ ଚାଲିଗଲା। ଶୀତଲ ବେଇମାନ ମୋ ସହିତ ଲୁଚକାଳି ଖେଳ ଖେଳିଲା। ମୋ ଡାଡ ବି ବେଇମାନ ମୋ ଡାଡ ଶୀତଳକୁ ଘରୁ ବାହାର କରିଦେଲେ। ଏ ସ୍ମୃତି ପଟ୍ଟନାୟକର ଇଚ୍ଛାଟା ସେଇ ଇଚ୍ଛାରେ ରହିଗଲା। ଶାମୁକାକୁ ପାଇବାର ସ୍ୱପ୍ନଟା ତାର ସେଇ ସ୍ୱପ୍ନରେ ରହିଗଲା। ସ୍ୱପ୍ନରେ ଆସିଲାନି ମୋ ଶାମୁକା, ମୋ ପାଖକୁ ଆସିଲାନି ମୋ ଶାମୁକା। ମୁଁ ଆସି ଯାଇଛି ସ୍ମୃତି, ତମେ ଆସିଛ, ଆସିଛ ତମେ? ହଁ ସ୍ମୃତି, ତମକୁ 10 ବର୍ଷ ଧରି ପ୍ରେମ କରୁଥିବା ପ୍ରେମିକା ଶାମୁକା ଆଜି ତମ ପାଖକୁ ଚାଲି ଆସିଛି। ଅଥଚ ତମେ ଏତେ ନିରବ କାହିଁକି? ମତେ ତମ ଘର ଭିତରକୁ ପାଛୋଟି ନବନି, ସ୍ୱାଗତ କରିବନି ତମେ ମୋର?
କରିବନି ସାଗ। ଆସ ସମୁକା ଆସ। ତମେ ଆସିଛ, ବହୁତ ଭଲ କରିଛ, ବହୁତ ଭଲ କରିଛ ଆସିଛ। ହେଲେ ମୁଁ କାହିଁକି ଆସିଛି ଜାଣିଛ ସ୍ମୃତି? କାହିଁକି ଆସିଛ ସମୁକା, କାହିଁକି? ଆମର ସେ ପୁରୁଣା ଦିନର କଥା ସବୁ ମନେ ପକେଇବାକୁ। ପୁରୁଣା ଦିନର କଥା, କଲେଜ ଦିନର କଥା ନା? ଖାତାରୁ କାଗଜ ଚିରି ଆଇ ଲଭ୍ ୟୁ ଲେଖି ମୋଡ଼ି ମାରି ଫିଙ୍ଗିବା, ଗୁପଚୁପ ଖାଇବା, ଗୁପଚୁପର ଖଟା ପାଣି ଗୁଡ଼ାକ ଖୁବ ମିଠା ଲାଗୁଥିଲା ନା ସାମୁକା, ମିଠା ଲାଗୁଥିଲା ନା? ସେଇ ମିଠା ମିଠା ଅତୀତକୁ ମୁଁ ଆଜି ମନେ ପକେଇବା ପାଇଁ ଚାଲି ଆସିଛି ସ୍ମୃତି। ସଞ୍ଜବେଳେ ପାର୍କରେ ସେ ବଉଳ ଗଛ ଉଆଡ଼ରେ ବସିବା, ରବିବାର ସିନେମା ଯିବା, ଅଧିକା ପଇସା ଦେଇ କଣ ସିଟ୍ରେ ଟିକେଟ୍ କାଟିବା, ଦଶ ବର୍ଷର ପ୍ରେମ, ଲକ୍ଷେ ବୈଶାଖର ଶୋଷ ମେଣ୍ଟେଇବା ପାଇଁ ତମ ପ୍ରେମିକା ସାମୁକା ଆଜି ତମ ପାଖକୁ ଚାଲି ଆସିଛି। ଅତ ତମେ ଏମିତି ଚୁପଚାପ କାହିଁକି? ଆସ, ମୋତେ ତମ ଛାତି ଉପରକୁ ଭିଡ଼ି ନିଅ, ଆମ ପ୍ରେମକୁ ଅମର କରିଦିଅ, ଆମର ଏତେ ଦିନର ସ୍ୱପ୍ନକୁ ଆଜି ସତ ହେବାକୁ ଦିଅ, ଉପଭୋଗ କର ମୋତେ। ଆରେ ଆସ ସ୍ମୃତି। ହେ ସ୍ମୃତି, ଆରେ ତମେ କିଛି କହୁନ କାହିଁକି ଯେ? ଏଇ ତମେ କ'ଣ କିଛି ଜାଣିପାରୁନ? ଆରେ ମୁଁ ପୁରା କିଛି ଦେଖିପାରୁନି ଅନ୍ଧୁଣିଟା। ଆଘାତ ଲାଗିଲା ନା? ଲାଗିଲା। ଆଘାତ ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ଏଇ ଛାତିରେ ଲାଗିଲା। ସେ ଆଘାତକୁ ଆରାମ ଦିଅ ସ୍ମୃତି, ସେ ଆଘାତକୁ ଆରାମ ଦିଅ, ଆମର ଏତେ ଦିନର ସ୍ୱପ୍ନକୁ ଆଜି ସତ ହେବାକୁ ଦିଅ, ଆମ ପ୍ରେମକୁ ଅମର କରିଦିଅ। ଆସ, ମୋତେ ତମ ଛାତି ଉପରକୁ ଭିଡ଼ି ନିଅ, ଉପଭୋଗ କର ମୋତେ। ଆରେ ଆସ ସ୍ମୃତି, ଆସ। ଯୋଉ ଗୀତରେ ତୋ ନାଁ ନାହିଁ, ସେ ଗୀତ କେବେ ମୁଁ ଗାଇବି ନାହିଁ, ଯୋଉ ବହିରେ ତୋ ଗପ ନାହିଁ, ସେ ବହି କେବେ ମୁଁ ପଢ଼ିବି ନାହିଁ। ଭଲ ମୁଁ ପାଉଛି ତତେ ଭଲ ପାଇବି, ଜିଇଁଛି ତ ତୋ ପାଇଁ, ତୋ ପାଇଁ ମରିବି। ଯୋଉଠି ତୁ ନାହୁଁ ସେଠି ମୁଁ ନାହିଁ, ତୁ ମୋରି ପାଇଁ ମୋ ପାଇଁ, ମୋରି ପାଇଁ ମୋ ପାଇଁ, ମୋରି ପାଇଁ ମୋ ପାଇଁ।
ପାଇଁ ମୋ ପାଇଁ ତମେ ଏଠି ବାପା ଏଠି ତମେ କାହିଁକି ଆସ ଯାଅ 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 ପଳେଇ ଯାଅ ବାପା ତମେ ଏଠି ପଳେଇ ଯାଅ ଆମକୁ ପ୍ରେମକୁ ସୁଯୋଗ ଦିଅ ମୋ ପ୍ରେମକୁ ସୁଯୋଗ ଦିଅ ମୋତେ ଉପଭୋଗ କରିବାକୁ ଦିଅ ଯାଅ ପଳେଇ ଯାଅ ପଳେଇ ଯାଅ ସବୁକା ସାଗର ସାଗର ତମେ ବି ଆସିଛ କ'ଣ ପାଇଁ ସବୁ ଏଠି ଚାଲି ଆସିଛ କାହିଁକି ଏଠି ଚାଲି ଆସିଛ ଯାଅ ଚାଲି ଯାଅ ଏଠୁ ଆମ ପ୍ରେମକୁ ଅମର ହେବାକୁ ଦିଅ ମୋ ପ୍ରେମିକ ସ୍ମୃତିର ଛାତି ତଳେ ଜଳୁଥିବା ନିଆଁକୁ ତୁମେମାନେ ଆଜି ଶୀତଳ ହେବାକୁ ଦିଅ ଚାଲି ଯାଅ ଏଠୁ ଯାଅ ଚାଲି ଯାଅ ଏଠୁ କ'ଣ ସ୍ମୃତି ହେଇଗଲା ମନ ଶାନ୍ତି ଯୋଉ ସାମୁକା ଆଉ ଗୋଟାଏ ରାତି ଉପଭୋଗ କରିବାକୁ ଚାହୁଁଥିଲ ଆଜି ସେ ଇଚ୍ଛାଟା ତମର ପୂରଣ ହେଇଗଲା ତମେ ଏତେ ତଳୁ ଖୁସି ଗଲ ଗୋଟେ ବାପି ପାଖରେ ନିଜ ଚରିତ୍ରକୁ ନିଲାମ କରିଦେଲ ଏଇଟା ତ ନାରୀ ପଡ଼ିଆ ଏଇଗୁଡ଼ାକ ତ ସ୍ତ୍ରୀ ପଡ଼ିଆ ଆରେ ଯୋଉ ସ୍ମୃତି ପାଇଁ ତୁମର ଗୋଟାଏ ଭାଇକି ଅନ୍ଧ କରିଦେଇଥିଲ ଆଜି ତାରି ପାଇଁ ଆଉ ଗୋଟେ ଭାଇକି ଜୀବନରୁ ମାରିଦେଲ ତମେ ତମେ ସବୁ କଥା ଜାଣିସାରିଛ ମୁଁ ସବୁ ଜାଣିସାରିଛି ବାପା ମତେ ସବୁ କହିଛି ଏଥିରୁ ବଞ୍ଚେଇବା ପାଇଁ ଏ ସ୍ମୃତିକୁ ବାହାବା ପାଇଁ ହୋଟେଲରେ ରହିବା ପାଇଁ ମୋ ଭାଇର ମିଛ ସ୍ତ୍ରୀ ହେଇ ହୋଟେଲ ରେଜିଷ୍ଟରରେ ଦସ୍ତଖତ କରିଥିଲ ପାଗଳ ଭରି ଖୋଜି ବୋଲି ବୋଲି ହୋଟେଲ ବାଲକୁଲି ତଳୁ ଖୋଜି ପଡି ଅନ୍ଧ ହୋଇଯାଇଥିଲା ଅଭିନୟ କରିବା ଦରକାର ନାହିଁ ଉପଭୋଗ କରିବେ କଣ ତୁ ଗୋଟେ ନଷ୍ଟ ଚରିତ୍ରା ହେଇସାରି ତମେ ତ ଭାବୁଛ ସେମିତି କିଛି ବି ହେଇନି କିଛି ହେଇନି ସେମିତି ଆଚ୍ଛା ମୁଁ କଣ ତମକୁ ଚିହ୍ନିନି ସ୍ମୃତି ପଟ୍ଟନାୟକ ରୁମ୍ରେ ମଦ ବୋତଲ ଥୁଆ ହେଇଛି ବୋତଲରୁ ମଦ ସରିଯାଇଛି ତମ ଦେହରେ ନିଶା ତମ ମନରେ ନିଶା ଆଉ ପାଖରେ ଦଶ ବର୍ଷର ପ୍ରେମିକା ଏସବୁ ଦେଖି ମୁଁ କଣ କିଛି ବୁଝିପାରୁନି ତମେ ମୋତେ ବୁଝେଇବ ନଷ୍ଟ ଚରିତ୍ର ସ୍ମୃତି ପଟ୍ଟନାୟକ ଅପମାନ ଦେଇଛି ଅପମାନ ଦେଇଛି କିନ୍ତୁ ସବୁପରେ ବି ମୁଁ ତମକୁ ବେଦୀରେ ବସି ବାହା ହେଇଛି ତମକୁ ସେଇ ବାହାବେଦୀ ଆଉ ତମ ସିନ୍ଦୁର ମତେ ଏତିକି କୁହ ତମେ ଯାହା କହୁଛ କଥା ସତ ନାମିଚ ଏ ସିନ୍ଦୁର କୁହ ମତେ ଆରେ ଏ କଥା ସତ ନାମିଚ କୁହ ସାମୁକା ଏ ସାମୁକା ତମେ ନିରବ ରହୁନି ମତେ କୁହ ସବୁ କଥା ସତ ନାମିଚ ସମୀର ତମ ସ୍ୱାମୀ ନୁହଁ ତମେ ତମେ ତାକୁ ବାହା ହେଇନଥିଲ କୁହ ସାମୁକା ଏସବୁ ସତ ନାମିଚ ଏ ଶୀତଳ ମୁଁ ତମକୁ ହାତ ଧରୁଛି ହାତ ଧରୁଛି ମତେ ଖାଲି ଏତିକି କୁହ ତମେ ଯାହା କହୁଛ କଥା ସତ ନାମିଛ ଆରେ କୁହ ମତେ ସତ ନାମିଛ କଣ ବାଧିଲା ନା ଜୋରେ ଆଘାତ ଲାଗିଲା ନା ଲାଗିଲା ଆଘାତ ଲାଗିଲା ଏବେ ଲାଗିଲା ଏଇଠି ଲାଗିଲା ଏଇ ଛାତିରେ ମୁଁ ଜାଣେ ତ
ତମ ପରି ଅମଣିଷକୁ କେବେ ବି ଆଘାତ ଲାଗିବନି। ଆଖି ଥାଇ ସେ କାନ୍ଦିଥିଲା, ଏବେ ଆଖି ନଥାଇ ବି ସେ କାନ୍ଦିବ ନାଇଁ। ସେ ତ ମୋ ଶାମୁକା ଆଉ କାନ୍ଦିବନି, କାନ୍ଦିବନି ମୋ ଶାମୁକା। ଆମ ଦୁଇ ଜଣଙ୍କ ସମ୍ପର୍କକୁ ତମେ ଆଉ କେହି ପାପର ସମ୍ପର୍କ ବୋଲି କହିପାରିବନି, କେହି କହିପାରିବନି। ମୋ ଶାମୁକା ଗଙ୍ଗା ଜଳ ଭଳି ପବିତ୍ର ଥିଲା, ଆଉ ଏବେ ବି ଅଛି। ସବୁ ଦେଖି ସାରିଲା ପରେ, ସବୁ ଶୁଣି ସାରିଲା ପରେ ତା ଚରିତ୍ର ସାର୍ଟିଫିକେଟ ଆଉ ଦବା ଦରକାର ନାହିଁ। ମଣିଷ ମିଛ କହେ, ଧର୍ମରାଜ ଯୁଧିଷ୍ଠିର ମିଛ କହିଥିଲେ, ଏ ସ୍ମୃତି ମିଛ କହିପାରେ, ହେଲେ ଜଣେ କେବେ ମିଛ କହିବନି। ସେ କହିବ ମୋ ଶାମୁକା ନିଷ୍କଳଙ୍କ, ତା ନାରୀତ୍ୱ ନିଷ୍କଳଙ୍କ, ତା ସିନ୍ଦୁର ନିଷ୍କଳଙ୍କ। লাগিব আঘাত, এবে লাগি, এইটি লাগিব, এই ছাতিরে লাগিব। ପଚାର ଶୀତଳ, ଏଇ ରକ୍ତକୁ ପଚାର, ଏଇ ରକ୍ତ କହିବ ମୋ ଶାମୁକା ନିଷ୍କଳଙ୍କ। ଏ ଶୀତଳ, ତମ ଗୋଟେ କଥା କହି ମୋ କଥା ରଖିବ, ମୁଁ ମରିଗଲା ପରେ ମୋର ଆଖି ଦୁଇଟା ତମେ ମୋ ଶାମୁକାକୁ ଦେଇଦେବ। প্রেম আমাকে কহবে নি, তোম মথার সিন্দুর গোটে কলঙ্ক টিকা বলি। শীতল, এ শীতল, মতো ক্ষমা করদব, ক্ষমা করদব মতো শীতল। তোম মথার সিন্দুর কলঙ্ক হওয়া পূর্ব তাকে পচি ঠাকুর